जितेन नरी अरे नाच भी तो एमती केत समय धरी चली थी खेत मानक खावा पीवा कथा टे बुझ ଏମାନେ କେହି ଶୁଣିବା ପରିସ୍ଥିତିରେ ନାହାନ୍ତି ମୋତେ ନିଜେ ଯାଇ ଗେଷ୍ଟ ମାନଙ୍କ କଥା ବୁଝିବାକୁ ପଡିବ ଆଉ ମୋ କଥା ପୂର୍ଣ୍ଣିମା ତମେ ହଠାତ୍ ଏଠି ମୋତେ ଦେଖି ଆକାଶରୁ ଖସି ପଡ଼ିଲ ନାଇଁ ମାନେ ଯାଇଥିବ କାରଣ ଏ ବିରାଟ ସହର ଭିତରେ ମୁଁ ଯେ ତମକୁ ଖୋଜି ଖୋଜି ପାଇଯିବି ଏ ବିଶ୍ୱାସଟା ତମେ କେବେ କରିପାରିବ ହେଲେ ମୁଁ ପଚାରୁଛି ତମେ କ'ଣ ପାଇଁ ଏଠିକି ଆସିଛ ମୁଁ ଏଠିକି କ'ଣ ପାଇଁ ଆସିଛି ସେ କଥାଟା କ'ଣ ତମେ ମୋତେ ମୁହଁ ଖୋଲି କହିବାକୁ ପଡିବ ଦେଖ ପୂର୍ଣ୍ଣିମା ଆଜି ମୋ ପୁଅ ସୁମନ୍ତର ଜନ୍ମଦିନ ସୁମନ୍ତକୁ ତମେ ପୁଅ ବୋଲି କହିପାରୁଛ ହେଲେ କର୍ଣ୍ଣ ସେ କ'ଣ ତମ ପୁଅ ନୁହଁ ମାନେ ସେ କ'ଣ କୋଉଠୁ ଭାସି ଆସିଛି ତାର କ'ଣ ଜନ୍ମଦିନ ପାଳନ କରିବାର ଅଧିକାର ନାହିଁ ପୂର୍ଣ୍ଣିମା ଏ ତମେ ତାର ବାପା ନା କେମିତି ଭୁଲି ରହିପାରୁଛ ତାକୁ ଦେଖିବ ଚାଲ କର୍ଣ୍ଣଟା ନା ଠିକ ତମରି ପରି ହେଇଛି ତମରି ଆଖି ତମରି ନାକ ତମରି ମୁହଁ ସବୁକିଛି ତମରି ନେଇ ଆସିଛି ଥରେ ତାକୁ କୋଳକୁ ନେଲେ ନା କେବେ ବି ତାକୁ ଛାଡି ପାରିବନି ମାନୁଛି ପୂର୍ଣ୍ଣିମା କିନ୍ତୁ କର୍ଣ୍ଣକୁ ମୁଁ ନିଜର ସନ୍ତାନ ବୋଲି କେବେ ବି ସ୍ୱୀକାର କରିପାରିବିନି କେବେ ବି ମୁଁ ତାକୁ ପିତୃତ୍ୱର ଅଧିକାର ଦେଇପାରିବିନି କାହିଁକି ଦେଇପାରିବନି ସେ ପରା ତମରି ସୃଷ୍ଟି ମୋରି ସୃଷ୍ଟି କିନ୍ତୁ ପରିସ୍ଥିତି ପରିବେଶ ମୋତେ ଆଜି କର୍ଣ୍ଣକୁ ଅସ୍ୱୀକାର କରିବାକୁ ବାଧ୍ୟ କରୁଛି ମୁଁ ବର୍ତ୍ତମାନ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ମୋର ମାନ ଅଛି ସମ୍ମାନ ଅଛି ଆଭିଜାତ୍ୟ ଅଛି ତା ଛଡ଼ା ମୁଁ ବାହା ହେଇସାରିଛି ମୋ ଘର ସଂସାର ମଧ୍ୟ କରିସାରିଛି ଏଇ ଘର ସଂସାର କରିବା ପୂର୍ବରୁ ଥରୁଟିଏ ମାତ୍ର ହତଭାଗିନୀ ପୂର୍ଣ୍ଣିମା କଥା ତମେ ଚିନ୍ତା କଲ ହେଲେ ପୂର୍ଣ୍ଣିମା ସତ କହିଲେ ସୂର୍ଯ୍ୟକାନ୍ତ ସତ କୁହ ତମେ କ'ଣ ମୋତେ ବିବାହ କରିନ ପୂର୍ଣ୍ଣିମା ମୋତେ ସିନ୍ଦୁର ଦେଇନ ପୂର୍ଣ୍ଣିମା ବେକରେ ମଙ୍ଗଳସୂତ୍ର ତ ପିନ୍ଧ ମୁଁ ସବୁ କରିଛି ପୂର୍ଣ୍ଣିମା ସବୁ କରିଛି ହେଲେ ସେ ସବୁ ଆଜି ଗୋଟେ ଇତିହାସ ପାଲଟି ଯାଇଛି ଅତୀତଟା ଅତୀତ ହେଇଯାଇଛି ସେ ସବୁକୁ ତମକୁ ଭୁଲିଯିବାକୁ ପଡିବ ପୂର୍ଣ୍ଣିମା ସବୁକିଛି ସବୁକିଛି ଭୁଲିଯିବି କୋଉଟାକୁ ଭୁଲିଯିବି ପୂର୍ଣ୍ଣିମା ଆଉ କ'ଣଟା ଭୁଲିଯିବି ଅତୀତର ସ୍ମୃତିକି କେହି କ'ଣ କେବେ ଭୁଲିପାରେ ନାଇଁ ମାନେ ତମେ ତମ ଛାତିରେ ହାତ ରଖି କହିଲ ସୂର୍ଯ୍ୟକାନ୍ତ ଆମ ଦୁହିଁଙ୍କର ପ୍ରେମ ପ୍ରଣୟକୁ ତମେ କ'ଣ ଭୁଲି ପାରିଛ ପୂର୍ଣ୍ଣିମା କାଲି ପରି ମନେ ପଡୁଛି ସେଦିନ ପତ୍ରପୁର ପାଖ ବ୍ରାହ୍ମଣୀ ନଦୀରେ ତମେ ପୋଲ ତିଆରି କରିବାକୁ ଠିକା ନେଇଛ ମୋ ବାପା ତମରି ପାଖରେ କାମ କରୁଥାନ୍ତି ଆଉ ମୁଁ ପ୍ରତିଦିନ ମୋ ବାପା ପାଇଁ ଖାଇବା ନେଇଯାଉଥାଏ ଦିନ ହଠାତ୍ ତମେ ମୋ ରୂପରେ ମୁଗ୍ଧ ହୋଇ ମୋତେ ଭଲ ପାଇ ବସିଲ ବିବାହ କରିବାକୁ ପ୍ରତିଶ୍ରୁତି ଦେଲ ଆଉ ମୁଁ ଦିନ ନଦୀରେ ଗାଧୋଉଥିବା ବେଳେ ତମେ ଯାଇ ସେଠି ଛପି ଛପି ପହଞ୍ଚିଲ ମିଠା ମିଠା କଥାରେ ମୋତେ ଭୁଲେଇ ଦେଇଛି ବନ୍ଦ କରିବି ନିଜର କୁକର୍ମ ଶୁଣିବାକୁ କଷ୍ଟ ଲାଗୁଛି ନା ସେଦିନ ନଦୀ ପାଖ ଖରିବଣରେ ତମେ ମୋ କୁଆରୀ ଜୀବନର ସର୍ବସ୍ୱ ଲୁଟି ଦେଲ କିଛି ଦିନ ପରେ ମୁଁ ହେଲି ଅନ୍ତଃସତ୍ତ୍ୱା ଆଉ ଲୋକମାନେ ଜାଣିସାରିବା ପରେ ତମେ ମୋତେ ହର ପାର୍ବତୀଙ୍କ ମନ୍ଦିରକୁ ନେଇ ବିବାହ କଲ ମୋ ବେକରେ ଏଇ ମଙ୍ଗଳସୂତ୍ରକୁ ପିନ୍ଧାଇ ଦେଇଥିଲ ଆଉ ତାପରେ ମୋତେ ଲୁଚି ଲୁଚି ତମେ ଏଇ ସହରକୁ ଚାଲି ଆସିଲ ଏ ସବୁ କଥାକୁ ମୁଁ ଏତେ ଶୀଘ୍ର ଭୁଲିଯିବି କେମିତି ହଁ ପୂର୍ଣ୍ଣିମା ତମକୁ ସେ ସବୁ ଭୁଲିଯିବାକୁ ପଡିବ ନାଇଁ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ମୁଁ ତମ ଗୋଟାଏ ପଡୁଛି ତମେ ମୋତେ ସ୍ତ୍ରୀ ବୋଲି ଗ୍ରହଣ ନକଲେ ନାହିଁ ହେଲେ ମୋ କର୍ଣ୍ଣକୁ ଥରେ ମାତ୍ର ପୁଅ ବୋଲି ସ୍ୱୀକାର କରିବଲ ମୁଁ ତା କେବେ କରିପାରିବିନି ହଁ ତମେ ଯଦି କହିବ କର୍ଣ୍ଣକୁ ମଣିଷ କରିବା ପାଇଁ ତମେ ଯେତେ ଟଙ୍କା ଚାହିଁବ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି କୁହ ତମର କେତେ ଟଙ୍କା ଦରକାର ଦଶ ଲକ୍ଷ କୋଡ଼ିଏ ଲକ୍ଷ ପଚାଶ ଲକ୍ଷ ଗୋଟାଏ କୋଟି ଟଙ୍କା ତମେ କ'ଣ ଭାବିଛ ଟଙ୍କାଟା ମଣିଷ ଜୀବନର ସବୁକିଛି ଟଙ୍କା ପାଇଁ ମୁଁ ଏଠିକି ଆସିଛି ବୋଲି ଭାବିଛ ତାହେଲେ ମୋ କର୍ଣ୍ଣକୁ ତମକୁ ପୁଅ ବୋଲି ସ୍ୱୀକାର କରିବାକୁ ହବ ଆଉ ମୋ ମଙ୍ଗଳ ସୂତ୍ରର ମର୍ଯ୍ୟାଦା ତମକୁ ଆଜି ଦେବାକୁ ପଡିବ ମଙ୍ଗଳ ସୂତ୍ର ସାମାନ୍ୟ ଗୋଟାଏ ସୂତ୍ରରେ ଗୁନ୍ଥା ହେଇଥିବା କେହି ଗ୍ରାମ ସୁନାର ବୋଡ଼ି ତାର ପୁଣି ମର୍ଯ୍ୟାଦା ତାର ମର୍ଯ୍ୟାଦା ତମ ଭଳି ଅମରିଷ କେବେ ବୁଝିପାରିବନି ମଙ୍ଗଳ ସୂତ୍ରର ଅର୍ଥ କ'ଣ ତମେ ଜାଣିଛ ଦେଖ ପୂର୍ଣ୍ଣିମା ମଙ୍ଗଳ ସୂତ୍ରର ମାନେ କ'ଣ ତମେ ବୁଝିଛ ପୂର୍ଣ୍ଣିମା ମୁଁ କହୁଛି ମଙ୍ଗଳ ସୂତ୍ର ହେଉଛି ସ୍ୱାମୀ ସ୍ତ୍ରୀର ଏକ ପବିତ୍ର ବନ୍ଧନ ସ୍ତ୍ରୀର ସମସ୍ତ ମଙ୍ଗଳ ମନାସି ସ୍ୱାମୀ ତା ବେକରେ ସେଇଟାକୁ ପିନ୍ଧେଇ ଦେଇଥାଏ ଆଉ ତାର ପ୍ରତ୍ୟେକଟି ଗଣ୍ଠିରେ ଥାଏ ସ୍ୱାମୀର ସ୍ନେହ ପ୍ରେମ ବିଶ୍ୱାସ ଆଉ ଆଜି ଆଜି ସେ
ସେ ବିଶ୍ୱାସକୁ ତମେ ହତ୍ୟା କରିବ। ସେ ବାଜ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ, ଯା ଚାଲି ଯା। ମୋ ମର୍ଯ୍ୟାଦା ବି ହାସଲ ନ ହେବା ପର୍ଯ୍ୟନ୍ତ ମୁଁ ଏଠୁ ଇଞ୍ଚିଏ ବି ବଞ୍ଚିବିନି। ଦଶ ଜନ୍ମ ବିତିଗଲେ ବି ସେଇଟା କେବେ ସମ୍ଭବ ହେଇପାରିବନି। ଦଶ ଜନ୍ମ ନୁହେଁ ସୂର୍ଯ୍ୟକାନ୍ତ ଛୋଟରାୟ, ଏଇ ଜନ୍ମରେ ହିଁ ତା ସମ୍ଭବ ହବ। ତା ନହେଲେ ମୁଁ ଏବେ ପ୍ରଳୟ ସୃଷ୍ଟି କରିବି। ଏଠି ଉପସ୍ଥିତି ଥିବା ସମସ୍ତ ଲୋକଙ୍କ ସାମ୍ନାରେ ତମର ଅସଲ ମୁଖାଟାକୁ ଖୋଲିଦେବି। ମୋ ପାଖରେ ଚୁପ୍ କରିବାକୁ ତମେ କିଏ କିଏ ତମେ ତମେ କଣ ଜାଣିନ? ମୁଁ କିଏ କଣ ଜାଣି? ତମେ ଜଣେ ପ୍ରବଞ୍ଚକ, ତମେ ଜଣେ ପ୍ରତାରକ, ତମେ ହଉଛ ନାରୀ ମାଂସ ଲୋଭୀ ରାକ୍ଷସ। ବାହାରି ଯା କହୁଛି, ବାହାରି ଯା ଏଠୁ। ତା ନହେଲେ ତତେ ସବୁଦିନ ପାଇଯାଇଛି, ଶେଷ କରିଦେବି। ମାରିଦିଅ ମୋତେ, ମାରିଦିଅ। ହେଲେ ପୂର୍ଣ୍ଣିମା ମୃତ୍ୟୁ ଶେଷ ସମୟ ପର୍ଯ୍ୟନ୍ତ ତମ ସାଙ୍ଗରେ ଲଢେଇ କରିବୁ। ତୁ ସୂର୍ଯ୍ୟକାନ୍ତ ଛୋଟରାୟକୁ ସାମ୍ନା କରିବାର ଶକ୍ତି ତୋର ଅଛି? ଅଛି ସୂର୍ଯ୍ୟକାନ୍ତ ଛୋଟରାୟ, ମୋ କର୍ଣ୍ଣ ମୋ ପାଖରେ ଅଛି। ସେ ହୁଏ ତ ମହାଭାରତର କର୍ଣ୍ଣ ନୁହଁ, ଆଉ ତମରି ପୁଅ କର୍ଣ୍ଣ। ତାକୁ ଧରି ମୁଁ ତମ ସାଙ୍ଗରେ ଲଢେଇ କରିବି, ଆଉ ତାରି ସାହାଯ୍ୟରେ ମୁଁ ତମକୁ ହେଲେ ମନେ ରଖ ସୂର୍ଯ୍ୟକାନ୍ତ ଛୋଟ, ଉପରେ ଆକାଶ, ତଳେ ମା ବସୁଧା, ଆଉ ମୋ ମଙ୍ଗଳ ସୂତ୍ର ଏଇ ମାଟିକି ଛୁଇଁଛି। ଏଇ ମାଟି ମାକୁ ଛୁଇଁ ମୁଁ ପ୍ରତିଜ୍ଞା କରୁଛି, ଆମ ଦୁଇ ଜଣଙ୍କ ପ୍ରେମ ଯଦି ସତ ହେଇଥାଏ ତାହେଲେ ମରିବା ପୂର୍ବରୁ ତମେ ଏ ମଙ୍ଗଳ ସୂତ୍ରକୁ ସ୍ୱୀକାର କରିବାକୁ ବାଧ୍ୟ ହବ। ଆଉ ଏକଥା ବି ଶୁଣିବାକ ସୂର୍ଯ୍ୟକାନ୍ତ, ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ପୁଅ କର୍ଣ୍ଣକୁ ଧରି ଆସି ପୁଣି ଏଇଠି ପହଞ୍ଚିବି। ଦରକାର ପଡ଼ିଲେ ମଧ୍ୟ ଅନଶନ କରିବି, ମହିଳା କମିଶନଙ୍କୁ ଜଣେଇବି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, ଆଉ ଏବେ ମୁଁ ଥାନାକୁ ଯିବି। ଥାନାକୁ ଯଦି ପୂର୍ଣ୍ଣିମା ଏସବୁ କରିବ ସେ ତାହେଲେ ତାହେଲେ କଣ ହବ ମୋ ଅବସ୍ଥା, ମୋ ପ୍ରେଷ୍ଟିଜ, ମୋ ଷ୍ଟାଟସ, ମୋ ରେପୁଟେସନ, ସବୁକିଛି ସବୁକିଛି ମାଟିରେ ମିଶିଯିବ। ଲୋକମାନେ ମୋତେ ଧିକ୍କାର କରିବେ, ମୋ ମୁହଁକୁ ଛେପ ପକେଇବେ, ଏସବୁ ଏସବୁ ମୁଁ ସହିପାରିବି। ତାହେଲେ କଣ କରିବି? ମୁଁ ପାଠଶାଳା କିଉ ନା କଣ କରିବି? ପାଠଶାଳା କିଉ ନା କଣ କରିବି? ସୂର୍ଯ୍ୟକାନ୍ତ ଛୋଟାଏ କହୁଛି, ଗୋଟାଏ ସ୍ତ୍ରୀ ଲୋକ ନାଲି ରଙ୍ଗର ଶାଢ଼ୀ ପିନ୍ଧିଛି, ବେକରେ ତାର ମଙ୍ଗଳ ସୂତ୍ର, ସେ ମୋତେ ଏଠୁ ଧମକ ଦେଇ ଚାଲିଯାଉଛି। ବାଟରେ ତାକୁ ସବୁଦିନ ପାଇଁ ଶେଷ କରିଦିଅ। ଏଠୁ ପଳେଇଯିବା ଚାଲେ। ଆମେ ଦୋସ୍ତ ସେ ସ୍ତ୍ରୀ ଲୋକଟା ହୋଇଗଲା ନା କଣ? ନାଇଁ ବେକାଲ, ଏ ସାମ୍ବା ଏଠୁ ଭାଙ୍ଗେ, ସେ କୁଆଡ଼େ ଯାଇପାରିବନି, ଯେମିତି ହଉ ତାକୁ ପାକଡ଼ିବାକୁ ପଡିବ। ହେଲେ ସେ ମିଳିଲେ ତ ଆମେ ନିଶ୍ଚୟ ମିଳିବ, ଲୁଚି ଯାଇଛି। ଠିକ ଅଛି, ତୁ ସେପଟେ ଗଛ ପାଖରେ ଦେଖ, ମୁଁ ଗୋଟେ ବୁଝି ଚାଲ ଚାଲ। ତୁ ଏବେ କୋଉଠି ଲୁଚି ଯା, ମୁଁ ଆସିଛି। ନାଇଁ ନା ମୁଁ ତ ଯଦି ନାଇଁ ରେ, ସେ ଗୁଣାମାନେ ତତେ ଦେଖିଲେ କେବେ ବଞ୍ଚିବାକୁ ଦେବେନି, ମୋ ସାଙ୍ଗରେ ତତେ ବି ସେମାନେ ମାରିଦେବେ। ହେଲେ ସେମାନେ ଆମକୁ କାହିଁକି ମାରିଦେବ? ତୋ ବାପା ଚାହାନ୍ତି,
तो बापा सूर्यकांत छोटा निर्देश रे से गुंडा मान आम को मारिदे बापा मैंने कम कर बड़ हेले दिने ना दिने एक तो पचार पचारे शक्ति से साहस पर तू बड़ हबु तो बापा सामन ठिया हबु दिने ना दिने बापा मत पुआ भी स्वीकार कर बंची रही सीना पचार जीवन रू ते मारिदेले कमी पचार से गुंडा मान को लुचि लुचि मु थाना को जीवा को चेष्टा करी जदि से गुंडा मान हाबुड़ी में मुझ पड़ जाए से मत जीवन रू मारी दिं तु यु के बाहर बाहर ते तो मार नियम रहा बाहर तू ठाकुआ ना मत डर लगे कर्ण डरुआ नुह धन से पूरा महावीर झील मैंने कौन कहे डरती तू तेबी डरुच कहीं से गुना मानक आसवा समय हो गला तुझे केवे बाहर तते मो नियम दे तू पला अमोघ अस्त्र से आज सर्जित
पूरी मंगल सूत्र को हाथ में धरी गोटाए अशांत ग्रह परी घूरी बुलुची घूरी बुलुची घूरी बुलुची घूरी बुलुची घूरी बुलुची घूरी बुलुची घूरी प्रतिशोध पाई सूर्यकांत छोटा को पाइबा से केवल खोज चली मुझे संधान पाऊनी मु जो दिन पाई से मो अमक अस्त्र के बंची पार्बनी से आज जो दिन पाइबी से दिन मुझे छाड़बिनी सूर्यकांत छोटा घरे मु मंगल सूत्र पिंधे देवी वंशटा को निवंश करदेवी कत बड़ दुनिया रे कौठ पाइबि तुम थकी पड़ी माँ खोज खोज थकी पड़ी आज को दीर्घ 20 वर्ष होगा मुझे शांति में शोपार तो से नाना भैया गीत आज मोर भारी मन पड़ू भारी मन पड़ू गीत आज मत किए गायके सुने दो मरिया पूर्व से दौड़ रे तू भाव जमा उपरे पहुंचू अब जम तो तोर कंटिन्यू अबे बुढ़ाई सारा पर भी एतरे से गाड़ी चलो जो कहीं मो पचार तुम घोड़ अदिनिया वर्षा भले प्रश्न आफ्रिका जंगल ये आईन कानून बोली किसी ना भल रखु मो रास्त खुची जाकर बाध्य छाड़ी दि भद्र लोक छाड़ दिए कौन प्लीज एम पाख मत रक्षा कर चंदू माख नौ दीटा जम का हाथ रू उधार करने चुपचाप चली जाओ कौन करे कौन जा दाढ़ी पक दाढ़ी भी ने तुम दी जन पिठी मुझे उतारी रक्त बाहर आस बाबू रुमाल मु दरकार नहीं बंद हो रक्त धीरे धीरे बंद हो गुंडा दीटा आप पक्ष कहीं गोड़े कौन कहबी बाबू
बैंक रु 20 लाख टका ड्रा करी मु गाडी नै एई बार दे फेरु थिले ए गुंडा दि जण मो गाडी ता कटकै मो पाखरु टका तक नै जिवक बसी थिले जा हो भगवान तमको आनी मो पाखरे ठीक समय पहुंचे दिछन धान नै माने मते ठीक अछि अपन एतरा आछि परन भई माने भय लागु छि चलन तो मु आपन नै छाडी आछि नै नै से पता नै होइ छे किंतु ये अवस्था रे तुमको एका छाड़ी कौन है मोर ये सामान्य टी रक्त को देखे आपन बिव्रत ही पड़ते नहीं मो बिव्रत हो केवल गोटाए कथा चिंता करुच संस्कार नथिले केही कोन एमती काम करि परिबो ए देखुनो मु तुमर रक्त संपर्क करनु हे ता छड़ा मु तुम पई संपूर्ण भाव अपरिचित अर्थात मो जीवन रक्षा करबा को जाई तमे तुम निज देह रु रक्त बुहाई देल देह रक्त दे अन्य मानक देह रक्त न बोया पाई एक था मो मां मते सिखी छी जी चमत्कार धन्य कहबो से भली मां को जे तमो भली पुओ को जन्म दै छी से भली मां को बरकुट अच्छा तमो ना परिचय तो मत दिल मुझे हूँ मोर परिचय मोर अतीत वर्तमान भविष्य को कांधे बोझ मो बाट मु किसी बुझीपारे एथे न बुझा कौन अच्छी कौन सी पु कौन चाहे ता मा ना परिचित हवा को कितु तुम बापा खोजुची मु खोजुची से कौन कौट हजि जाइंट ना आत्मगोपन कर आशा रखी जाने ना तथापि मृत्यु पूर्व सहित निश्चय साक्षात हम आता मोर खोल आकाउंट क्लोज हो पाइबनी ओके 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 मु तुम पर्सनल मैटर मुंड पूरे चाहूंगी अच्छा आजिकाली कौन करुच तुम्हें एमती छोटिया प्रेस खंड कर दुख कष्ट चलु मु गोटे कथा कहि रखिबो कोंतु ए गुंडा माने मो टंका तक नै जाइ थाते ता छोडा तमे मो जीवन रक्षा करिस तेनु तमको किछि टंका दबा पर चाहे कर्म कर्म केवल दान देइ जाने से केबे काठो दान निए ना कर्ण हां कर्ण महाभारत पर कर्ण नु हो अत्याचारी दुर्योधन को समर्थन करुवा कर्ण नुह मुझे आज अवक्ष समाज कर्ण देख निजर मर्यादा दाबी अधिकार को हासिल करने मुका संग्राम करू तुम माँ को मो माँ को ना कुंती ओके इट्स ऑल राइट मु तुमको आशीर्वाद करुछि तमे तुम लक्ष्य स्थल रे खूब शीघ्र पहुंच आप केवल मत इतनी आशीर्वाद कर आशीर्वाद तो तुम प्रति बहुत इच्छा रही तेरे मु तुम ऋण से जुआ चाहिए शुण मोर फैक्ट्री कंपनी बहुत किसी अच्छी तुम जिते बड़े चाहिए से जॉइन कर पार हाँ यहाँ है मो भिजिटिंग कार्ड मुझे रखुची नमस्कार हाँ नमस्कार Oh, my God.
अंधार आलुओ लुच काली खेले कविता लेखुना जीवन टा सखी का पाए परिचय कविता अरे सखी ओ अभिमन्यु मु त मु केते तर कहिलिनि मते सखी बोलो डाकिबा पाए मो रेखा रेखा स्त्री हेला हेला रेखा हेले मो कविता त मु केमिति लागिला कहिलो माय फोन से सब सुनिया पाए मोर पेशेंट नाही मो मानुछि रेखा आम दु जन जीवन फुलटा गोटे सूतार बंधा होते भी से गोटे नुह दुईट बासना बाहर आम दु जन गति अलग लक्ष्यस्थल भिन्न तथा तुम देख रेखा कविता मध्यम किसी कर देखी कंटा कर रवींद्रनाथ ठाकुर नोबेल प्राइज पाइबा खोजा मनीष जीवने एत जीवन रक्ष्य से लक्ष्य नहीं धाई मुसखी राति पाहते बाकी राति पाहीगले सब सरीज रही खाली ममतार मूल यही मो जीवन लक्ष्य कविता मो चली कड़े रेखा जो प्रतिदिन जाए आज आज होटेल नगले चलता नहीं चल शुणे घर चले चिकेन ना मटन बिरयानी का रखी बस की खाई मो मानु रेखा तमे घर चलाउ तुम रोजगार ही एकमात्र संबल तथा तुम्हारे होटेल बार क्लब रे नाचवा टा को मु आदम पसंद करूनी पसंद करूनो काहे कि जे पैसा गोटे रोजगार करबा जहार सामर्थ्य नाही सेतिरे पुनी बाहरी पल्ला पसंद ना पसंद सुनो मो तुमको सफा सफा कही दौ मो फ्यूचर गढ़ा आई कैन गो टू एनी एक्सटेंट तुम्हें से आद बाधा नहीं पड़ मो मानुची रेखा ये घर आर्थिक दुरावस्था को सजाड़ा नुह बर निजर लग्जरीयस लाइफ मेंटेन करने तुम होटेल जाऊ बार उलग्न हो नाचु हाँ नाची आचे तुम से किसी कहार अच्छे प्लीज रेखा प्लीज तुम्हें थोड़ा तुम स्वामी मानसिक अवस्था बुझा चेस्टा कर जहां भी मोर गोटे रेपुटेसन अच्छी मुझे कवि कवि एक कह तुम लाज लगे रेखा कवित्व कौन पाच से लेखार अतीत तुम शह शह कविता लिखि तुम कवित प्रलुब्ध हो मु तुमको भल पाई बहुत करी एत वर्ष भितर स्वामी हिसाब से कौन दे तुम मत भल दे भल गहना ते स्वामी स्त्री संपर्क कौन शाड़ी गहना टंका भितर सीमित जो कविता पेट को मुठे दाना दे पारे से कविता लिखा मूल्य हीन प्लीज रेखा प्लीज तुम सब कही पार हेल्ले मो सृजनशीलता को तुम के अपमानित करनी मो कविता विरुद्ध केवनी प्लीज कह कह मूल्यहीन तुम से कविता अधिक चिंतार कले तुम एनर्जी नष्ट आमको भोक लगे भोकिला पेट को भात जोगवा मत हूं एक्स्ट्रा चाउल किनवाकू पड़ो बोले जर्नी माइंडर हजार तुम्हें मत बस तुमको बसु आई थिंक यू बेटर रेखा
ଗଛର କଲିଜାଟାକୁ ଚିରି ଟୁକୁରା ଟୁକୁରା କରି ଛିଡ଼ି ଦେଲ। ମୁଁ ରାତି ରାତିର ତପସ୍ୟାକୁ ଏମିତି ଭାବରେ ଗଇଠା ମାରି ଚାଲିଗଲ। ସେମିତି ଗୋଟେ ନିର୍ଲଜ ନିଜ ସ୍ତ୍ରୀ ପାଖରୁ ଏତେ ଅପମାନ ପାଇସାରିବା ପରେ ବି ଆହୁରି ବଞ୍ଚିଛୁ। ତମେ ଏ କଣ କରୁଛୁ? ପ୍ରାୟଶ୍ଚିତ କରୁଛି। ମୋ ସ୍ୱାମୀ ପଣିଆକୁ ଧିକାର କରୁଛି। ମତେ ଟିକେ ବିଷ ଦେଇପାରିବ ବାବୁ? ତମେ ତମେ ଏମିତି ସବୁ କଣ କହୁଛି? ସ୍ତ୍ରୀର ରୋଜଗାର ଉପରେ ନିର୍ଭର କରି ଚଳୁଥିବା କୌଣସି ସ୍ୱାମୀର ବଞ୍ଚି ରହିବାର ଅଧିକାର ନାହିଁ ବାବୁ। ସଂସାର ଭିତରେ ଘର କରିଥିଲି, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡା ଲାଗି ମା ଆଜି କଣ ଟିକେ କହିଦେଲେ? ତୋ ମା ଆଜି କଣ କହିଗଲା ଜାଣିଛୁ? ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ, ମାଗଣା କବି। ଏଇ ଦେଖ ମୋ କବିତା ଗୁଡାକ ସେ କେମିତି ଚିରି ଟୁକୁଡା ଟୁକୁଡା କରି ଛିଡେଇ ଦେଇଗଲା। ତୁ କହିବୁ ୟା ପରେ ମୋର କଣ ବଞ୍ଚି ରହିବାଟା ଉଚିତ ହବ? ତୁ ଶିବୁ କାକା ଥିବା ପର୍ଯ୍ୟନ୍ତ ତୋର କିଛି ହବନି। ପ୍ରେସର ରୋଗୀ ଏ ଟେନସନ ଭିତରେ କେତେବେଳେ ତୁ କଣ ହେଇଯିବ ସେ କଥା କିଏ କହିବ? ହେଲେ ମୁଁ କହିଯାଉଛି, ମୁଁ ଯଦି ମରିଯାଏ ତୋ ଶିବୁ କାକା ତୋତେ ଭିକ ବାକି ପୋଷିବ ପଛେ। ତୋ ମାର ଗୋଟିଏ ଟଙ୍କା ତୁ ଛୁଇଁବୁନି, ଅମଣିଷ ହେଇଯିବୁ, ପଶୁପାଳଟି ଯିବୁ, ତୁ ପଶୁପାଳଟି ଯିବୁ। ଓହୋ ବାବୁ, ତମେ କଣ ପାଗଳ ହେଇଗଲ? ମୁଁ ପାଗଳ ହେଇଯାଇଛି। ତେଲ ଲୁଣର ଅଭାବୀ ସଂସାର ଭିତରେ ଅଭିମନ୍ୟୁ ଦାସ ଗୋଟେ ଅକ୍ଳାନ୍ତ ଅଭିମନ୍ୟୁ ପାଲଟି ଯାଇଛି। ଯନ୍ତ୍ରଣାର ଚକ୍ରବ୍ୟୁହ ଭିତରକୁ ବସି ଆସି ସେ ବଞ୍ଚିବାକୁ ସଂଗ୍ରାମ କରୁଛି ସତ, ହେଲେ ବାଟ ପାଉନି, ମୁକ୍ତି ପାଉନି। ସେ ମୁକ୍ତି ପାଉନି। ମୁଁ ଯେତେବେଳେ ତମ ଘରକୁ ଆସିଲେ ବି ପ୍ରଥମେ ତମ ମୁହଁକୁ ଦେଖେ। ମୋ ମୁହଁକୁ ଦେଖିଲେ ତମର କଣ କିଛି ଅସୁବିଧା ହଉଛି କି? ସୁବିଧା ବି କିଛି ହଉନି। ଅସୁବିଧାଟା ଆଶା କରୁଛ ଟିକେ ଶୁଣେ। ଏଇ ପୁଣି ଆମର ଯାହା ଆଶା କରନ୍ତି ଯଥା ଯଥା ପ୍ରଥମେ ଅପାଙ୍କ ରଣ ତରଫରୁ ନମସ୍କାର। ଆଚ୍ଛା, ତାପରେ ମାନଥାନ, ଆଉ ତାପରେ କଣ? ଆଉ ତାପରେ ମୁଁ ତମକୁ କହିଥାନ୍ତି, ବିଜୁ ଭାଇ ତମେ ଖାଇବନି କି? ଏକ୍ଜାକ୍ଟଲି। ଆଜି କିନ୍ତୁ ତମକୁ କିଛି ମିଳିବନି। ମିଳିବନି ମାନେ? ଯାହା ହେଲେ ବି ମୁଁ ସଳାକୁଣିଆଟି ଯାଉନ କୁଆଡେ ଅସରପା ଗୋଟେ ଚଢେଇ। ଆଚ୍ଛା, ଇଏ ଛଳା ମାନେ ଗୋଟେ କୁଣିଆ, ଏଇଟା କୋଉ ଶାସ୍ତ୍ର ଲେଖା ଅଛି? କୋଉ ଶାସ୍ତ୍ରଟା ପଢିଛ? ମୁଁ ଟିକେ ଶୁଣେ। କଣ କହିଲ? ମୁଁ ଶାସ୍ତ୍ର ପଢିଛ? ଆରେ ଓଡିଆରେ ପିଜି କରିଛି, ପିଜି। ଓଡିଆରେ କୌଣସି ପ୍ରକାର ତିରିଶ ନମ୍ବର ରଖିଛ? ତିରିଶ ନମ୍ବର କେତେ? ମୁଁ କହୁନ କେତେ ରଖିଥିଲ? ଦେହରେ କଣ ହାତ ମାରୁଛ? ଲାଇସେନ୍ସ ପାଇଲଣି? ବିନା ଲାଇସେନ୍ସ ବି ଦେହରେ ହାତ ମାରୁଛ? ଆଉ ତାପରେ କଣ? ତାପରେ ଖୁବଡା ଖାଇବାକୁ ହୁଏ। ଖୋବିବ ତମେ କାଇଁ କଣ ପାରିବ? ହେଲେ କୋଉଥିରେ? ଏଇ ହାତରେ ନାଖିରେ ବିଜୁ ଭାଇ ତମେ
କଣ ତମେ ନମସ୍କାର ମୂଷା ନମସ୍କାର ଆରେ ବିଜୁ ତମେ କେତେବେଳେ ଆସିବ ଏଇ ତ ଏଇ ସବୁ ସକାଶେ ପହଞ୍ଚି ଆଜି ଅପାର ମ୍ୟାରେଜ୍ ଏନିଭର୍ସରି ତ ଯା ହଉ ଖୁବ ଭଲ ହେଲା ଆଜି ଭଳି ଦିନରେ ତମର ଉପସ୍ଥିତିଟା ଏ ଘରେ ନିହାତି ଦରକାର ଥିଲା ଆରେ ଆଉ ଠିଆ ହେଲ କାହିଁକି ଯା ସମସ୍ତେ ମିଳିମିଶି ଧୁମ୍ଧାମ୍ରେ ବିବାହ ବାର୍ଷିକଟାକୁ ପାଳନ କର ଆରେ ବା ପିଙ୍କି ଭାଉଜ କୁଆଡେ ଗଲା କି ଭାଉଜ ଲୋନରେ ମାନ ମାରି ବସିଛନ୍ତି ତାଙ୍କୁ ଯେତେ ଡାକିଲେ ବି ସେ ଜମା ଶୁଣୁନା କାହିଁକି କଣ ହେଇଛି ତାର ହବ ଆଉ କଣ ଏଇ ମାସକ ତଳେ ତାଙ୍କର ଯୋଉ ପିଲାଟା ନଷ୍ଟ ହେଇଯାଇଥିଲା ସେଇଥିପାଇଁ ଟିକେ ମନ ଦୁଃଖ ଆଉ ହବ ସେଇଟା କଣ କା ହାତର କଥା ଯାହା ଭାଗ୍ୟରେ ଲେଖା ଥିବ ତାକୁ କିଏ ଟାଳି ଦେଇପାରିବ କହିଲୁ ଏଇ କଥାଟା ସୁମନ୍ତ ଟିକେ ବହୁତ ବୁଝେଇ ଦେଇପାରୁନି ଭାଇ ଟିକେ ଡାକି ପଚାରି କୁଆଡେ ଗଲା ତ ଭାଇ ଭାଇ ସୁମନ୍ତ ଭାଇ ସୁମନ୍ତ କଣ ହେଇଛି ମତେ କଣ ପାଇଁ ଡାକିଲେ ସୁମନ୍ତ ମୁଁ ଶୁଣିଲି ମୋ ବୋହୁଟା କୁଆଡେ ମନ ମାରି ବସିଛି ହଁ ମୁଁ ଆଉ କଣ କରିବି ସେ କଣ କରିବୁ ଇଡିଏଟ୍ ସ୍ତ୍ରୀ ମନ ମାରି ବସିଲେ ସ୍ୱାମୀ କେମିତି ସ୍ତ୍ରୀଙ୍କୁ ମନାନ୍ତି ସେ କଥା କଣ ମୁଁ ତତେ ଶିଖେଇବି ଆରେ ଆଜି ଜ୍ଞାନ ଦର ଦିନ ତମେ ତୁମେ ହସ ଖୁସିରେ ବିବାହ ବାର୍ଷିକଟାକୁ ପାଳନ କରିବା କଥା ଅଥଚ ମୋ ବୋହୁଟା ସୁମନ୍ତ ମୋ ବୋହୁ କେତିକି ସାଙ୍ଗେ ସାଙ୍ଗେ ନେଇ ଆସିବୁ ବାବା ସେ ତମ କଥା ଆଦୌ ଶୁଣୁନି ଆରେ ତାକୁ କହିବୁ ମୁଁ ଡାକୁଛି ବୋଲି ହଁ ପିଙ୍କି ତୁ ବି ଟିକେ ଭାଇଙ୍କ ସାଙ୍ଗରେ ଯା ଆରେ ଯାଉନୁ କାହିଁକି ଭାଇ କରିବା କିଛି ଦରକାର ନାହିଁ ନା ତୁ ଯା ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଭାଉଜକୁ ଡାକ ହଁ ଯା ମୋର ବାପା ପାଖରେ କାମ ଅଛି ଆସ ପିଙ୍କି ଚାଲ ଆସ ସୁମନ୍ତ ମୁଁ ତତେ ଗୋଟେ କଥା ପଚାରିବାକୁ ଚାହୁଁଛି କଣ ପଚାରିବା କଥା ପଚାରୁନାହାନ୍ତି ନାଇଁ ଏଇ କିଛି ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ବିଜୁ ଆଉ ପିଙ୍କି ଭିତରେ କେମିତି ଗୋଟେ ସମ୍ପର୍କ ସୃଷ୍ଟି ହେଇଛି ହଁ ଆପଣଙ୍କ ଅନୁମାନ ସମ୍ପୂର୍ଣ୍ଣ ନିର୍ଭୁଲ ତେବେ ତାଙ୍କର ସେ ସମ୍ପର୍କକୁ ସ୍ଥାୟୀ କରିବା ପାଇଁ ମୁଁ ଯଦି ସେ ଦୁହିଁଙ୍କୁ ବିବାହ ବନ୍ଧନରେ ବାନ୍ଧିଦିଏ ତାହେଲେ ଅସୁବିଧା କ'ଣ ହେବ ଦେଖନ୍ତୁ ଆପଣଙ୍କ ନିଷ୍ପତ୍ତି ଉପରେ ମୁଁ ତାକୁ କିଛି ମତାମତ ଦେଇପାରିବିନି ନାଇଁ ନାଇଁ କ୍ଷତି କିଛି ହେବନି ପିଙ୍କିଟା ଲ କରୁଛି ବିଜୁଟା ମଧ୍ୟ ଏମ୍ଏ ପଢୁଛି ହଁ ଏଜୁକେସନ ଦୃଷ୍ଟିରୁ ଠିକ୍ ହେବ ତାଛଡ଼ା ବିଜୁ ମଧ୍ୟ ଭବିଷ୍ୟତରେ ତତେ ବ୍ୟବସାୟରେ ସାହାଯ୍ୟ କରିବ ମୋତେ ସାହାଯ୍ୟ କରିବ ହଁ ଏଇ ବନ୍ଧୁବାନ୍ଧବ ଭିତରେ ମୁଁ ଟିକେ ବିବାହଟାକୁ ନା ବାବା ମୁଁ ତୁ କାଇଁ ପିଙ୍କୁ ରାଗୁଛୁ କହିଲ ରାଗିଲେ କଣ ହବ କହିଲ ତତେ ପୁରା ମଉସା ଡାକୁଛନ୍ତି ଟିକେ ଏକୁଟିଆ ହେଇଗଲ ଓହୋ ତ ଏଠିକି ଟିକେ ଆସିଲ ମୁଁ ତମ ମନର ଅବସ୍ଥା ବୁଝୁଛି ରେ ମା କିନ୍ତୁ କଣ କରାଯିବ ଘଟି ଯାଉଛି ସେଇଟା ଭଗବାନଙ୍କ ନିର୍ଦ୍ଦେଶ ବୋଲି ମାନି ନେବାକୁ ପଡିବ ହଁ ନୁହଁ ବାପା ଠିକ କହୁଛନ୍ତି ସବୁ ସେଇ ଭଗବାନଙ୍କର ଖେଳ ସବୁ କିଛି ତାଙ୍କରି ନିର୍ଦ୍ଦେଶ ହେଲେ ମୁଁ ତ ଭଗବାନ ପାଖରେ କିଛି ଅପରାଧ କରିନି କାହିଁକି ସେ ମୋତେ ଦଣ୍ଡ ଦେଉଛନ୍ତି ଭଗବାନ କାହାକୁ ଦଣ୍ଡ ଦିଅନ୍ତି ରେ ବା ମଣିଷ ଦଣ୍ଡ ପାଏ ତାର ପାରବ୍ଧ କର୍ମ ପାଇଁ ହେଲି ହୁଏ ଏଇ ଗୋଟାଏ ପିଲା ମରିଯାଇଥିବାରୁ ତମେ ଏମିତି ଭାଙ୍ଗି ପଡୁଛ କାହିଁକି ରେ ମା ତୁମର କଣ ପିଲାପିଲି ହବନି ଆଗରେ ତୁମର ଲମ୍ବା ରାସ୍ତା ପଡିଛି ସେଇ ଭଗବାନ ଚାହିଁଲେ କାଲି ସକାଳେ ପୁଣି ତମ କୋଳ ପରି ଉଠିବ ନାଇଁ ବୋ ନାଇଁ ଆଜି ଭଳି ଦିନରେ ତମେ ଯଦି ଏମିତି ମନ ମାରି ବସିବ ହସ ଖୁସିରେ ଦିନଟାକୁ ନ କାଟିବ ତାହେଲେ ତାହେଲେ ମୁଁ ସତ କହୁଛି ବୋହୁ ସତ କହୁଛି ଏ ଘରେ ମୁଁ ଜଳ ସୁଧା ବି ସ୍ପର୍ଶ କରିବିନି ନଦୀର ବନ୍ୟାଟା ଗୋଟିଏ କୂଳ ନୁହେଁ ଅନୁ ଦୁଇ କୂଳର କ୍ଷତି କଥା ଠିକ୍ ସେମିତି ଯୋଉ ଆଘାତଟା ତମକୁ ଲାଗିଛି ତମେ କଣ ଭାବୁଛ ସେ ଆଘାତଟା ମୋତେ ଲାଗିନି ଏଇଥର ତମେ ବି ଭାଙ୍ଗି ପଡୁଛ ମାନୁଛି ଅନୁ ଆମ ବିବାହର ଚାରି ବର୍ଷ ପରେ ପିଲାଟି ଯଦି ଆମର ନଷ୍ଟ ହେଇଯାଇଛି ଏଥିରେ ମନ ଦୁଃଖ କରିବାର କଣ ଅଛି ସବୁ ସେଇ ଉପରବାଲାଙ୍କ ଉପରେ ଛାଡ଼ିଦିଅ ଦେଖିବ ସବୁ କିଛି ଠିକ୍ ହେଇଯିବ
ଘରେ ମୁଁ କଣ ଏମିତି କହିଛନ୍ତି ତମେ ଏକଦମ ଚୁପଚାପ ଠିଆ ହବନା କଣ? ହେ ଅନୁଭୟ, ଆଜି ଭଳି ଦିନରେ ତମେ ଏମିତି ମନମାରି ବସିଲେ ବାପା କଣ ଭାବିବ କହିଲ? ବାପା କଣ କହିଲେ କିଛି ଆଣିପାରିଲନି? ଆଜି ଭଳି ଦିନରେ ତମେ ଟିକେ ହସିଲ, ହସିବନି? That's like a good wife. ତମେ ହସିଥିଲେ ନା? ତମ ହସର ତ ମୁକ୍ତା ଝୁଲୁଛି। ଆରେ ତମେ ପରା ମୋ ଅନୁକୁମାର। ହଠାତ ବାବାଜୀ ମହେଶ ଆମ ଘରେ ଆବିର୍ଭାବ। ବାବା ଆପଣଙ୍କ ମଠଟା କୋଉଠି? ପ୍ରଣାମ ନକରି ବାବାଙ୍କୁ ଥଟ୍ଟା କରୁଛୁ। ନାଇଁ ବାବା, ଆମେ ଆପଣଙ୍କ ଆଶ୍ରମ କଥା ପଚାରୁଥିଲୁ। ସ୍ତବ୍ଧ ହୁଅ ମୂର୍ଖୀ, ତୁରନ୍ତ ଗୃହକର୍ତ୍ତାଙ୍କୁ ପ୍ରେରଣ କର, ଆମ୍ଭେ ଭିକ୍ଷା ଚାହୁଁ, ଭିକ୍ଷା। ଡାକି ଦଉଛି ବାବା। ଡାଡି ପିଗି, ଡାଡି ପିଗି। ବାବା ହେଇଛନ୍ତି ବାବା, କଳି ଘୋର କଳି। ଏ ସମାଜ ଆଜି ପାପ ପଙ୍କର କଳୁଷିତ ହେଇଯିବାକୁ ବସିଛି। ଗୁରୁ ଗୁରୁଜନ ମାନଙ୍କୁ କେହି ସମ୍ମାନ ଦଉନାହାନ୍ତି, ବେଦର ସିଦ୍ଧାନ୍ତ କେହି ମାନୁନାହାନ୍ତି, ସମସ୍ତେ ଆଜି ଏକାକାର। ସେଥି ନିମନ୍ତେ ଭାଗବତର ଉଲ୍ଲେଖ ଅଛି, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ପ୍ରଣାମ ସନ୍ନ୍ୟାସୀ ମହାଶୟ। ଆୟୁଷ୍ମାନ ଭବ, ଆପଣଙ୍କ ଭଳି ମହାପୁରୁଷଙ୍କ ପାଦ ମୋ ଘରେ ପଡିବା ନିଶ୍ଚୟ ଭାଗ୍ୟର ବିଷୟ। ମହାରାଜ, ଆଜି ମୋ ପୁଅ ବୋହୂଙ୍କର ବିବାହ ବାର୍ଷିକ ଉତ୍ସବ। ଆମ୍ଭେ ଅବଗତ ଅଛି। ମହାରାଜ ଆସିଛନ୍ତି ଯେତେବେଳେ ମୋ ପୁଅ ବୋହୂଙ୍କୁ ଟିକେ ଆଶୀର୍ବାଦ କରିଯାଆନ୍ତୁ। ଅବଶ୍ୟ ଆଶୀର୍ବାଦ କରିବୁ, କିନ୍ତୁ ତା ପୂର୍ବରୁ ଆମର ଭୋଜନ ଭିକ୍ଷାର ବ୍ୟବସ୍ଥା କର। ସେ ବ୍ୟବସ୍ଥା ମୁଁ କରିଦେଉଛି ମହାରାଜ। ବୋହୁ ସୁମନ୍ତ, ଆରେ ସନ୍ନ୍ୟାସୀ ମହାରାଜଙ୍କ ପାଇଁ କିଛି ଭିକ୍ଷା ଆଣ, ତାଙ୍କ ଖାଇବା ପିଇବାର ବନ୍ଦୋବସ୍ତ କର। ବୋହୁ ଆନ ଆସ। ଆସିଲେ ମହାରାଜ ଆଉ ଠିଆ ହେଲ କାହିଁକି? ମହାରାଜଙ୍କୁ ପ୍ରଣାମ କର। ଦେ ମାତେ, ସନ୍ନ୍ୟାସୀ ମହାରାଜଙ୍କୁ ଭିକ୍ଷା ଦେ। ଦିଅ ବାବା, ଭିକ୍ଷା ନିଅନ୍ତୁ। କଣ ହେଲା ଆପଣଙ୍କୁ ପାଟି କଲେଛି? କଣ ହେଲା ମହାରାଜ? ଇଏ ତୁମ ବୋହୂ? ହଁ ମହାରାଜ। ଅଶୁଭ, ବଡ଼ ଅଶୁଭ, ଅଶୁଭ। ଯାହାରି ପାଇଁ, ଯାହାରି ପାଇଁ ଏ ଗୃହର ପରିବେଶ ନଷ୍ଟ ହେବାକୁ ଯାଉଛି, ଯାହାରି ପାଇଁ ଦିନେ ବଂଶ ଧ୍ୱଂସ ହେଇଯିବ ଧ୍ୱଂସ। ଇଏ ବଂଶ ରକ୍ଷା କରିବା ପାଇଁ ଅଯୋଗ୍ୟା, ଇଏ କେବଳ ମୃତ ସନ୍ତାନ ପ୍ରସବ କରିସାରିଛି। ଗୋଟିଏ ମୃତ ସନ୍ତାନ ପ୍ରସବ କରିସାରିଛି, ଏହା ପରେ ଅନେକ ମୃତ ସନ୍ତାନ ପ୍ରସବ କରିବ। କିନ୍ତୁ କାହିଁକି ମହାରାଜ? ଓହୋ, ଅଧିକ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରନି, କେବଳ ଏତିକି କହୁଛି ମନେ ରଖ, ଇଏ ଗୋଟେ ଅଲକ୍ଷ୍ୟ। ଏଭଳି କୁଳଟା ହାତରେ ମୁଁ କେବେ ହେଲେ ଅନ୍ନ ଜଳ ସ୍ୱଚ୍ଛ କରିବିନି, କେବେ ହେଲେ ଭିକ୍ଷା ଗ୍ରହଣ କରିବିନି, କେବେ ନୁହେଁ, କେବେ ନୁହେଁ। ମହାରାଜଙ୍କୁ ଟିକେ ଅଟକା। କାହାକୁ ଆପଣ ସନ୍ନ୍ୟାସୀ ମହାରାଜ ବୋଲି କହୁଛନ୍ତି? ଗୋଟାଏ ଭଣ୍ଡକୁ, ସେ ଗୋଟାଏ ଭଣ୍ଡ ଭଣ୍ଡ ନହେଲେ ଆଉ କଣ? ଲୋକଟାକୁ ଆପଣ କଣ ବୋଲି ଭାବୁଛନ୍ତି? ଚିହ୍ନା ନାହିଁ, ଜଣା ନାହିଁ, କେହି ବି ତାକୁ ଏଠିକି ଡାକି ନାହାନ୍ତି। ହଠାତ୍ ଏମିତି ଘରବତୀକୁ ପଶି ଆସି ଏସବୁ କଥା କହିବାର ମାନଟା କଣ ହେଇପାରେ? କିନ୍ତୁ ତାଙ୍କ କଥାରେ କିଛି ସତ୍ୟାସତ ଅଛି ନା ନାହିଁ? ତା ମାନେ ଆପଣ କଣ ବିଶ୍ୱାସ କରୁଛନ୍ତି ଯେ ଅନୁପମା ଗୋଟାଏ ଲକ୍ଷ୍ମୀ? ବିଶ୍ୱାସ ଅବିଶ୍ୱାସଟା ଏବେ ନୁହେଁ ସୁମନ୍ତ, ବାପା ଭବିଷ୍ୟତରେ ଜଣାପଡ଼ିବ। ଭବିଷ୍ୟତ କ୍ୟା ଭବିଷ୍ୟତ ମୁଁ ବୁଝିପାରିଲିନି ବାପା। ମଲାପିଲା ଜନ୍ମ କରିବି, ତାହେଲେ ମୁଁ କଣ ଏ
ଯାତ୍ରା ଜଳି ପଡ଼ି ମୁଠି ପାଞ୍ଚ ହେଇଯିବ ସେଠି ନିମନ୍ତ ତୋରି ଆଶୀର୍ବାଦ ଦରକାର ମା କେବଳ ତୋରି ଆଶୀର୍ବାଦ ଦରକାର ଅଛି ମାଙ୍କ ଆଶୀର୍ବାଦ ଫୁଲଟା ଆପଣଙ୍କ ମୁଣ୍ଡ ଉପରେ ଝୁଲୁଛି ମୁଁ ଏମିତି ମନ୍ତ୍ର ଫୁଙ୍କି ଦେଇ ଆଜିଛି ଆଉ ଅନୁପମା ମରିବା ପାଇଁ ବର୍ତ୍ତମାନ ବାଡ଼େଇ ଛାଟି ହଉଥିବ ତୁମେ ଠିକ କହିଛ କାଙ୍ଗାରି ଅନୁପମା ହଉଥିବ ପ୍ରତିଶୋଧ ଯଜ୍ଞର ପ୍ରଥମ ଆହୁତି ଛୋଟରେ ବଂଶ ଛିନ୍ନ ଭିନ୍ନ କରିଦେବା ହଉଛି ମୋର ଗୋଟାଏ ମାଧ୍ୟମ ଓହୋ ସାର ମଧ୍ୟମ ମାଧ୍ୟମ କଥା ଛାଡ଼ନ୍ତୁ ବାଲା ହଜାର ଥର ଖବର ଦେଲାଣି ଦେଲେ ଟଙ୍କା ନିଶଟା ଯେ ଥୋଡ଼ି ସବୁ ଫେରେଇ ଦେଇ ଆସେ ଏଗୁଡା ପିନ୍ଧିଲେ ଏମିତି ହୁଏ ଓ କୁହନ୍ତୁ ମୁଁ ଗୋଟେ ସ୍ନାପ୍ ନେଇଯାଉଛି ଏଭଳି ଅବସ୍ଥାରେ ମୋର ଫଟ ଉଠେଇବ ମାନେ ମତେ ରାମ୍ପିବ ହଉ ତୁମେ କିଏ କିଏ ହଉଛନ୍ତି ମୋ ପ୍ରେସର ଫଟୋଗ୍ରାଫର ଆଉ ତାଙ୍କ ନାଁ ହଉଛି ମିଷ୍ଟର ପ୍ରାଣନାଥ ସାର୍ ପତିଟା ଛାଡ଼ିଦେଇଗଲେ ସୁନେମ୍ ପତି ପ୍ରାଣନାଥ ପତି ତମେ ଜାଣିନ କାଙ୍ଗାରୀ ସାର୍ ପ୍ରାଣନାଥ ହଉଛନ୍ତି ବଲିଉଡ଼ର ଜଣେ ପ୍ରଖ୍ୟାତ ଫଟୋଗ୍ରାଫର ବହୁତ ନାଁ ଅଛି ତାଙ୍କର ସାର୍ କାହିଁକି ସେ କଥା କହୁଛନ୍ତି ଏଇ ଫଟୋ ଉଠେଇବା ପାଇଁ ଯେତିକି ପ୍ରାଇଜ୍ ପ୍ରଶଂସାପତ୍ର ସାର୍ଟିଫିକେଟ୍ ପାଇଛି ମୁମ୍ବାଇରୁ ଓଡ଼ିଶାକୁ ଆସିବାକୁ ହେଲେ ଗୋଟେ ଟ୍ରେନ୍ ରିଜର୍ଭ କରିବାକୁ ପଡିବ ବାରବାଟୀ ଷ୍ଟାଡିୟମ୍ ବି ଜାଗା ବି ମିଳିବନି ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ ସାର୍ ଆପଣ ଆପଣ ମୋତେ କିଛି ଟଙ୍କା ଦିଅନ୍ତୁ କାହିଁକି ଅଭିମନ୍ୟୁ ବାବୁଙ୍କର ଗୋଟାଏ ଟଙ୍କା ତୁମେ ବାକି ରଖିଲେ ସେ କଥା ମୁଁ ଜାଣିଛି ସାର୍ ହେଲେ ମୋ ବାବୁଙ୍କ ପାରାଲିସିସ୍ ଧରିଯାଇଛି ଆଉ ଡାକ୍ତର ବାବୁ 500 ଟଙ୍କାର ଔଷଧ ଲେଖିଛନ୍ତି ମୋ ପାଖରେ ଗୋଟାଏ ହେଲେ ବି ପଇସା ନାହିଁ ସାର୍ ଆପଣ ଟିକେ ଦୟା କରନ୍ତୁ ତମ ମାଙ୍କ ପାଖରେ ଥିବ ତାଙ୍କୁ ମାଗୁନି ତାଙ୍କ କଥା ଆପଣ କାହିଁକି କହୁଛନ୍ତି ସାର୍ ସେ ହୋଟେଲକୁ ଯାଇ ଯାହା ରୋଜଗାର କରୁଛନ୍ତି ସେ ତ ନିଜ ଖର୍ଚ୍ଚ ପାଇଁ ନିଅଣ୍ଟ ସେ କେବେ ହେଲେ ମୋତେ ଟଙ୍କା ଦେବେନି ସାର୍ ଆପଣ ମୋତେ ଟିକେ ଦୟା କରନ୍ତୁ ତମେ ଅଭିମନ୍ୟୁ ବାବୁଙ୍କୁ କୁହ ସେ ଆହୁରି ଭଲ ଭଲ କବିତା ଲେଖନ୍ତୁ ତାଙ୍କ ବହିକୁ ଛପେଇବା ପାଇଁ ମୁଁ ପ୍ରେସ୍ ଅପେକ୍ଷା କରିବି ମୁଁ କହିବି ସାର୍ ମୁଁ ନିଶ୍ଚୟ କହିବି ସାର୍ ପିଲାଟା ଏମିତି ନାଉଳି ଛାଉଳି ହେଇକି କିଛି ଟଙ୍କା ମାଗୁଛି ଦିଅନ୍ତୁ ସାର୍ ସାର୍ କିଛି ସାହାଯ୍ୟ କରନ୍ତୁ ହଁ ସାର୍ ମୁଁ ତମକୁ ଟଙ୍କା ଦେବି ତମକୁ ମୋ ପାଇଁ ଗୋଟେ କାମ କରିବାକୁ ପଡିବ କରିବି ସାର୍ ମୋ ବାବୁଙ୍କୁ ଭଲ କରିବା ପାଇଁ ଆପଣ ଯାହା କହିବେ ମୁଁ ସବୁ କରିବି ଆପଣ ମୋତେ ଟଙ୍କା ଦିଅନ୍ତୁ ଠିକ୍ ଅଛି ଆପଣ ଟିକେ ମୋତେ ବୁଝିବା ପାଇଁ ଚେଷ୍ଟା କରୁଛୁ କଣ ତୁ ମୋତେ ବୁଝେଇବୁ ମାନେ କଣ ତୁ ମୋତେ ଅଧିକା ବୁଝେଇବୁ କହିଲୁ ସେଇ ପୁରୁଣା କଥାର ପୁନରାବୃତ୍ତି ନା ଆଉ କିଛି ବାପା ଦି ଦିଟା ମଲା ପିଲା ଜନ୍ମ କରିସାରିବା ପରେ ବି ତୁ ଅନୁପମ ନିକଟରେ କଣ ବୋଲି ଆଶା କରୁଛୁ ହେଲେ ବାପା ମୁଁ ବୁଝିପାରୁନି ଏଥିରେ ଅନୁପମର ଭୁଲ ବୋଲି କହୁଛି ତାହେଲେ କଣ ମୁଁ ଭୁଲ କରିଛି ତତେ ବିବାହ ଦେବା କଣ ମୋର ଭୁଲ ବାପା ଅନୁପମକୁ ଏ ଘରକୁ ବୋହୁ କରି ନେଇ ଆସିବା କଣ ମୋର ଭୁଲ ପ୍ରତ୍ୟେକ ବାପା ମା ନିଜ ବୋହୁ ପାଖରୁ ଯାହା ଆଶା କରନ୍ତି ସେଇଟା ଚାହିଁବା କଣ ମୋର ଭୁଲ ବାପା ଆରେ 8 ବର୍ଷ ହେଇଥିଲୁ ତୋ ମା ମରିଗଲା ପିଙ୍କି ଆଉ ତୋରି ମୁହଁକୁ ଚାହିଁ ଚାହିଁ ମୁଁ ଦ୍ୱିତୀୟ ବିବାହ କଲିନି ଅନେକ କଷ୍ଟରେ ଏ ଘରର ଅଚଳାଚଳ ସମ୍ପତ୍ତି ବିଜନେସ୍ ଫ୍ୟାକ୍ଟ୍ରି ସବୁ ଚଳେଇ ଆସିଛି ହେଲେ କୋଉ ଆଶାରେ କଣ ଦେଖିବା ପାଇଁ ମୁଁ ବଞ୍ଚି ରହିଛି ଏ ଘରକୁ ଛୁଆଟି ଆସିବ ତାରି କୁଆ କୁଆ ଡାକରେ ଏ ଘରଟା ଫାଟି ପଡିବ ମୁଁ ଟିକେ ଶାନ୍ତିରେ ଆଖି ବୁଝିବି ହେଲେ 4 ବର୍ଷ ଭିତରେ କୋଷରେ କଣ ଦେଇଛି ଛୋଟାଏ ବଂଶକୁ ଶେଷରେ ବଂଶଟା କଣ ନିଃସନ୍ତାନ ହେଇଯିବ ଏ ଘିଅରେ କଣ ବିଲୁଆ ଦେଇବେ ଶେଷରେ ମୁଁ ଏଇଆ ଦେଖିବି ନାଇଁ ବାପା ନାଇଁ ଆପଣ ସେମିତି ଭାବନ୍ତୁନି ଭଗବାନ କେବେ ନିଷ୍ଠୁର ହେବେନି ଏଥର ଅନୁପମାର ଯୋଉ ପିଲାଟି ଜନ୍ମ ହବ ନିଶ୍ଚୟ ଦିନର ଆଲୋକ ଦେଖିବ ସୁମନ୍ତ ଆଉ ଖିଲିଖିଲି ହେଇ ହସିବ ତା କୁଆ କୁଆ ଡାକରେ ଏ ଘରଟାକୁ ସେ ପଠେଇ ଦେବ ଇମ୍ପସିବଲ ସନ୍ନ୍ୟାସୀ ମହାରାଜଙ୍କ ଭବିଷ୍ୟବାଣୀକୁ ତୁ କଣ ଭୁଲି ଯାଉଛୁ ଆରେ ଯାହା କହିଯାଇଥିଲେ ସବୁ ଗୋଟିକ ପରେ ଗୋଟିଏ ଘଟି ଯାଉଛି ଏଇଟା ହଉଛି ଆପଣଙ୍କୁ ଗୋଟେ ଭ୍ରାନ୍ତ ଧାରଣା କାଉ ରାବିବ ଆଉ ତା ପଡିଲା ପରେ ଆପଣ ସନ୍ନ୍ୟାସୀ ମହାରାଜଙ୍କ କଥା ବିଶ୍ୱାସ କରୁଛନ୍ତି କିନ୍ତୁ ମୁଁ ସିଓର ଏଥର ଅନୁପମାର କିଛି ଅସୁବିଧା ହବନି ଡକ୍ଟର ରାୟ ମୋତେ ଗ୍ୟାରେଣ୍ଟି ଦେଇଛନ୍ତି ଏଥର ଅନୁପମା ଗର୍ଭରୁ ଯୋଉ ପିଲାଟି ଜନ୍ମ ହବ ନିଶ୍ଚୟ ଜୀବିତ ଅବସ୍ଥାରେ ଜନ୍ମ ହବ ଆଉ ଆମ ବଂଶ ନିଶ୍ଚୟ ରକ୍ଷା ହୋଇଯିବ ଖୁସିର କଥା
କିନ୍ତୁ ପ୍ରତ୍ୟେକ ଥର ପରି ଅନୁପମା ଯଦି ଏଥର ମଲା ପିଲା ଜନ୍ମ ଦିଏ ବାପା ତାହେଲେ ତତେ ଅନୁପମାକୁ ଡିଭୋର୍ସ କରିବାକୁ ପଡିବ ବାପା ଆଉ ଥରେ ବିବାହ କରିବୁ ତୁ ଇଟ୍ସ ମାଇ ଅର୍ଡର ଆଉ ସେଇଟାକୁ ତତେ ମାନି ଦେବାକୁ ହବ ହେଲେ ବାପା ଆଜିକୁ ଦୀର୍ଘ ଚାରି ବର୍ଷ ଧରି ଯୋଉ ଅନୁପମା ସଞ୍ଜ ସହିତ ଭଳି ଜଳି ଜଳି ଏ ପରିବାରକୁ ଆଲୋକିତ କରିବା ପାଇଁ ଚେଷ୍ଟା କରିଛି କଣ ହବ ତାର ଅବସ୍ଥା ଟୁ ହେଲ୍ ଅନୁପମା କଥା ଚିନ୍ତା କରି ମୁଁ ପୁଣି ବଂଶଟାକୁ ଶେଷ ହେବାକୁ ଦେଇଦେବି ଆରେ ଏତେ ବଡ଼ ଘର ବିରାଟ ଖାନଦାନ ଅଚଳାଚଳ ସମ୍ପତ୍ତି ଏସବୁର ଅବସ୍ଥା ମାନେ ନାଇଁ ସେମତ ନାହିଁ ମୁଁ ବଞ୍ଚିଥାଉ ଥାଉ ଛୋଟାଏ ବଂଶଳ ଏଭଳି ଏକ ଦୟାଦୀ ଅବସ୍ଥା କେବେ ହେବାକୁ ଦେବି ସମତ ଶୁଣନ୍ତୁ ପ୍ରଭୁ ରାମଚନ୍ଦ୍ର ନିଜ ପିତାଙ୍କ ଆଦେଶ ପାଳନ କରିବାକୁ ଯାଇ ଯଦି 14 ବର୍ଷ ବନବାସ କରିପାରିଲେ ତମେ ତମ ବାପାଙ୍କ ପାଇଁ ମତେ ତ୍ୟାଗ କରିପାରିବନି ରାମଚନ୍ଦ୍ର ନୁହେଁ ଅନୁ ବୈଯୁଗର ସୁମନ୍ତ ପ୍ଲିଜ୍ ବାପାଙ୍କ ଭଳି ତମ ପ୍ରତି ବାଧ୍ୟ କରନି ସୁମନ୍ତ ଛୋଟରାଏ ଜୀବନରେ କେବେ ଦ୍ୱିତୀୟ ବିବାହ କରିପାରିବ ତମେ ତମ ବାପାଙ୍କ କଥା ମାନି ଆଉ ଥରେ ବିବାହ କର ତାପରେ ତୁ ଆଉ କାହାକୁ ବିବାହ କରିବୁ ଅନ୍ୟ ଏକ ପୁରୁଷକୁ ନେଇ ଚଉଠି ରାତିରେ ଆରମ୍ଭ କରିଦେବୁ ତମେ କଣ ମତେ ଦେଖି ଚମକି ପଡ଼ିଲୁ ବୋଧେ ବାବୁ କିଏ ତୁମେ ମୁଁ କିଏ ଏ କଥାଟା ଆପଣଙ୍କ ସ୍ତ୍ରୀକି ପଚାରନ୍ତୁ ଏ ଲୋକଟା କିଏ ଏଠିକା ଏମିତି କଣ କହୁଛି ମତେ ବିଶ୍ୱାସ କର ଏ ଲୋକ ମୁଁ ପ୍ରଥମ ପାଇଁ ଦେଖୁଛି ଏକୁ ମୁଁ ଚିହ୍ନା କେ ଜାଣେ ନା ତମେ କହିଲୁ ତୁ ତୁ ମତେ ଚିହ୍ନିନୁ ତୁ ମତେ ଜାଣିନୁ ମାୟା ଭୂମି ଏକଥା କହିବା ଆଗରୁ ତୋ ଜୀବଟା ଟିକେ ଛିଡ଼ି ପଡ଼ିଲାନି ପଇସା କହିଛୁ ଆଜି ଏତେ ବଦଳି ଯାଇଛୁ ଆରେ ଗୋଟାଏ ବିଛଣାରେ କାହିଁକି ତତେ ଡରିକି ତୁ ଭି ଗୋଟାଏ ତଥାପି ମୋ ମୁହଁଟାକୁ ଆପଣ ଆଜି ବନ୍ଦ କରି ରଖିପାରିବେନି ମାନେ ୟାର ପ୍ରକୃତ ରୂପଟାକୁ ମୁଁ ଆଜି ଏଇଠି ଖୋଲିଦେବି ମନ୍ତ୍ର କହୁଛି ମନ୍ତ୍ର ତୁମର ଏତେ ସାହସ ମୋ ଘର ଭିତରେ ପଶି ପୁଣି ମୋ ସାମ୍ନାରେ ମୋ ସ୍ତ୍ରୀକୁ ଅସମ୍ମାନିତ କରିବ ନା ହଉ ଦେହରି କାହାକୁ ଆପଣ ସ୍ତ୍ରୀ ବୋଲି କହୁଛନ୍ତି ଏଇଟା କାହାର ସ୍ତ୍ରୀ ମୋ ପାଇଁ ଚର୍ଚ୍ଚା ନୁହେଁ ୟାର ସତ କଥା ଗୁଡା ଆପଣ ଜାଣିଗଲା ପରେ ଆହୁରି ମୋ ମୁହଁ ଖୋଲିବାକୁ ବାଧ୍ୟ କରୁଛି ଯୋଉ ସତଟାକୁ ଜାଣିଛନ୍ତି ଏଇଠି ମୋ ସ୍ୱାମୀ ଆଗରେ କହିବାକୁ ପଡିବ ଆଉ ତାପରେ ତୋ ପାଦ ତଳର ମାଟିଟା ଖସିଯିବ ତୋ ସୁଗୁଣ ଗୁଡାକ ଜାଣିସାରିଲା ପରେ ତୋରି ସ୍ୱାମୀ ତତେ ଏଠୁ ଧକ୍କା ମାରି ବାହାର କରିଦେବ ପ୍ଲିଜ୍ ଆଇ ସେ ଫାଷ୍ଟ ମେଡମ୍ ମେଡମ୍ ରହିଛେ ହଁ କଣ ପାଗଳ ଭଳି ଏଣୁ ପିଉଛ ତମ ମୁଣ୍ଡ ଠିକ ଅଛ ହଁ ମୁଁ ଗୋଟାଏ ପାଗଳ ହେଲେ କିଏ ମତେ ପାଗଳ କରିଛି କିଏ ମୋ ଜୀବନକୁ ନେଇ ଖେଳ ଖେଳିଛି ଏଇ ଆପଣଙ୍କ ସ୍ତ୍ରୀ ଅନୁପମା ଆପଣ ବାବୁ ଚାରି ବର୍ଷ ତଳେ ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲୁ ବିବାହ କରିବା ପାଇଁ ସ୍ଥିର ମଧ୍ୟ ହେଲେ ଗୋଟାଏ ଗରିବ ପିଲା ମୁଁ ବିବାହ ପରେ ମୋ ସଂସାର କେମିତି ଚଳେଇବି ଏଇ କଥା ଚିନ୍ତା କରି ପଇସା ରୋଜଗାର କରିବା ପାଇଁ ମୁଁ ଜଣେ କଣ୍ଟ୍ରାକ୍ଟର ସହିତ ଦୁବାଇ ଚାଲିଗଲି ଆଉ ଇଏ ମୁଁ ଫେରିବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବ ବୋଲି କହିଥିଲା ହେଲେ ଏବେ ଦୁବାଇ ଫେରି ମୁଁ ଶୁଣୁଛି ଇଏ ଆପଣଙ୍କୁ ବିବାହ କରି ସାରିଛି ମିଛ କୋଉଟା ମିଛ ଆମ ଦୁଇ ଜଣଙ୍କର ଭଲ ପାଇବା ମିଛ ପ୍ରେମ ମିଛ ଆଉ ଏ ଫଟୋ ବି ମିଛ କହୁନ ଏସବୁ ମିଛ ବୋଲି କହିଦେ ମୁଁ ତୋ ମଥାରେ ସିନ୍ଦୁର ଦେନି ବୋଲି କହିଦେ ତୁ ମତେ ସ୍ୱାମୀ ବୋଲି ସ୍ୱୀକାର କରିନି ବୋଲି କହିଦେ ଭଗବାନ ତମେ ଏ ଦୁନିଆରେ ଅଛ ନା ନାଇଁ
ଭୂମିକମ୍ପ ହବ। ହେଲେ ସେ ଭୂମିକମ୍ପର ଆଘାତଟା ଅନ୍ୟ କାହାକୁ ନୁହଁ ତୋ ପରି ଗୋଟାଏ। ଚୁପଚାପ ଯା ଆରେ ଯା କହିଲେ ଯିବା ପାଇଁ। ହେଲେ ଯିବା ପୂର୍ବରୁ ଆପଣଙ୍କୁ ଗୋଟାଏ କଥା କହିଯାଉଛି, ମନେ ରଖିବେ, ଯାହାର କୁମ୍ଭୀର କାନ୍ଦଣାରେ ଆପଣ ପରିବର୍ତ୍ତନ ହୋଇଯିବେନି, ଥକିଯିବେ ଆପଣ, ମୋରି ପ୍ରିୟ ଅବସ୍ଥା ଭୁଗିବେ, ପସ୍ତେଇବେ ଆପଣ, ପସ୍ତେଇବେ। ଯାହାର କୁମ୍ଭୀର କାନ୍ଦଣାରେ ଆପଣ ପରିବର୍ତ୍ତନ ହୋଇଯିବେନି, ଥକିଯିବେ ଆପଣ, ମୋ ଏପରି ଅବସ୍ଥା ବୁଝିବେ, ପସ୍ତେଇବେ ଆପଣ, ପସ୍ତେଇବେ, ପସ୍ତେଇବେ। ଏଇ କଣ ହଉଛ ତମେ? କରୁଛ ଲୋକଟାର କଥା ବିଶ୍ୱାସ କରୁଛ? ମୋତେ ବିଶ୍ୱାସ କର, ତମରି ସାନ୍ନିଧ୍ୟ ଛଡ଼ା ଜୀବନରେ ମୁଁ କିଛି ଜାଣେନି। ସେ ଲୋକଟା କିଏ କାହିଁକି ଆସିବି କହିଗଲା? ମୁଁ କିଛି ଜାଣିପାରୁନି, କିଛି ମୁଁ ବୁଝି ପାରୁନି। ଏଇ କିଛି କହୁନ କାହିଁକି? ତାମାନେ ତମେ କଣ ମୋତେ ଅବିଶ୍ୱାସ କରୁଛ? ଅବିଶ୍ୱାସ କରୁଛ ମୋତେ? ବିଶ୍ୱାସ ମଧ୍ୟ କରିପାରୁନି। ପ୍ରଶ୍ନ
ତଳ ପାହାଚର ମଣିଷ ମୁଁ ହେଲେ ହେଲେ ତମ ପରି ମୁଁ ଏତେ ଛୋଟ ନୁହଁ ତମ ପରି ମୁଁ ଏତେ ନୀଚ ନୁହଁ ক্ষমা মাগিবাকু পড়িব হ্যাঁ মো পরি শিবুনি কোটে তুমি ক্ষমা মাগিবাকু বাধ্য এ উপদেশ তবা কুতমা কে মু তো সমে সবি হ্যাঁ হে মাগরা সবি চিৎকার করনি মু যাহা কউচি চুপচাপ শুন কোন কইব কোন কইবাকু বাকি আছে তোমার রেখা ও তম পরি গুটে অথর্ব পঙ্গু পাখরে রহিবাকু চাহে না তা ভবিষ্যৎ পাই ତମ ଭଳି ଜଣେ ଅର୍ଥ ସର୍ବସ୍ୱ ସ୍ତ୍ରୀର ପୁଣି ଭବିଷ୍ୟତ ଯେ ବିବାହର ମୂଲ୍ୟ ବୁଝେ ନା ସ୍ୱାମୀ କି ଭକ୍ତି କରେ ନା ସନ୍ତାନକୁ ଶ୍ରଦ୍ଧା କରି ଜାଣେ ନା ତାର ପୁଣି ଗୋଟେ ଉଜ୍ଜଳ ଭବିଷ୍ୟତ ମୁଁ କଣ କରିଛି କଣ ନ କରିଛି ସେଇଟା ମୋ ପାଇଁ ବଡ଼ ନୁହେଁ ମୋ ପାଇଁ ବଡ଼ ଟଙ୍କା ଟଙ୍କା ଆଉ ଟଙ୍କା ସ୍ୱାମୀ ସନ୍ତାନ ପରିବାର ସବୁ ମୂଲ୍ୟହୀନ ଆସି ଆସନ୍ତା ସପ୍ତାହ ଭିତରେ ରିଭର୍ସ ନୋଟିସ୍ଟା ପାଇଯିବ ତମେ ମତେ ଡିଭୋର୍ସ କରିବ ଆରେ ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ ଆମେ ଦୁଇ ଜଣ ଅଗ୍ନିକି ସାକ୍ଷୀ ରଖି ବିବାହ କରିଛେ ଆମ ସମ୍ପର୍କ ଜନ୍ମଜନ୍ମାନ୍ତର ପାଇଁ ଏଇ ସାମାନ୍ୟ ଟଙ୍କା ପାଇଁ ସେ ସମ୍ପର୍କକୁ ତୁଟେଇ ଦେବାକୁ ବସ ମୁଁ ଯେତେବେଳେ ତମ ସହିତ ସମ୍ପର୍କଟା ଛିନ୍ନ କରିବାକୁ ଚାହୁଁଛି ତମେ ଜୋର କରି ଯୋଡ଼ି ଦେବାଟା ନିହାତି ବକାମି ତାଛଡ଼ା ଗୋଟେ ପ୍ରତ୍ୟାଘାତ ରୋଗୀ ପାଖରେ ମୁଁ ମୋ ଜୀବନଟାକୁ ନଷ୍ଟ କରିବାକୁ ଦେବିନି ମୁଁ ଆଉ ଜଣକୁ ଲାଇଫ୍ ପାର୍ଟନର ବାଛିବା ନିଷ୍ପତ୍ତି ନେଇସାରିଛି ଯାହାକି ମୋତେ ବିବାହ କରିବ ସୁଖ ସୌଭାଗ୍ୟ ସବୁ କିଛି ଦେବ ଆସି ଡିଭୋର୍ସ ନୋଟିସ୍ଟା ରିସିଭ୍ କରିବାକୁ ଯେମିତି ଭୁଲି ନ ଯାଅ ଶୁଣିଯାଅ ରେଖା ତମର ସେ ଲିଖିତ ନୋଟିସ୍ ମୋ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ତମକୁ ଗୋଟେ ମୌଖିକ ନୋଟିସ୍ ଦଉଛି ମୌଖିକ ନୋଟିସ୍ ୟେସ୍ ବିବାହଟା ଗୋଟେ ଚୁକ୍ତି ନୁହଁ ପବିତ୍ର ବନ୍ଧନ ଆଉ ସେ ବନ୍ଧନ କାଗଜପତ୍ରରେ ଯୋଡ଼ି ହୁଏ ନା କି ଛିଡ଼ିଯାଏ ନା ତମେ ହୁଏତ ଆଉ କାହାକୁ ବିବାହ କରିପାର କିନ୍ତୁ ସେଠି ତମେ ପତ୍ନୀର ମର୍ଯ୍ୟାଦା ପାଇବନି
ସ୍ୱାମୀ ପରିଚିତ ଆଖ୍ୟା ପାଇବ। ଉପଦେଶ ଦେବା ଦରକାର ନାହିଁ। ଉପଦେଶ ଦଉନି ରେଖା ଅଫସୋସ ହଉଛି। ଅନୁତାପ କରିବ ତମେ, ଯନ୍ତ୍ରଣାରେ ସନ୍ତୁଳିତ ହବ, ପଶ୍ଚାତାପ କରିବ ତମେ। ମୋ ଦ୍ୱାରା ପିନ୍ଧା ଯାଇଥିବା ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ଗଳାରେ ସେ ମଙ୍ଗଳସୂତ୍ର, ତମକୁ କଣ୍ଟା ପରି ଫୋଡ଼ି ଚାଲିବ, କେବେ ବି ଶାନ୍ତି ପାଇପାରିବନି ତମେ। କଣ୍ଟାର ଆଘାତରୁ ରକ୍ଷା ପାଇବାକୁ ହେଲେ ସେ କଣ୍ଟା ଗୁଡିକୁ ନିହାତି ନଷ୍ଟ କରିଦେବା ଦରକାର ନା? କଣ କହୁଛନ୍ତି ସ୍ୱାମୀ ମହାଶୟ? ସୂତ୍ରକୁ ଛାଡ଼ି ଚାଲିଗଲ ସଖୀ, ତମେ ଛାଡ଼ି ଚାଲିଗଲ ସଖୀ, ବୁଝିପାରିଲନି ସ୍ନେହ ମମତା, ରଖିପାରିଲନି ବିଶ୍ୱାସର କଥା। ଶ୍ରାବଣ ମାସରେ ଭିଜି ଭିଜି ଆମେ ଝର କଲମରୁ ଝରୁଥିଲା ଦିନେ, ଅମର ପ୍ରେମର ତାଜମହଲ ଗଢ଼ି ସପନ ଭିତରେ ଯାଉଥିଲ ଗଢ଼ି। ସପନ ହଜିଲା, ବନ୍ଧନ ଛିଡ଼ିଲା, ଏଇ ମଙ୍ଗଳର ସୂତ୍ର ସାକ୍ଷୀ, ତମେ ଛାଡ଼ି ଚାଲିଗଲ ସଖୀ। ତମ ପରିବାର
प्रतीक्षा अशांति दुख सीमाहीन जंत्रणा तमें कौसुम तो स्त्री माँ हवा अक्षम वंश रक्षा करने अजोग्य तार कि अधिकार अच्छे बो रहीबार सुमंत छोट सब किसी सही जापे तम आखिर लुह ठीक अच्छे मुमा कदिनी हेले तुम्हें मोर गोटे कथ रख गोटे कहीं कहन तुमको खुशी करने दरकार पड़े मुझ तुम शहेटा अनुरोध रखी तुम्हें सत कह मत कहना सतर जी तुम खुशी चाह तुम्हें आउ थे बहुत करो तुम निजे एक कौच ना हाँ मु कौच तुम बापा खुशी पाए तुम वंश रक्षा करने आउ थे बहुत करो तापर तुम अवस्था कौन बच्चे चिंता कर देखीस गोटे घर भितर गोटे विछुना उपरे एक तुम्हें निजे सह्य कर अनु तुम खुशी पाई सब सही थी सुमंत तुम भूल कौच एकदम भूल अनु निजर अधिकार को तुम्हें अन्न जनक हाथ में टेकी दे सारा जीवन पाए अनुताप कर असह्य अंतर्दाह भितर संतुले शेष को तुम्हें मरीज अनु मरीज सतरे जदि मु मरी जाए ताहले मु भावी मठर सौभाग्यवती दुनिया में हुए तो कहीं ना तुम सेमती कहने तुम मठर सौभाग्यवती टीका पिंधे समस्त छोटे ए दुनिया आखि आगे एत बड़ सेल्फिश हो पार ना अनु तुम मत बाध्य करनी समस्त छोटे ता जीवन केवे द्वितीय बह कर अनु मोर भी शेष कथा शुणी रख सुमंत तुम्हें जदि आउ थे बह न कर ये अनुपम आत्महत्या कर तुम्हें भी मोर फाइनाल डिसीजन शुणी रख तुम आत्महत्या करवा पर दिन सुमंत छोटे निज रिभल से निजक सुट कर मरवाई तुम एका अधिकार अच्छी मरवाई कहार अधिकार ना ना नुह आम दुईज भाग्य गोटे डोरी बंधा आम दुईज गोटे बेदी में बसीचे गोटे कुके आम दुहे गोटे जुई में जोड़ा आज यह तो स्वर्थपर भाई तुम्हें मत एका छड़े चली चाहू ना चल चाहू तो अनु जाओ अनु जाओ समस्त छोटे के प्रतिवाद कर बोर आवश्यकता अग्दत्त पक्षे ए घरे आउ नाही अनुर अवस्था आपड़ एमती कथा कही पार आपण को हृदय कौन दया माया ममता बोली किसी ना कहाँ पाई दया कहाँ पाई ममता कौन यही व्यभिचारी कौन कहले आपण कौन कहले अनुपमा व्यभिचारी मो पाखु कथा शुणा को तेज खराब लगुची ना किंतु डॉक्टर राय को पाखु तोर ये अनुपम मई स्त्री सुगुण गुड़ाक शुणी सारापर तो आखिर मायार अंधपुटा आपे आपे खोली मैंने कहतु डॉक्टर जहां जानते ये चाहिए सफा सफा कहत डॉक्टर नमस्कार प्लीज डॉक्टर प्लीज कहतु मो अनुपमार कौन है कहतु सर कहतु मो मुह को नहीं कहतु कौन है मोर कहीं मो पा बचू ना देखो डरबार किसी ना तुमर आम दीर्घ दस वर्ष पारिवारिक संपर्क ए परिवार हित तुमको आज आम समस्त आगे सतटा को प्रकाश करने को पड़ो कि सुमंत बाबू प्लीज डॉक्टर प्लीज आप जहां कहे मुझे शुणा राजी अच्छी ट्रुथ शुणु मिस्टर सुमंत आप स्त्री पिला न बचार कारण हूँ आपण स्त्री अविवाहित अवस्था बारंबार गर्भपात कर यस मिस्टर सुमन इट इज ए फैक्ट तेणु आपण स्त्री भविष्य में महाभारत चांस ना
ବିଲିମି ଯୋ ଝିଅମାନେ ଅବିବାହିତ ଅବସ୍ଥାରେ ଏମିତି ବାରମ୍ବାର ଗର୍ଭପାତ କରିଥାନ୍ତି ବିବାହ ପରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବନ୍ଧିଆ ଯାଆନ୍ତି କିମ୍ବା ସନ୍ତାନକୁ ମ୍ୟାକ୍ସିମମ୍ 7-8 ମାସ ଗର୍ଭରେ ଧାରଣ କରିସାରିଲା ପରେ ୱାଟର ଲିକେଜ୍ ଯୋଗୁଁ ମଲା ଛୁଆଇଁ ଜନ୍ମେଇ ଦେଇଥାନ୍ତି ଯାହାକି ଯାହାକି ମିଛ ଛୋଟାଙ୍କ କ୍ଷେତ୍ରରେ ତୋର ଆଉ କିଛି କହିବାର ଅଛି କଣ୍ଡିସନ ଅନୁସାରେ ତତେ ଆଉ ଥରେ ବିବାହ କରିବାକୁ ପଡିବ ଆସନ୍ତାକାଲି ମୁଁ ତୋ ପାଇଁ ବହୁତ ଦେଖିବାକୁ ଯିବି କାଲି ନୁହେଁ ବାପା ଆଜି ଯାଆନ୍ତୁ ଆପଣଙ୍କ ପୁଅକୁ ଆଉ ଥରେ ବିବାହ କରାନ୍ତୁ ଟିକେ ବି ଆପତ୍ତି ନାହିଁ ହେଲେ ବାପା ମୋର ଗୋଟିଏ ମିନତି ମୋ ନାଁରେ ଉଠିଥିବା ନିନ୍ଦା ଅପବାଦକୁ ବିଶ୍ୱାସ କରନ୍ତୁନି ବାପା ଆପଣ କେବେ ବି ବିଶ୍ୱାସ କରନ୍ତୁନି ମୋ ଦେହଟାକୁ ଅପବିତ୍ର କରିଦେଲୁ ତୁ ଏଇ ମୁହୂର୍ତ୍ତରେ ମୋତେ ଗଙ୍ଗା ଜଳ ପିଇବାକୁ ପଡିବ ହେଲେ ବାପା ସେ ଗଙ୍ଗା ଜଳ ପିଇ ସାରିଲା ପରେ ଆପଣ ଅନୁଭବ କରିବେ ଆପଣଙ୍କ ବୋହୁ କେବେ ବି କରନ୍ତିନି କୁକର ମୁଗୁଡାକ ଧରା ପଡିଗଲା ପରେ ବି ତୁ ମୋତେ ଆହୁରି ସଫେଇ ଦଉଛୁ ଶୁଣିନା ଛୋଟରେ ଘରର ଏରୁଣ୍ଡି ବନ୍ଧ ତୋ ଲାଗି ସବୁଦିନ ପାଇଁ ବନ୍ଦ ରହିଲା ମୁଁ ତତେ ବହୁ ବୋଲି ଅସ୍ୱୀକାର କରୁଛି ଅସ୍ୱୀକାର କିଭଳି ଦଣ୍ଡ ମୁଁ ତତେ ଦେବି ତମେ ଅନୁପମା ନା ତମର ଉପମା ନାହିଁ ନା କି ଉପମା ଦେବି ତୁମକୁ କାହା ସହିତ ତୁଳନା କରିବି ଭାଇ କଣ ତମକୁ ଭାବିଥିଲେ ଆଜି କଣ ହେଇଗଲୁ ସତେ କଣ ହେଇ କଣ କିଛି ହେଇନି କିଛି ହେଇନି ବୋଉ ତମ ଅନୁପମା ଆଜି ତିନି ତୁଣ୍ଡରେ ଛେଳି କୁକୁର ହେଇଯାଇଛି ବିଶ୍ୱାସ କର ଆଉ କଣ ତା ମିଛ ସେଦିନ ସନ୍ନ୍ୟାସୀଙ୍କ ଭବିଷ୍ୟତବାଣୀ କଣ ମିଛ ଆଉ ଜଣେ ଅପରିଚିତ ଯୁବକ ହଠାତ୍ ଘର ଭିତରକୁ ପଶି ଆସି ତମକୁ ନିଜର ପ୍ରେମିକା ବୋଲି କହିବାଟା କଣ ମିଛ ଆଉ ଡକ୍ଟର ରାୟ ଯିଏକି ଆମ ପରିବାର ସହିତ 10 ବର୍ଷର ସମ୍ପର୍କ ସେ କଣ ତମ ନାଁରେ ମିଛ କହିଲେ ସମସ୍ତେ ମିଛ କହିଲେ ତମେ ଏକା ସତ କହୁଛ ନା ତମେ ଏକା ସତ କହୁଛ ଚାଲ ଠିକ ଅଛି ଆସ ମୋ ମୁଣ୍ଡ ଉପରେ ହାତ ଅଛି ଓଡ଼ିଆ ଘର ବାବୁ ନିଜ ସତୀତ୍ୱର ପ୍ରମାଣ ଦେବାକୁ ଯାଇ କେବେ ବି ମୋ ସ୍ୱାମୀ ଦେବତାଙ୍କ ମୁଣ୍ଡ ମୁଁ ଛୁଇଁ ପାରିବିନି ହେଲେ ମୁଁ ଠାକୁରଙ୍କ ଦହିରେ କହୁଛି ମୁଁ ସେମିତି କେତେ ପାପ କାମ କରିନି ମୋ ପିଲା ବଞ୍ଚିବେ ମୋ ମା ହେଇପାରିବେ ଏବଂ ତାଙ୍କୁ ରକ୍ଷା କରିବାର ସାମର୍ଥ୍ୟ ମୋ ପାଖରେ ଅଛି ମୋତେ ଅନ୍ଧକୁ ଡାକ୍ତର ପାଖକୁ ନେଇ ପରୀକ୍ଷା କର ଏତିକି ଦୟା କର ମୋ ପ୍ରତି ଏତିକି ଦୟା ଦୁଃଖ
ଭାବେ ଯୋଉଟା ମୋର କେହି ନୁହଁ, ତୋ ସହିତ ମୋର କିଛି ସମ୍ପର୍କ ନାହିଁ, ନା ତୁଟା ମୋର ସ୍ତ୍ରୀ ନୁହଁ, ମୁଁ ତୋର ସ୍ୱାମୀ ନୁହଁ, ତୋ ସହିତ ମୋର କିଛି ସମ୍ପର୍କ ନାହିଁ, ତୁ ହଉଛୁ ଗୋଟେ କହୁଛି ଗୋଟାଏ ଦେବୀ ଚାରିଣୀ, ମୁହଁ ଚାହିଁବା ପାପ, ଆଉ ତୁ ଛାଇ ମାରିବେ ମୋତେ ନର୍କ ବସ ନାହିଁ, ଆଜିଠାରୁ ତୋ ସହିତ ମୋର କିଛି ସମ୍ପର୍କ ନାହିଁ, ତୁଟା ମୋର କେହି ନୁହଁ, ମୁଁ ବି ତୋର କେହି ନୁହଁ, ପବିତ୍ର ମଙ୍ଗଳ ସୂତ୍ରକୁ ପିନ୍ଧିବାର ଅଧିକାର ତୋ ଭଳି ଗୋଟେ ଚରିତ୍ରହୀନର ନାହିଁ। ପ୍ରସ୍ତୁତ କରୁଛନ୍ତି ମୁଖ୍ୟ ସମାଜ ଧୂପକାଠି, ମୁଖ୍ୟ ସମାଜ ଧୂପକାଠି। ରୋଜଗାର ଗୋଟିଏ ରାତିରେ କମ ସେ କମ 5000, କାମ ଆରମ୍ଭ ପୂର୍ବରୁ 50% ଆଉ କାମ ସରିବା ପରେ 50%। କାମ ଆରମ୍ଭ ପୂର୍ବରୁ ମୋର ସିଆଡ଼େ କରୁଛନ୍ତି, ଆଜ୍ ୟୁ ଲାଇକ୍ କାମ ଆରମ୍ଭର ସମୟଟା ଏବେ, ବୁଝିଲେ ଧନୀ ବାବୁ,
আজি যা সব হওয়া যাচ্ছি সবু এ কর্ণবাবু দিদি থর সাহায্য করে সে মতো এক প্রকার রুড়ি করে পকাই সারে অন্ধফের আপনার মতো টেকা দেবি কর্ণবাবু ছাড়ু সেসব কথা আচ্ছা মু যা বহু করে নেওয়া আসিছি সে এই টিকে আসবে আপনার ঝিউকে দেখবে পছন্দ করবে তারপরে বহু করবে ঝিউ ছুঁ রুম ভিতরে অ্যাকআপ হয়ে পৌঁছবে এবে আপনার দেখবে হল বোধ হুয়ে আসলে না বিভিন্ন প্রকার ভেরাইটি জিনিস কিন্তু বহু খণ্ডে হব এইটাকে মো কথা বিশ্বাস রকম বহু খনে আপনার নেইকি যাবে আমার দেখু দেখু পছন্দ করবি তো আজি ব্যস্ত হুয়নি ধন্যবাদ আজ্ঞা যে কোটে অছন্তি ভিতরে প্যান্টিং হোদিলে জলদি ডাকি নিয়ে আস ডাকি আনি জলদি দাও আজ্ঞা জলদি নিয়ে আস হলে কর্ণবাবু মানে কোন কৌশলে কি ঝিও মোর মন পছন্দ হব তো নিশ্চয় মন পছন্দ হব তা আসলে আসলে বাপ ঝিও আসলে অতি সুন্দর লাগে তো মু তোমাকে দেখি ভারি খুশি রে মা কাহি জানিছ তুমি গুজরাটে রহবা সত্যি বি ওড়িশার পরম্পরাকে ভুলি না এই শাড়ি পিঁধিবা মুন্ডরে ওঠনা দেবা লজ্জা করিবা এই তো সব হচ্ছে আম ওড়িয়া ঘরর চলনি যেটা মু তোম পাখে দেখবাকে পাওছি গুড গুড ভারি আচ্ছা মা মু কোন তোম মুহটা গুটি দেখি পারিবি নি দাদ দাদ ভারি কাহি সে মুহ দেখেব নাই দাদি কি রাবু দেখা ঠিক মানিব আচ্ছা মা তোমার হাত টিকে দেখাইল হাত টিকে দেখাও দেখা মা বাবু কহিল দেখা নহলে মন দুঃখ করিলে দেখা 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 আজি ঠু তুমি মো ঘরর বহু হল আজি ঠারু আমি দুহে আচ্ছা মা তুমি এথর আসিপার হো হল কেতে নমস্কার ডিমান্ডি মানে এই গুজরাটে এই গুজরাটি ভাষা সহ ইংলিশ ভাষা কুন্দ করি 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 মো ইংলিশ কথা উড়া কই ইবদি বাহাল আপন তাহলে ডিমান্ড কথা কইছতি সে সব মোর কোন আবশ্যক আছে মোর কোন অভাব আছে যে আপন মতে দেবে আপন কেবল শঙ্খরে শঙ্খে পানি টেকে দেবে বাস গুড গুড তাহলে বিবাহটা কেবে করি বলে আপন নিষ্পত্তি নউছন সে কথাটা ধনী বাবুক উপরে নির্ভর করছে কাইকি না মু তো পুয়া পক্ষ সবুবেলা পাই প্রস্তুত আছে আজি কইলে কালি বা ঘর করদবা গুড গুড ভেরি হাই বি রেডি হাই গুজরাট রু ওড়িশা আছি মু বে বাহা ঘর কোয়েট করদবা গু চা হ্যাঁ হ্যাঁ মু মধ্য পাঁচি দেখি ছারছি আসন্তার রবিবার দিন ভালো তিথি আছে সেই দিনে বাহা ঘর অনুষ্ঠিত হবো না কোন কইছো ইয়েস মু তালে এথর আসুছি নমস্কার হ্যাঁ হ্যাঁ নমস্কার নমস্কার সমদি নো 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 নমস্কার নো নমস্কার শেকুহান্ড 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 সমদি চালন তো মো বলেই দিয়ে আছি হ্যাঁ চালন কোন কইলে বলেই দিয়ে আছি ও হো বাটে দিয়ে আছি হ্যাঁ চালন
କରିବା ଆଉ ଅଳ୍ପ ସମୟ ଅପେକ୍ଷା କରିବା। ସୂର୍ଯ୍ୟକାନ୍ତ ଛୋଟରାୟ ଧୀରେ ଧୀରେ ମୋ ପଞ୍ଝା ଭିତରକୁ ଆସୁଛି। ଓ ଥରେ ମୋ ପଞ୍ଝା ଭିତରେ ପଶିଗଲେ ମୁଁ ତାକୁ ସହଜରେ ଛାଡ଼ିବିନି, ମୁଁ ତାକୁ ଆମ୍ପୁଡ଼ି ଝାମ୍ପୁଡ଼ି ଖଣ୍ଡିଆ ଖାଇବା କରିଦେବି, ତା ରକ୍ତ ମାଂସ ହାଡ଼ର ବି ପତା ମିଳିବନି। ଆସନ୍ତା ରବିବାର ଦିନ ସୂର୍ଯ୍ୟକାନ୍ତ ଛୋଟରାୟ ପୁଅର ବାହାଘର। ସୁମନ୍ତ ମଥାରେ ତମର ଟୁପି ଟୁପି ଚନ୍ଦନ ଟୁପା, ସିନ୍ଦୁରର ଗାର, ବେକରେ ତମର କର୍ପୂର ରୁମାଳ, ଆ କି ସୁନ୍ଦର ଦେଖାଯାଉଛ ତମେ। ହେଲେ ଆଉ ଥରେ ବିବାହ କରିଥିବାରୁ ବହୁତ ଖୁସି, ବହୁତ ଖୁସି। ତପରେ ଖୁସି ଦେଖି ମୁଁ ଯଦି ମରିଯାଏ ତାହେଲେ ମୁଁ ଭାବିବି ମଠରୁ ସୌଭାଗ୍ୟବତୀ ଏ ଦୁନିଆରେ ହୁଏତ କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। ଯାତ୍ରା ପ୍ରସ୍ତୁତ କରୁଛନ୍ତି ମୁଖ୍ୟ ସମାଜ ଧୂପକାଠି। କଣ ହେଲା ଏମିତି ଚୁପଚାପ, ଦେହ ଭଲ ଲାଗୁନି? ମନ ଭଲ ଲାଗୁନି? ସେମିତି କିଛି ହେଇନି। ଗୋଟେ ରାତି ଜୀବନରେ ଥରେ ଆଛ ସୁମନ୍ତ, ଏ ରାତି ମୋ ପାଇଁ ଅନେକ ଦିନରୁ ରଙ୍ଗହୀନ ହେଇଯାଇଛି ରେଖାଶ୍ରୀ। ଏ ରାତି ମୋ ପାଇଁ ଅନେକ ଦିନରୁ ଗୋଟେ ସ୍ମୃତି ହେଇ ସବୁଦିନ ପାଇଁ ହଜିଯାଇଛି। ହଜି ଯାଉ, ସେଥିପାଇଁ ଏତେ ଅଫସୋସ କାହିଁକି ଯେ? ତମ ରଙ୍ଗହୀନ ଜୀବନରେ ଇନ୍ଦ୍ରଧନୁର ରଙ୍ଗ ବୋଳି ଦେବି, ହଜି ଯାଇଥିବା ସ୍ମୃତି ମାନଙ୍କୁ ପୁଣି ଥରେ ଖୋଜି ଆଣିକି ଦେବି। ଦେଖ ଚାହୁଁ ଏ ସୁନ୍ଦର ରାତିଟା ଆମକୁ ଅପେକ୍ଷା କରି କେମିତି ପୋଛମାଲି ଉଡ଼ିଯିବାକୁ ବସିଛି, ଆମେ ବି ତା ସହିତ ଉଡ଼ିଯିବା ସୁମନ୍ତ, ଆମେ ବି ଉଡ଼ିଯିବା। ଅପରାଧୀ ମନଟା ମୋତେ ଆଦୌ କ୍ଷମା କରିବାକୁ ପ୍ରସ୍ତୁତ ନୁହଁ। ପ୍ରତ୍ୟେକ ମୁହୂର୍ତ୍ତରେ ମୋ ମନ, ମୋ ବିବେକ ମୋତେ ବାରମ୍ବାର ପ୍ରଶ୍ନ ପଚାରୁଛି, କହୁଛି ଏ ସୁମନ୍ତ ଛୋଟରାୟ, ତୁ ଯାହା କରିଛୁ ମସ୍ତ ବଡ ଭୁଲ କରିଛୁ। ଗୋଟାଏ ମସ୍ତ ବଡ ଭୁଲ ଯୋଉଟାକୁ ମୁଁ ନିଜେ କହିପାରୁନି, ସହି ପାରୁନି, କି ପ୍ରତିବାଦ କରିବାର ଉପାୟ ମଧ୍ୟ ପାଉନି।
ଭାଜ ଅଧା ସ୍ୱର୍ଗର ଗୋଟାଏ ତ୍ରିଶଙ୍କୁ ପରିସ୍ଥିତିର ଦାସ ଆଉ ଏ ଘଟଣା ପ୍ରବାହର କେବଳ ମୁଖ ସାକ୍ଷୀ ମୋ ୟସ୍ ରେଖାଶ୍ରୀ ମୁଁ କେବଳ ମୁଖ ସାକ୍ଷୀ ରେଖାଶ୍ରୀ ମୁଁ ପାରିବିନି ଅନ୍ତତ ପକ୍ଷେ ଆଜିଠାରୁ ତମେ ଟିକେ ମୋତେ ଏକା ରହିବାକୁ ଦିଅ ମୁଁ ଏକା ରହିବାକୁ ଚାହେଁ ଏକା ଚଉକି ରାତିର ମୁଁ କୁଣିଆ ହେଇ ଖାଇବାକୁ ଆସିଲି ତାହେଲେ କୁଆଡେ ଆସିଛୁ ତୁ ମୁଁ କାହିଁକି ଆସିଛି ସେ କଥାରେ ତମେ ଭଲ ଖବର ଜାଣିଛ ଆରେ ଦୁନିଆ ତ ଅନେକ କଥା ଅଛି ସବୁ କଥା ଜାଣିବାକୁ ମୁଁ କଣ ବାଧ୍ୟ ନା ଆରେ ଏ କଥା କହିବାକୁ ବୋଧ ହୁଏ ତମ ନୂଆ ସ୍ତ୍ରୀ ତମକୁ ଶିଖେଇଛନ୍ତି କାହିଁ ଯୋଉ ଭଉଣୀ ବାହାର କରିଦେଲ କାହିଁ ଯୋଉ ଭଉଣୀ ଜୀବନ ସହିତ ତମେ ଖେଳ ଖେଳିଲ ଆମେ ସେ କଥାରେ ମତେ ପଚାରିବା ଅପେକ୍ଷା ବରଂ ଯା ତୋ ଭଉଣୀକୁ ପଚାରିବୁ ଉତ୍ତରଟା ଠିକ ପାଇଯିବୁ ଏଇ କଥା ମୁଁ ତୋ ପାଖରୁ ଶୁଣିବାକୁ ଆସିଛି ମୋ ଠାରୁ କଥାଟା ଶୁଣିବା ପରେ ଲଜ୍ଜାରେ ତୋ ମୁଣ୍ଡଟା ତଳକୁ ହେଇଯିବ ଆଉ ନିଜ ଭଉଣୀ ମୁହଁକୁ ଛେପ ପକେଇବୁ ଛେପ ଭାଇ ତୁମର ତ ଠିକ କହିଛି ତମ ଭଉଣୀର କଣ କିଛି ତ ଶତ୍ରୁଟି ନାହିଁ ବିନା କାରଣରେ ତାକୁ ଏଠୁ ବାହାର କରିଦିଆଯାଇଛି ସେଇ କଥା ମୁଁ କେବଳ ଆପଣଙ୍କ ପାଖରୁ ଜାଣିବାକୁ ଆସିଛି ତମ ଭଉଣୀ ଏ ବଂଶ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ମୁଁ କହୁନି ଡକ୍ଟର ଅମିତ ରାୟ କହିଛନ୍ତି ତମ ଭଉଣୀ କେବଳ ମଲା ଛୁଆ ଜନ୍ମ କରିବ ମଲା ଛୁଆ ଡକ୍ଟର ଅମିତ ରାୟ କଣ ଭଗବାନ ଆଉ ତୋ ଭଉଣୀ କଣ ଗୋଟେ ଦେବୀ ଶୁଭ ଭାଇ ତମ ଭଉଣୀ ଗୋଟେ ବ୍ୟଭିଚାରିଣୀ ଗୋଟାଏ ନଷ୍ଟ ଚରିତ୍ର କଣ କରିବୁ ଆମେ କଣ କରିବୁ ତୋର ଏତେ ସାହସ ଆମ ଘର ଭିତରେ ଠିଆ ହେଇ ପୁଣି ଆମକୁ ନାଲି ଆଖି ଦେଖିବୁ ନା ଘର ଏଇ ଯୋଗୁଁ ଘର କୁହାଯାଏ ଯୋଉ ଘରେ ସବିତା ନିଜ ସ୍ତ୍ରୀକୁ ସନ୍ଦେହ କରେ ବିଜୁ ତା ବେପର ମକର ସୂତ୍ର ଛଡେଇନି ବିଜୁ ନିଜର ଯୌନ ଲାଳସାକୁ ଚରିତ୍ରାର୍ଥ କରିବା ନିମନ୍ତେ ଆଉ ଗୋଟେ ସ୍ତ୍ରୀ ସହିତ ରାତି ଆଉ ଶ୍ୱଶୁର ଯୋଉ ଶ୍ୱଶୁର ଦେବୀ ପ୍ରତିମା ଭଳି ବହୁକୁ ବେବିଚାରିଣୀ ଚରିତ୍ରହୀନର ଆଖ୍ୟା ଦେଇପାରେ ସେଇଟା କେବେ ଘର ନୁହଁ ସେଇଟା ଗୋଟେ ନରକପୁର ତୁ ଚୁପ୍ ହବ ନା ନାହିଁ କାହିଁକି ଚୁପ୍ ହେବି ତମ ଭଳି ଅବଣସମର କଣ ମୁଁ ଡରିଛି ନାହିଁ ମୋ ଭଉଣୀ ପ୍ରତି ହେଇଥିବା ଅନ୍ୟାୟରେ ମୁଁ ପ୍ରତିବାଦ କରିବି ତମ ଭଳି ଅମଣିଷମାନଙ୍କୁ ମୁଁ କେବେ ଛାଡ଼ିବିନି କଣଟା କରିବୁ ତୁ ଏ ଘରେ ମୁଁ ନିଆଁ ଲଗାଇଦେବି ନିଆଁ ତମ ଭଳି ଅମଣିଷମାନଙ୍କୁ ମୁଁ ଚାଳି ଭଳି ପାଉଶ କରିଦେବି ନାଇଁ ବିଜି ତମେ ମୋ ପାଇଁ କାହାରି ପାଖରେ ରାଡ଼ ପକେଇବା ଦରକାର ନାହିଁ ଆଉ ସେମାନେ ମୋତେ ମାରନ୍ତୁ ମାରି ମାରି ମୋତେ ଶେଷ କରିଦିଅନ୍ତୁ ତଥାପି ମୋ ଭଉଣୀ ପ୍ରତି ହେଇଥିବା ଅନ୍ୟାୟରେ ମୁଁ ପ୍ରତିବାଦ କରିବି ଆସ ସବୁ ଭାଇ ଆସ କୁଆଡ଼େ ଭାଇ ଖିଆଲ ଭାଇ ଆମେ କୁଆଡ଼େ ଆସ ମାର ମୋତେ ତୁ ଜାଣିଛୁ ବୋଲି ଜାଣିଛ ଏଇଠାରେ ଏତେ ସାହସ ଏପରି ଆମ ଘର ଭିତରେ ଠିଆ ହେଇ ଆମକୁ ଅମଣିଷ ବୋଲି କହୁଛି ଠିକ କହିଛନ୍ତି ବିନା ଦୋଷରେ ତମେ କଣ ଭାଉଜ କୁ ଏଥିରୁ ବାହାର କରିଦେଇଥାନ୍ତୁ ବିନା ଦୋଷରେ ସବୁ କଥା ଜାଣିସାରିବା ପରେ ବୁଝିସାରିବା ପରେ ତୁ ବି ଶେଷକୁ ଏଇ କଥା କହୁଛୁ ନା ସବୁ ପରେ ବି ତୋ ଭାଉଜ ହଉଛି ଗୋଟାଏ ଚରିତ୍ରହୀନ ଆଉ ଯୋଉ ନୂଆ ଭାଉଜକୁ ଏ ଘରକୁ ନେଇ ଆସିଛ ତାଙ୍କ ଚରିତ୍ରରେ କିଛି ଗ୍ୟାରେଣ୍ଟି ଅଛି ମୋ ଚରିତ୍ରରେ କିଛି ଗ୍ୟାରେଣ୍ଟି ଅଛି ଆମେ ପରସ୍ପରକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛୁ ଆଉ ମୋ ବାଗ ଏଭଳି ଗୋଟିଏ ନର୍କପୁରରେ ମୁଁ କେବେ ଛାଡି ଯାଇପାରିବିନି ଆସବି କି ବାଗଦାତା
जह्नकु धरिबा पई हात बढ़ेबाकु हेले प्रथमे तम हातर लंबटाकु मापिबाकु पडिब किनु मौसा जह्नर जदि हात मुठाकु आसिबाकु इच्छा थाए तेबे हातर लंब मापिबा त दूरर कथा हात बढ़ेबा भी आवश्यकता हबो नि आउट आई से फास्ट यू गेट आउट जीवित निश्चय हेले एका नुह पिंकी को सांगर नै जीवी आसबि कि ओए कोन कहलु पिंकी को सांगर नबो अबे तो भली बेटा भागवन सांगर पुड़ी मो भूरी पिंकी जीवो हां मु जीवी पिंकी यू फुल मौसा ए मौसा एटा धोखा मारी बाहर कर दे जेते शीघ्र पड़छु एटा ने गेट बाहर छोड़ दिया अबे चल तू ना मुठबिनी पिंकी हाथ जा छोड़ दिबू ना का हाथ छोड़ जा ना मुठबिनी पड़ दू जीबिनी मु ना मो प्राप्य टा बेसी कह पारे ना सर केत टा पाइब आशा कर मिनिमम 20 लाख 20 लाख 20 लाख कौन पाई हासिल करोटा वंश सर्वे सर्वा हाँ बच्चे 10 कोटी टकर मालिक हाँ बच्चे तुलना 20 लाख तो किसी नुहे डॉक्टर राय अधिक आशा करवाटा हूँ पाप कौन कहले पाप पाप तो मुझे आपण कथा अनेक आगे कर सारी मिस्टर कर्ण एवं अधिक पाप अर्जन कर उभय करी कहीं डॉक्टर राय मो अनिच्छा सत्वे मु प्रफेसन को टकी छोट ए पर विश्वासघात कर अनुपमा देवी नाँ मिछ रिपोर्ट दे प्रतारणा कर तार जीवंत तो पिलाड़ जन्म हवा पूर्व यही हाथी से मारी से तो अनुसूचना कहीं डॉक्टर राय पिला मार तो आपण किसी नुआ कथा नुह से आप लाइसेंस कर क्लिनिक रे शह शह इलीगल आवर्षण होपण शह शह पा हत्या कर एक तो कह अर्थ आपण मत धमक दौंट ना ब्लाकमेलिंग करने को चाहते धमक दौनी आओ सतर्क कर मो सहित तो अधिक बार्गिन करने को चेस्टा कले आपण क्लिनिक विषय पुलिस को इनफर्म करने बाध्य भूली जाते मिस्टर कर्ण काच घर ठिया लोकटा अन्य घर को पत्थर मारी भांगिया पूर्व तार निज घर के सुरक्षित प्रथम से कथा तार चिंता करने दरकार व्हाट डू यू मीन आई मीन टू से मुझे रिपोर्ट मिस्टर सुमन छोटराय को जनई दिए रिपोर्ट यस रिपोर्ट अनुपमा देवी डेलीवरी पूर्व नॉर्मल रिपोर्ट जोटा कि आपण कथा चेंज कर जनई दिए डॉक्टर राय रेखाश्री पर गोटे डांसर को बहुत सजे से घर को पठाई बोली मुझे सूर्यकांत छोटे सूर्यकांत डॉक्टर राय मो मुह चुप करे कले आपन को 20 लाख दवा पड़ मुझे तो आपन को 20 लाख दे पारे मो मुह बंद हो पार ना मर मुलु माइले जीव सर कहीं तमें किए तमें श्री कांगाली कांगाली कांगाल मान ये आप सब कथा जा सारे पुलिस को कविता धमक दे तेणु आपण रहा दरकार ना मोर एटी रहा दरकार ना मान कौन ये सामान्य कथा बुझी पार ना मान मान हूं आपण क्लीनिक टा सार चटापट बिजी फटाफट चली जातु कौन है मु मो क्लिनिक भी कई चली एक तो कह तुम किए धरी नि सी हूं आपण जन शुभाकांक्षी चुप करूँ आप चुप करूँ आप सैतां कन बाबू मो द्वारा कार्यटा हासिल कर सारापर मत चली धमक दौ न गले फाइनाल तु ए मरबु तुम मन करते साहस मो क्लिनिक ठिया मत धमक दौ पुलिस
ଯଦି ପାଟି ଖୋଲିବୁ ୟାରି ଭଳି ମୁଁ ତୋତେ ଶେଷ କରିଦେବି ସାର୍ ମୋର କାମ ଥିଲା ଆସିଲା ନୁ କାଙ୍ଗାଡ଼ି ଆଉ ସାର୍ ବରଂ କୁହ ସେଠି ଫସିଲା ହେଲେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଆସିଛି କୁହନ୍ତୁ ଡକ୍ଟର କୁହନ୍ତୁ ଭଉଣୀଙ୍କର ବଂଶ ରକ୍ଷା କରିବା ପାଇଁ ଅଯୋଗ୍ୟ ତାର କ'ଣ ଗାଇନିକ ଡବଲ ଅଛି କୁହନ୍ତୁ ଡକ୍ଟର କୁହନ୍ତୁ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଓ ଭଉଣୀ ସଂସାରରେ ନିଆଁ ଲାଗିଛି ମାନେ ଏ ବିଜୟ ଦାସ କାହାରିକୁ କ୍ଷମତା ବୋଲି କୁହନ୍ତୁ ଡକ୍ଟର କୁହନ୍ତୁ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆପଣ ଯଦି କିଛି ନ କହିବେ ତାହେଲେ ମୁଁ ଆପଣଙ୍କୁ କେବେ ବି ଛାଡ଼ିବିନି ଡକ୍ଟର କେବେ ବି ଛାଡ଼ିବିନି ଡକ୍ଟର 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 ତମେ ଡକ୍ଟର ରାୟଙ୍କୁ ମର୍ଡର କରିଦେ ନାଇଁ ନାଇଁ କହିଲୁ ମୁଁ ଏଠି ଆସି ପହଞ୍ଚିଲା ବେଳକୁ ଡକ୍ଟର ରାୟ ମରି ପଡ଼ୁଛନ୍ତି ମୁଁ ତୋତେ କହୁଛି ଆମେ ସମସ୍ତେ ଜଳ ଜଳ ବି ଚାହିଁଛୁ ତୁମେ ଡାକ୍ତର ଆମ ତଣ୍ଟିଟାକୁ ବ୍ରଏଲର କୁକୁଡ଼ା ମଟିଲା ଭଳିଆ ମଟି ଦେଇନ ନାଇଁ ହଁ ତମେ ଫୋନ କହିଦେବି ମୁଁ ତାର ପ୍ରମାଣ କ୍ୟାମେରା ଭିତରେ ଅଛି ହେଲେ ନାଇଁ କହିଲୁ ଏଠି ପୋଲିସ ସେଠି ପହଞ୍ଚିଯିବ ସମସ୍ତେ ପଳେଇ ଯାଉ ତାହେଲେ ପୋଲିସ ତୁମକୁ ବାନ୍ଧି ନବ ନାଇଁ ତମକୁ ଜେଲ୍ ହେଇଯିବ ଫାଇଦା ପାଇଁ ଖସିକି ପଳେଇ ଗଲା ନା ଯାତ୍ରା ପ୍ରସ୍ତୁତ କରୁଛନ୍ତି ମୁଖ୍ୟ ସମାଜ ଧୂପକାଠି କଣ ଯେ ବିଜୁଟା କହିବି ମୁଁ କିଛି ଜାଣିପାରୁନି ଆଜି ରାକ୍ଷୀ ପୂର୍ଣ୍ଣିମା ବାରମ୍ବାର କହିଲେ ଘର ରହିବା ପାଇଁ ଦେଖ କଟାଲି ଆଜି ଆସୁଛେ ତା କାନ ଧରିଟା ପଚାରିବି ଆସୁଛେ ବଦମାସ କୁଆଡେ ଯାଇଥିଲୁ ଘଣ୍ଟା ରାକ୍ଷୀଟା ପୂଜା କରୁଛି ତୁ ଅପେକ୍ଷା କରୁଛି ତୁ ଏଇ ନା ମୁଁ ମହା ବିପଦରେ ପଡିଯାଇଥିଲ ବିପଦ ଡକ୍ଟର ଅଭିଧାୟକୁ ଡକ୍ଟର ଅଭିଧାୟକୁ ମୁଁ ଖୁନ୍ କରିଥିଲ ସେ ଦତଟାକୁ ମୋ କଥା ଉପରେ ମରି ଦିଆଯାଇଛି ଆରେ କଣ କହୁଛୁ ତୁ ମୁଁ ସେଠି ପହଞ୍ଚିଲା ବେଳକୁ ଡକ୍ଟର ରାୟ ମରି ପଡିଛନ୍ତି ତୋ ବିରୁଦ୍ଧରେ ତୋ ବିରୁଦ୍ଧରେ ଡକ୍ଟର ଅପିତ୍ରାଙ୍କ ରିପୋର୍ଟର ସତ୍ୟାସତ୍ୟ ବୁଝିବାକୁ ହେଲେ ମୁଁ ସେଠି ପହଞ୍ଚିବା ବେଳକୁ ସତ କହିଛୁ ରାଗ ତମ ତମ ଡକ୍ଟରକୁ ମର୍ଡର କଲୁ ତ ତୋ ଆଦର୍ଶରେ ଗଢା ଏ ବିଜୁଟା କେବେ ହେଲେ ଏତେ ତଳକୁ ଖସି ଯାଇପାରିବନି କେବେ ହେଲେ ଏତେ ତଳକୁ ଖସି ଯାଇପାରିବନି ମୁଁ ସତ କହୁଛି ଏ ଖୁନ୍ ମୁଁ କରେନି ଏ ଖୁନ୍ ବିଷୟରେ ମୁଁ କିଛି ଜାଣିନି ଲୋ କିଛି ମୁଁ ଜାଣିନି ତାହେଲେ କିଛି କହିପାରିବିନି ଗୋଟେ ବୁଢ଼ିଆଣୀ ଧାନ ଭିତରେ
ଭିତରେ ଝଟି ହେଇଯାଉଛି। ହେଲେ ମୁଁ ସେଠି ପହଞ୍ଚିବା ବେଳକୁ କର୍ଣ୍ଣ ଛୋଟରେ ତା ଲୋକମାନଙ୍କୁ ନେଇ ପହଞ୍ଚିଥିଲା। କର୍ଣ୍ଣ ଛୋଟରେ? ଆରେ ସିଏ ପୁଣି କିଏ? ବିଶ୍ୱାସକରେ ଦାଢ଼ି ରଖିଥିବା ଲୋକଟା ଯିଏ ପ୍ରେସ କରିଛି ସେହି ବୋଧ ହୁଏ ଡକ୍ଟର ଅମିତ ରାୟଙ୍କୁ ମର୍ଡର କରି ଦୋଷଟାକୁ ମୋ ବୋଧ ଭାବରେ ବଳି ଦଉଛି। ତାରି କଥାକୁ ବିଶ୍ୱାସ କରି ପୋଲିସ ମୋତେ ଆରେଷ୍ଟ କରିବାକୁ ଆସିଥିଲ। ହେ ଭଗବାନ, କଣ କରିବି ମୁଁ? କେବେ ସୁଦ୍ଧା ପୋଲିସ ତୁମକୁ ରକ୍ଷା କରିବି ରେ? କେବେ ତୁମକୁ ରକ୍ଷା କରିବି? ଯେତେ ଚେଷ୍ଟା କଲେ ବି ତମେ ଆସାମୀକି ରକ୍ଷା କରିପାରିବନି। ବହୁତ ତମକୁ ଦୌଡ଼େଇଲୁଣି, ଏଥର ସୁନା ପିଲାଟି ପରି ସରେଣ୍ଡର କରିଯା, ତା ନହେଲେ ମୁଁ ତତେ ଗୁଳି କରିବାକୁ ବାଧ୍ୟ ହେବି। ମୁଁ ସତ କହୁଛି ଏଗୁଡ଼ ମୁଁ କହିଲି, ଏଗୁଡ଼ ବିଷୟରେ ମୁଁ କିଛି ଜାଣିନି ସାର୍, ମୁଁ କିଛି ଜାଣିନି। ମୋତେ ଲାଗୁଛି ଏସବୁ କଣ୍ଡ ଛୋଟ ନଥା, ସେ ମୋତେ ଫସେଇବା ପାଇଁ ତାର ଏସବୁ ଗୋଟେ ଚକ୍ରାନ୍ତ। ଆବେ ତୋ ବିରୁଦ୍ଧରେ କର୍ଣ୍ଣ ଛୋଟରାଏ ଥାନାରେ ଅଭିଯୋଗ କରିଛନ୍ତି, ଆଉ ତୁ ମର୍ଡର କରୁଥିବା ସମୟରେ ସେ ନିଜ ଆଖିରେ ଦେଖିଛନ୍ତି। ମୋ ଭାଇ ନୁହଁ, କର୍ଣ୍ଣ ଛୋଟରାଏ ମର୍ଡର କରି ମୋ ଭାଇ ମୁଣ୍ଡରେ ବଳି ଦେବା ପାଇଁ ଚାହୁଁଛି। ବିଶ୍ୱାସ କରନ୍ତୁ, ମୋ ଭାଇ କେବେ ବି ଖୁନ କରିପାରେ ନା, କେବେ ବି ନୁହଁ। କଣ କହିଲ? ତମ ଭାଇ ଖୁନ କରିନି? ତାହେଲେ ଏ ଫଟୋର କିଏ ଖୁନ କରିଛି? କଣ ଦେଖୁଛୁ? ତୁ ମନା କରୁଛୁ ବୋଲି ମାନି ମୁଁ କିଛି ଜାଣିଲ, ମୁଁ କିଛି କହିପାରିବିନି, କିଛି ମୁଁ କହିପାରିବିନି। ତୁ ମୋ ପାଇଁ କାହାରି ଗୋଡ଼ ଧରି ଅନୁରୋଧ କରିବା ଦରକାର ନାହିଁ, ଏ ଦୁନିଆରେ ଯଦି ସତ୍ୟ ନ୍ୟାୟ ଧର୍ମ ଥାଏ, ଭଗବାନ ବୋଲି କେହି ଜଣେ ଯଦି ଥାଏ, ତାହେଲେ ମୋର କିଛି ହବନି ଲୋପା, ମୋର କିଛି ହବନି। ଆଉ ସତ୍ୟରେ ଯଦି ମୁଁ ଦୋଷୀ ସାବ୍ୟସ୍ତ ହେଇଯାଏ, ମୁଁ ସତ କହୁଛି ଲୋପା, ମୁଁ କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ଜାଣି ପଡି ମୁଁ ସରକାର କରିଦେବି। ଆବେ ତୁ କଣ କରିବୁ ନ କରିବୁ ସେଇଟା କୋର୍ଟ ନିଷ୍ପତ୍ତି ନବ। କନଷ୍ଟେବଲ ହରି ସିଂ, ନାଇଁ ସାର୍, ଆଜି ରାକ୍ଷୀ ପୂର୍ଣ୍ଣିମା, ମୋ ଭାଇ ହାତରେ ରାକ୍ଷୀଟା ବାନ୍ଧିବା ପାଇଁ ସମୟ ଦିଅନ୍ତୁ, ଦୟା କରନ୍ତୁ ସାର୍। ନୋ ମୋର ଟାଇମ୍, ରାକ୍ଷୀଟା ବାନ୍ଧିବି, ଦୟା କରନ୍ତୁ ସାର୍, ରାକ୍ଷୀଟା ବାନ୍ଧି ଦିଅନ୍ତୁ, ସେ ଫଟୋଟା ଦିଅନ୍ତୁ ଦିଅନ୍ତୁ କହୁଛି କନଷ୍ଟେବଲ। ହେ ଭଗବାନ, କଣ କରିବି ମୁଁ, କଣ କରିବି ମା? ଏ ମହାସମର ସରିବା ପାଇଁ ଆମ ଅଳ୍ପ ସମାଚି ରହିଲା, ରକ୍ତ ନଦୀ ସୃଷ୍ଟି ହେଇସାରିଛି, ସେଇ ରକ୍ତ ନଦୀରେ ଭାସି ଯାଉଥିବା ସୂର୍ଯ୍ୟକାନ୍ତ ଛୋଟରାଏ ସବୁ ଉପରେ ଠିଆ ହେଇ ମୁଁ ତର୍ପଣ କରିବି। ତୋ କର୍ଣ୍ଣ ନିଶ୍ଚୟ ବିଜୟ ହାସଲ କରିବ, ସେଥିପାଇଁ ତୋରି ଆଶୀର୍ବାଦ ଦରକାର ମା, କେବଳ ତୋରି ଆଶୀର୍ବାଦ ଦରକାର। ଆରେ ଅନୁପମା ଦେବୀ, ମୁଁ ଆପଣଙ୍କ ଆତିଥ୍ୟ ଗ୍ରହଣ କରିବାକୁ ଆସିନି କର୍ଣ୍ଣ ବାବୁ, ଇଏ ରାକ୍ଷୀ ଯାହା ପାଇଁ ଉଦ୍ଦିଷ୍ଟ, ମୁଁ ତ ଫେରାଇ ନେବାକୁ ଆସିଛି। ମାନେ? ମୋ ଭାଇକି ପୋଲିସ ଆରେଷ୍ଟ କରି ନେଇଯାଇଛନ୍ତି। ଜାଣିଛି, ଆପଣ ଭାଇଠାରେ ସାକ୍ଷୀ ଦେଇଛନ୍ତି, ଦେଇଛି, କିନ୍ତୁ ସେ ମର୍ଡର ମୋ ଭାଇ କରିନି। ତା
ତାହା ବି ଜାଣିଛି। ତାହେଲେ ଡକ୍ଟର ଅମିତା ଖୁନ କରିଛି କି? ମୁଁ ଆପଣ ଖୁନ କରିଛନ୍ତି? ଖାଲି ସେତିକି ନୁହଁ ଅନୁପମା ଦେଇ, ମୁଁ ତମ ସଂସାରରେ ନିଆଁ ଲଗାଇ ଦେଇଛି। ମୁଁ ଚକ୍ରାନ୍ତ କରି ତମକୁ ତମ ଘରୁ ବାହାର କରିଦେଇଛି। ମୁଁ ଚକ୍ରାନ୍ତ କରି ତମ ସେ ଜୀବନ୍ତ ପିଲାଗୁଡ଼ାକୁ ଡକ୍ଟର ଅମିତ ରାୟ ଦ୍ୱାରା ହତ୍ୟା କରିଛି। ଭଗବାନ, ଆପଣ ମୋର ଏତେ ବଡ ସର୍ବନାଶ କ୍ରିୟା ଚିନ୍ତା କରିପାରିଲେ କେମିତି? ଆପଣ ମଣିଷର ରାକ୍ଷସ ରାକ୍ଷସ କେବଳ ପ୍ରତିଶୋଧ ପୁରା ଡ୍ରାଷ୍ଟିକ ରିଭେଞ୍ଜ ନେବା ପାଇଁ ଏ ପର୍ଣ୍ଣ ଗୁଡା ରାକ୍ଷସ ପାଲଟି ଯାଇଛି। ରାକ୍ଷସ ପ୍ରତିଶୋଧ କାହା ପ୍ରତିଶୋଧ? ଆପଣ କିଛି ପ୍ରତିଶୋଧ ନିଅରେ ଆମେ କାହିଁକି ଆହୁତି ପଡିବ? ମୁଁ ତ କିଛି ଦୋଷ କରିନି, ମୋ ଭାଇ ତ କିଛି ଅପରାଧ କରିନି। ଦୋଷ ନ କରି ବେଳେ ବେଳେ ଶାସ୍ତି ପାଇବାକୁ ହୁଏ ଅନୁପମା ଦେବୀ। ତା ଛଡା ଗୋଟାଏ ବଡ଼ ମାଛ ଧରିବାକୁ ହେଲେ ପ୍ରଥମେ ଛୋଟ ମାଛକୁ ତ ମରିବାକୁ ପଡିବ। ମରିବାକୁ ମୋତେ କେତେ ଆପତ୍ତି ନାହିଁ କର୍ଣ୍ଣ ବାବୁ, ହେଲେ ମୋ ଭାଇର ଅବସ୍ଥା ହବ କଣ? ମୁଁ ବା କଣ କରିପାରିବି? ଆପଣ ଚାହିଁଲେ ସବୁ କରିପାରିବେ, ଆପଣ ଚାହିଁଲେ ଭାଇକି ନିର୍ଦ୍ଦୋଷରେ ଖଲାସ କରିପାରିବେ। ବିଶ୍ୱାସ କରନ୍ତୁ, ମୋର ସେ ଭାଇଟାକୁ ଛାଡ଼ିଦେଲେ ଏତେ ବଡ଼ ଦୁନିଆରେ ମୋର କେହି ନାହାନ୍ତି। ମୋ ଭାଇର ଜୀବନ ପାଇଁ ମୁଁ ଆପଣ ପାଖରେ କାନି ପକେଇ ଭିକ ମାଗୁଛି। ମୋ ଭାଇକି ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ଭାଇ। ମୁଁ ତମ ଭାଇକୁ ରକ୍ଷା କରିଦେଇପାରେ, ତମକୁ ମୋ ଦୁଇଟା ସର୍ତ୍ତ ମାନି ନେବାକୁ ପଡିବ। ସର୍ତ୍ତ କୁହନ୍ତୁ। ଅନୁପମା ନିଜ ସତୀତଟାକୁ ଛାଡ଼ିଦେଲେ ଆପଣଙ୍କ ସବୁ ସର୍ତ୍ତରେ ରାଜି, କୁହନ୍ତୁ ମୋତେ କଣ କରିବାକୁ ପଡିବ? ମୋର ପ୍ରଥମ ସର୍ତ୍ତ ହେଲା ତମେ ଏ କାଗଜରେ ଗୋଟାଏ ଦସ୍ତଖତ କରିବ। ଦସ୍ତଖତ କରିବି? କିନ୍ତୁ କଣ ଲେଖା ହେଇଛି କାଗଜରେ? ତମେ ତମ ସ୍ୱାମୀଙ୍କୁ ଛାଡ଼ପତ୍ର ଦଉଛ। ଆରେ ଏଥିରେ ଚମକି ପଡିବା କଣ ଅଛି? ତମ ସ୍ୱାମୀ ସୁମନ୍ତ ଯେତେବେଳେ ତମକୁ ଛାଡ଼ି ଅନ୍ୟ ଜଣକୁ ବିବାହ କରି ଘର ସଂସାର କରିସାରିଲେଣି, ତମେ ତାଙ୍କ ସ୍ତ୍ରୀ ହେଇ ରହିବାର ଅଧିକାର ନାହିଁ, ତେଣୁ ତମେ ତାଙ୍କୁ ଛାଡ଼ପତ୍ର ଦେଇଦେବ ବାସ୍। କିନ୍ତୁ ସେ ତ ମୋତେ ଛାଡ଼ପତ୍ର ଦେଇସାରିଛନ୍ତି। ସେଇଟା ହଉଛି ମାନସିକ ସ୍ତରରେ, ଏବେ କିନ୍ତୁ ତମକୁ ଲିଗାରି ଛାଡ଼ପତ୍ର ଦେବାକୁ ପଡିବ। ଆମର ଦ୍ୱିତୀୟ ସର୍ତ୍ତ ହେଲା ତମେ ତମ ମଙ୍ଗଳ ସୂତ୍ରକୁ ଖୋଲି ମୋରି ହାତରେ ଧରେଇଦେବ। ଅନୁପମା ସର୍ବତ ଚାଲି ଯାଇଥିଲେ ବି ଏଇ ଶଙ୍ଖା ସିନ୍ଦୁର ମଙ୍ଗଳ ସୂତ୍ର ସୂତ୍ର ହଉଛି ତାର ସନ୍ତକ, ଏଇ କୁଡ଼ି ସେ ବଞ୍ଚିଛି, କେବେ ବି ସେ ଦେଇପାରିବନି, କେବେ ବି ନୁହଁ। ତାହେଲେ ମୁଁ ତମ ଭାଇକୁ ରକ୍ଷା କରିପାରିବିନି? କଣ କହୁଛ ନାହିଁ, ଶଙ୍ଖା ସିନ୍ଦୁର ମଙ୍ଗଳ ସୂତ୍ର ନା ଭାଇର ଜୀବନ? ଗୋଟାଏ ଦସ୍ତଖତ ଉପରେ ତମ ଭାଇର ଜୀବନ ନିର୍ଭର କରୁଛି, ନିର୍ଜ ମଙ୍ଗଳ ସୂତ୍ର ଆଗରେ ସଜିବ ଭାଇ। କଣ ଚାହୁଁ ତମେ, ଶଙ୍ଖା ସିନ୍ଦୁର ମଙ୍ଗଳ ସୂତ୍ର ନା ଭାଇର ଜୀବନ? ଭାଇର ଜୀବନ ନା ମଙ୍ଗଳ ସୂତ୍ର? ମଙ୍ଗଳ ସୂତ୍ର ନା ଭାଇର ଜୀବନ? ମୋ ଭାଇ କି ଆପଣଙ୍କ ସବୁ ପ୍ରସ୍ତାବ ରାଜି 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 ମଙ୍ଗଳସୂତ୍ର ଖୋଲି ଦିଅ। ଏତିକି ମୋ ପ୍ରତି ଦୟା କରନ୍ତୁ, ମଙ୍ଗଳସୂତ୍ର ଖୋଲି ଦିଅ। ମଙ୍ଗଳସୂତ୍ର ଖୋଲି ଦିଅ, ଦେଇପାରିବେନି? ଖୋଲି ଦିଅ କହୁଛି। ମଙ୍ଗଳ ସୂତ୍ର, ମଙ୍ଗଳ ସୂତ୍ର, ମଙ୍ଗଳ ସୂତ୍ର।
ଯାତ୍ରା ହେଉଛି ମୋ ପ୍ରତିଶୋଧ ଯୋଜନା। ହ୍ୟାଲୋ, ହଁ କୁହନ୍ତୁ ବିଜୁ ପୋଲିସ ହାତରୁ ଖସି ଯାଇଛି। ମୋ ବିଜୁ ପୋଲିସ ହାତରୁ ଖସି ଯାଇଛି ହେଲେ କୋଉଠି ଅଛି ସେ? ମୁଁ କହିପାରିବିନି। ଠିକ ଅଛି, ମୁଁ ଦସ୍ତଖତ କଥା କାଗଜଟା ମୋତେ ଦେଇଦିଅନ୍ତୁ, ମୋ ମଙ୍ଗଳସୂତ୍ର ମୋତେ ଦେଇଦିଅନ୍ତୁ, ମୁଁ ମୋ ଭାଇକି ଖୋଜିବାକୁ ଚାଲିଯିବି, ମୋ ଭାଇକି ମୁଁ ଖୋଜିବାକୁ ଚାଲିଯିବି, ଦେଇଦିଅନ୍ତୁ ମୋତେ, ଠିକ ଦିଅନ୍ତୁ। ଶିକାରୀର ଜାଲ ଭିତରେ ଥରେ ଶିକାରଟା ପଶିଗଲା ପରେ ସେ ଏତେ ଶୀଘ୍ର ଆଉ ବାହାରି ପାରେ ନା, ମାନେ ଏସବୁ ଫେରି ପାଇବାର ଚାନ୍ସ ତମର ନାହିଁ। ସୂର୍ଯ୍ୟକାନ୍ତ ଛୋଟରାଏ ଘରେ ମୁଁ କାହାରିକୁ ମଙ୍ଗଳସୂତ୍ର ପିନ୍ଧେଇ ଦେବିନି। ଆତ୍ମହତ୍ୟା କରିବୁ ଚାଲି, ଆତ୍ମହତ୍ୟା ଆତ୍ମହତ୍ୟା ଆତ୍ମହତ୍ୟା, ମୁଁ ଆତ୍ମହତ୍ୟା କରିବି। ଜୀବନର ସବୁକିଛି ଚାଲିଗଲା ପରେ କାହିଁକି ବଞ୍ଚିବି, କଣ ପାଇଁ ବଞ୍ଚିବି? ସ୍ୱାମୀ ସଂସାର ସବୁ ମଠ ଦୂରେଇ ଗଲା ପରେ ଭାଇଟାକୁ ଆଶ୍ରୟ କରି ବଞ୍ଚିଥିଲି, ତାକୁ ବି ମଠ ଛଡ଼ାଇ ନେଇଗଲେ କାହିଁକି ବଞ୍ଚିବି? ମୁଁ ଆତ୍ମହତ୍ୟା କରିବି, ହଁ ମୁଁ ଆତ୍ମହତ୍ୟା କରିବି। ହେ ଗଙ୍ଗା ମା, ମୋତେ ତୋ ପାଖକୁ ନେଇଯା ମା, ମୋତେ ତୋ ପାଖକୁ ନେଇଯା। ଗୁଡୁଟା ଯେ କୁଆଡେ ଏପର୍ଯ୍ୟନ୍ତ ଗଲା, ସ୍କୁଲ ତ ଅନେକ ବେଳେ ଛୁଟି ହେଲାଣି, କୁଆଡେ ଗଲା କେଜାଣି? ଶିବୁଟା ଖୋଜିବାକୁ ଯାଇଛି ଯେ ସିଏ ବି ଏପର୍ଯ୍ୟନ୍ତ ଫେରିଲାନି। ଗୁଡୁ ଯାଇ କୁଆଡେ ଯାଇଥିଲୁ? ଆରେ ପାଗଳା, ବହି ଯାଇଥିବା ନଦୀ ଖସି ଯାଇଥିବା ପାଦ ସବୁବେଳେ ତଳକୁ ତଳକୁ, ତୋ ବୋଉ କଣ ଆଉ ଫେରିବ? ନ ଫେରିବ ବୋଲି ଆପଣ ପିଲାଟାକୁ ଏକୁଟିଆ ଛାଡ଼ିଦେବେ? ଭରା ନଈ ସଞ୍ଜ ବେଳ ଯଦି ପିଲାଟାର ଗୋଡ଼ ଖସି ଯାଇଥାନ୍ତା। ଆପଣ ବାପା ମୋତେ ନାଇଗୁଡ଼ ନେଇ ଆସିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୁଡୁ, ତୁ ଯା ଶିବୁ କାକା ଜଳିଖିଆ ଦୋକାନରୁ କିଛି ମିଠା ନେଇ ଆସିବୁ। ତମର କିଛି ଦରକାର ନାହିଁ। ଇଏ ପୁଣି କି କଥା? ଯେତେବେଳେ ଆପଣ ମୋର ଅତିଥି, ସେ ଅଭିମନ୍ୟୁ ଦାସର ଅତିଥି। ଅଭିମନ୍ୟୁ ଦାସ? ତା ମାନେ
ଆପଣ କଣ ସେ ବିଖ୍ୟାତ କବି ଅମୂଲ୍ୟ ଦାସ? ଆଜ୍ଞା। ନମସ୍କାର। ନମସ୍କାର। ଆପଣଙ୍କ କବିତା ମୁଁ ପଢିଛି। ସେ କବିତା ଭିତରେ ମୁଁ ନିଜକୁ ହଜେଇ ଦେଇଛି। ବା କି ଚମତ୍କାର କବିତା ସେ! ହେଲେ ଆପଣଙ୍କର ଅବସ୍ଥା? ବୋଧହୁଏ ପୂର୍ବ ଜନ୍ମର କର୍ମ ଫଳ। ଦୁଃଖରେ ମୁଁ ଯା ଶୁଣିଲି। ମୋ ସ୍ତ୍ରୀ କଥା କହୁଛନ୍ତି ତ? ଆଜ୍ଞା। ଯା ଶୁଣିଛନ୍ତି ସବୁ ସତ। ସେଦିନେ ମୋ କବିତାକୁ ଭଲ ପାଇ ମତେ ବିବାହ କରିଥିଲା। ଆଉ ତାପରେ ଶୁଣିବେ? ଶୁଣିପାରିବେ ସେ କାହାଣୀ? କୁହନ୍ତୁ। ବେଶ ଶୁଣନ୍ତୁ। ହେ ଭଗବାନ, ସେ ଯାଇପାରିଲେ କେମିତି? ସବୁ ଭାଗ୍ୟର ବିଡମ୍ବନା। ତା ନୁହେଁ ତ କଣ, ସବୁ ସେଇ ଭାଗ୍ୟର ବିଡମ୍ବନା। ତମେ ତମେ ଶିବୁ ବାବୁ, ସ୍ତ୍ରୀ ଲୋକ ଏମିତି କଣ କହୁଛନ୍ତି? ତୁ ତାକୁ ଚିହ୍ନିଛୁ? ନାଇଁ ମାନେ ମୁଁ ଭଦ୍ର ମହିଳାଙ୍କ କଥା ତତେ କଣ ଶୁଭୁନି? ତୁ ତାକୁ ଚିହ୍ନିଛୁ? ନାଇଁ ବାବୁ, ମୁଁ ତାକୁ ଚିହ୍ନିନି କି ମୁଁ ତାକୁ ଜାଣିନି। ତାହେଲେ କାହିଁକି କାହିଁକି ସେଟା ମୋ ସ୍ୱାମୀଙ୍କ ଆଗରେ ମୋ ପ୍ରେମିକ ବୋଲି କହୁଥିଲ? କାହିଁକି ମୋ ସୁନା ସଂସାର ତାକୁ ଭାଙ୍ଗି ରହୁଛି, ଟୁକୁରା ଟୁକୁରା କରିଦେଲ? କାହିଁକି ମୋର ଭୁଲିଛି ଚଲ୍ପ ମତେ ଆପଣଙ୍କୁ କ୍ଷମା କରିଦିଅନ୍ତୁ। ତାମାନେ ତୁ ତାକୁ ଚିହ୍ନିଛୁ? ଏ ଭଦ୍ର ମହିଳା ଯାହା କହୁଛନ୍ତି ସବୁ ସତ? ହଁ ବାବୁ, ଏସବୁ ସତ ବାବୁ, ଏସବୁ ସତ। ମୁଁ ତାଙ୍କୁ କଳଙ୍କିନୀ ସଜେଇ ଦେଇଛି, ମୁଁ ତାଙ୍କ ସଂସାରକୁ ଉଜାଡ଼ି ଦେଇଛି ବାବୁ। ଆଉ କେବଳ ମୋରି ପାଇଁ, କେବଳ ମୋରି ପାଇଁ ସେ ଆଜି ଶାଶୁ ଘରୁ ବିଦା ହେଇଛି। ହେଲେ କାହିଁକି ଯିବୁ, କାହିଁକି ଏମିତି କଲୁ? ମୋତେ କିଛି ପଚାରିଲ ବାବୁ, କିଛି କହିପାରିବିନି, କିଛି କହିପାରିବିନି। ନାଇଁ ତତେ କହିବାକୁ ହବ। ଆରେ ମୁଁ ତ ବିଶ୍ୱାସ କରିପାରୁନି, ମୋରି ନୀତି, ମୋରି ଆଦର୍ଶ, ମୋରି ହାତରେ ବଢା ହେଇଥିବା ଶିବୁଟା ଆଜି ଅମଣିଷ ପାଲଟି ଗଲା କେମିତି? ଏ ଶିବୁ, ଏଇ ଗୋଟେ ଦେବୀ ପ୍ରତିମା ଭଳି ସ୍ତ୍ରୀ ଲୋକର ବଦନାମ କରିବାକୁ ତୋ ବିବେକ ଟିକେ ବାଧା ଦେଲାନି? କେମିତି କାମ କରିପାରିଲୁ ତୁ? କଣ ଆଉ କରିଥାନ୍ତି ବାବୁ, କଣ ମୁଁ ଆଉ କରିପାରିଥାନ୍ତି? ତମକୁ ପାରାଲିସିସ୍ ଧରିଲା, ଡାକ୍ତର ବାବୁ 500 ଟଙ୍କାର ଔଷଧ ଲେଖିଲେ। ଗୋଟାଏ ଗରିବ ଚାକର ମୁଁ, କୋଉଠୁ ମୁଁ ଏତେ ଗୁଡ଼ାଏ ଟଙ୍କା ଆଣିଥାନ୍ତି ବାବୁ, କୋଉଠୁ ମୁଁ ଏତେ ଗୁଡ଼ାଏ ଟଙ୍କା ପାଇଥାନ୍ତି? ତେଣୁ ସେଦିନ ମୁଁ ବାଧ୍ୟ ହୋଇ ସେ କର୍ଣ୍ଣ ବାବୁଙ୍କ କଥାରେ ରାଜି ହେଇଗଲି। ତାମାନେ ତମେ କର୍ଣ୍ଣ ବାବୁ ଝିଅ ପଡ଼ିବାର ସର୍ବନାଶ କରିଛ? ହଁ ଅନୁପମା ଦେବୀ, କେବଳ 500 ଟଙ୍କା ପାଇଁ ଆମ ବାବୁଙ୍କୁ ଭଲ କରିବା ପାଇଁ ମୁଁ ଜାଣିଶୁଣି ଏତେ ବଡ ପାପ କରିଛି। ଆପଣଙ୍କ ଭଳି ଦେବୀ ନାଁରେ ମୁଁ ମିଛ କହିଛି ବାବୁ। ସେଥିପାଇଁ ତମେ ମୋତେ ମାଡ଼ ମାର ବାବୁ, ମୋତେ ଶାସ୍ତି ଦିଅ। ମୁଁ କିଛି ବି ଆପତ୍ତି କରିବିନି ବାବୁ, ମୁଁ କିଛି ବି ଆପତ୍ତି କରିବିନି। ଆରେ ଶିବୁ, ମତେ ବଞ୍ଚେଇବାକୁ ଯାଇ ତୁ ଆଉ ଜଣକୁ ମାରିଦେଲୁ, ସେଥିପାଇଁ ମୁଁ କାହାକୁ ଦାୟୀ କରିବି? ଅନୁପମା ଦେବୀ, ଅନୁପମା ଦେବୀ, ଶିବୁର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ଏ ପକ୍ଷାଘାତ ରୋଗୀଟାକୁ ବଞ୍ଚେଇବା ପାଇଁ ସେ ଆପଣଙ୍କ ଦୁର୍ଭାଗ୍ୟକୁ ଡାକି ଆଣିଛି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡି କ୍ଷମା ମାଗୁଛି। ଆପଣ ଏଇ କଣ କହୁଛନ୍ତି? ଆପଣ ଭଳି ମହାନ ବ୍ୟକ୍ତି ଯଦି ମନେ କଟେ ହାତ ଯୋଡି ଦିଅନ୍ତି, ମୁଁ ଛୋଟ ହେଇଯିବିନି। ନାଇଁ ବାବୁ, ଏଥିପାଇଁ କେହି ଦାୟୀ ନୁହନ୍ତି, ଏଦେଶ ମୋ ଭାଗ୍ୟର ଦୋଷ। ସତରେ ଆପଣଙ୍କ ପାଇଁ ମୁଁ ବହୁତ ଦୁଃଖିତ ଅନୁପମା ଦେବୀ। ଦୁଃଖ ତାର ଚିରଦିନର ସାଥୀ, ତା ପାଇଁ ଦୁଃଖ କରି ଲାଭ କଣ ପାଇବେ? ଅନୁପମା ଦେବୀ, ମରିବାକୁ ଯାଉଥିଲି, ଆପଣଙ୍କ ପୁଅର ସେ ବୌଡ଼ାକଟା ମୋତେ ମାରିପାରିଲାନି। ଛାଡ଼ୁଛି ସେ କଥା,
ମାସି ନମସ୍କାର ବାବୁ। ହେଲେ ଆପଣ ଏବେ ଯିବେ କୁଆଡ଼େ? ହଁ ଅନୁପମା ଦେବୀ, ବାବୁ ଠିକ କହିଛନ୍ତି। ଏତେ ବଡ଼ ଦୁନିଆରେ ଆପଣଙ୍କର ଯେତେବେଳେ କେହି ନାହାନ୍ତି, ଆଶ୍ରୟ ସ୍ଥଳଟିଏ ନାହିଁ, ଏ ସଞ୍ଜ ବଳିତାରେ ଆପଣ ଯିବେ କୁଆଡ଼େ? ଏ ଆଖିଟା ଯୁଆଡ଼କୁ ନେଇଯିବ, ଏ ପାଦ ଦୁଇଟା ଯୁଆଡ଼କୁ ଟାଣି ନବ, ସେଇଠିକି ଚାଲିଯିବି। ଦେଖନ୍ତୁ ମୁଁ ଗୋଟେ କଥା କହିବି, ରଖିବେ? କୁହନ୍ତୁ। ରହିବା ପାଇଁ ଆପଣଙ୍କର ଯେତେବେଳେ ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ, ଏଇଠି ରହିଗଲେ ହୁଅନ୍ତାନି? ଯୋଉ ଗୁଡ଼ୁର ମା ଠାକୁର ଆପଣ ବଞ୍ଚି ଯାଇଛନ୍ତି, ସେଇ ଗୁଡ଼ୁକୁ ଏଇଠି ରହି ଟିକେ ମାର ସ୍ନେହ ମମତା ଦେବେ, ଏଇଠି ରହି ଆପଣ ଆପଣ ଭାଇକି ଖୋଜିବେ? ଅନୁପମା ଦେବୀ, ମୁଁ ବି ଆପଣଙ୍କ ଭାଇକି ଖୋଜିବାରେ ସାହାଯ୍ୟ କରିବି, ଆଉ ମୋ କରିଥିବା ପାପର ମୁଁ ପ୍ରାୟଶ୍ଚିତ କରିବି। ଗୁଡ଼ୁଟା ଜନ୍ମ ହେଲା ଦିନଠୁ ମାର ଉପେକ୍ଷା ଭିତରେ ସନ୍ତୁଳିତ ହେଇଯାଇଛି, ଆପଣ ତାକୁ ଟିକେ ମାର ସ୍ନେହ ମମତା ଦେବେ। ଅନୁପମା ଦେବୀ, ଆପଣ ଆପଣ ଦୟାକରି ଏଇଠି ରହିଯାଆନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆପଣଙ୍କ ହାତ ଧରୁଛି। ଗୁଡ଼ୁର ମା ଯାକ ପାଇଁ ରହିବି, ସେଇ ମା ଯାକ ଯୋଉ ମମତା ଧରିବ, ସେଇ ମାର ମମତା ନେଇ ମୁଁ ରହିବି। ଲଙ୍କା ବସ୍ତା ପଡିଛି ତାରି ଭିତରେ, ତମେ ପଶିଛ ଲଙ୍କା ବସ୍ତାରେ ପଶି କଣ ମରିଆ କୁ? ନମସ୍କାର। ଆବେ ସାର୍, ଯାହା ପଚାରିବି ସତ କହିବୁ, ସତ ଛଡ଼ା ମିଛ କହେ ନା। କୁହନ୍ତୁ ଏଇ ଟୁକାଟାକୁ ଚିହ୍ନିଛୁ? ଏଇ ଟୁକାଟା ବି କଣ ହେଲା? ମୁଁ ଆକୁ ଚିହ୍ନିଛି। ଆବେ ଗଲା କୁଆଡ଼େ ସିଏ? ଆବେ ଶୀଘ୍ର କହ। ହେଇ ସାର୍, ଦୌଡ଼ି ପଳେଇ ଯାଉଛି, ହେଇ ହେଇ ଯାଇଛି, ବାରଟା ହିଁ ପଳେଇଛି ସାର୍। ଆବେ ସତ କହୁଛୁ? ମୋ ସ୍ତ୍ରୀ ରାଣ ପକଉଛି। କନଷ୍ଟେବଲ ଫଲୋ ହିମ୍। ଶନି ଗ୍ରହ ଚାଲି ଏବେ କିନ୍ତୁ ରାହୁ ଆସିଗଲ। ରାହୁ ଡକ୍ଟର ଅମିତା ଏକ ମର୍ଡର କରିଛି କେ? ମୁଁ କଣ ଜାଣିଛି? ତୁ ଜାଣିଲୁ? ନାଇଁ ନାଇଁ ମୁଁ ଜାଣିନି। ଆମେ ତୁ ଜାଣିଲୁ? ମୁଁ
ମୋର ସବୁ ପାପ ଧୋଇ ହେଇଯିବ। ତୋର ସେଇ ମମତା ଭରା କୋଳରେ ଟିକେ ଶୋଇବା ପାଇଁ ଆଜକୁ ଦୀର୍ଘ 20 ବର୍ଷ ହେଇଗଲା। ମୁଁ ଟିକେ ଶାନ୍ତିରେ ଶୋଇପାରୁନି ବା ମୁଁ ଟିକେ ଶାନ୍ତିରେ ଶୋଇପାରୁନି। କାନ୍ଦୁଛୁ କାହିଁକି? ତୁ ବା ମୋ ପୁଅ, ମୋ ପୁଅ ତୁ ତୋ ଆଖି ଲୁହ ପୋଛିଦେବି, ମୋ କୋଳରେ ଶୋଇ ପକେଇବି, ଏଇଠାରେ ଏମିତି ଢାଙ୍କି ଦେବି। ଯାତ୍ରା ପ୍ରସ୍ତୁତ କରୁଛନ୍ତି ମୁଖ୍ୟ ସମାଜ ଧୂପକାଠି, ମୁଖ୍ୟ ସମାଜ ଧୂପକାଠି। ଆରେ କିଛି ଖାଇକି ଯା। ନା ରେ, ମୁଁ କିଛି ଖାଇବିନି, କୋର୍ଟ ଯାଉଛି ସେଇଠି ଖାଇନେବି। କଣ କହିଲୁ? କୋର୍ଟ ଯାଉଛୁ ସେଇଠି ଖାଇନେବୁ? ହଉ ହେଲା, କଣ କଣ ହେଇଛି କହିଲୁ? କଣ କହିବି, କିଏ ମୋ କଥା ବୁଝିବ? ମା ନଥିବା ଝିଅର ମନ କଣ କେହି ବୁଝିପାରନି ଡାଡି? ଯାହାର ମା ନାହିଁ ତାର ଏ ଦୁନିଆର ସାହ ନାହିଁ। ଆଉ ଯିଏ ମୋତେ ମା ପରି ସ୍ନେହ କରୁଥିଲେ, ଶ୍ରଦ୍ଧା କରୁଥିଲେ, ସିଏ ଘରୁ ଚାଲିଗଲା ପରେ ଆପଣ କଣ ଡାଡି? ଆଜି ଯଦି ମୋ ମା ବଞ୍ଚିଥାନ୍ତେ, ଅନୁଭୂତି ଯଦି ଏ ଘରେ ଥାନ୍ତେ, ମୁଁ କଣ ଆଜି ଉପାସରେ କୋର୍ଟ ଯାଇଥାନ୍ତି? ଓ ତୁ କଣ ପାଗଳିଙ୍କ ଭଳି ଗପି ଯାଉଛୁ, ମୁଁ କିଛି ବୁଝିପାରୁନି। ହଉ ହେଲା, କଣ ହେଇଛି କଥାଟା ମୋତେ ଖୋଲି କହିଲୁ? କୋର୍ଟ ଯିବାକୁ ବାହାରିଛି, ଘରେ ଖାଇବାକୁ କିଛି ନାହିଁ, ପିଙ୍କି ଟିଫିନ ବି ତିଆରି ହେଇନି। ଆଉ ସେଇ କଥା କହିବାରୁ ଭାଉଜ କହୁଛନ୍ତି କଣ ନା ଟିଫିନ କରିବାକୁ ମୁଁ କଣ ଠିକା ନେଇଛି? ବହୁତ ତ ଏ କଥା କହିଲା। ହଁ ଡାଡି, ସେଇ କଥାରେ ପ୍ରତିବାଦ କରିବାରୁ ଭାଉଜ ମୋତେ ଅପମାନିତ କଲେ। ଖାଲି ଆଜି ନୁହଁ ଡାଡି, ଭାଉଜ ଏ ଘରକୁ ଆସିବା ଦିନଠୁ ତାଙ୍କ କଥାବାର୍ତ୍ତା ଚାଲିଚଳରେ ମୁଁ ଅତିଷ୍ଠ ହୋଇପଡ଼ିଲିଣି। ଆପଣ କାଳେ ରାଗିବେ ବୋଲି ମୁଁ କିଛି କହୁନଥିଲି, ହେଲେ ମୁଁ ଆଜି ଆଉ ଶୋଇ ପାରିଲିନି ଡାଡି, ବାଧ୍ୟ ହୋଇ କଥାଟାକୁ ମୁଁ ଆଜି ତାକୁ ମୁଁ ପଚାରିବି। କଣ ପଚାରିବାର ଅଛି ପଚାରନ୍ତୁ। ତମେ ମୋ ଝିଅକୁ ଅପମାନିତ କରିଛ? ହଁ କହିଛି। ବୋହୁ ଭାଉଜ, ଡାଡିଙ୍କ ମୁହଁରେ ଉତ୍ତର ଦେବା ପାଇଁ ତମେ ସାହସ କଲ କେମିତି? ସାହସ ତାର ପୈତୃକ ସମ୍ପତ୍ତି ନୁହେଁ ଭାଉଜ। ହେଲେ ମୁଁ ପଚାରୁଛି, ତମେ କଣ ପାଇଁ ପିକୁକୁ ଅପମାନିତ କରିଛ? ମୁଁ କାହିଁ ବରାଦ ଅନୁସାରେ ଏଠି କାମ କରିବାକୁ ଆସିନି, ଆଉ କଣ କରିବାକୁ ତମେ ଏଠିକି ଆସିଛ ସେ କଥା ଜାଣିବା ତମ ଦରକାର ନାହିଁ ଭାଉଜ। ଟିଫିନ ଖାଇବାକୁ ଇଚ୍ଛା ହେଲେ ନିଜେ ତିଆରି କରି ଟିଫିନ ଖାଅ, ସକାଳେ ଗୋଟେ ଇଏ ଷ୍ଟାଇଲ ମାରେ ବୋଲିବେ, ଆଉ ମୁଁ କଣ ଆଙ୍କ ପାଇଁ ଟିଫିନ ତିଆରି କରିବି? ଚୁପ କର କହୁଛି, ଆଗେ ତମେ ଚୁପ କର। ପିଙ୍କି, ତୋର କୋର୍ଟ ଯିବା ବେଳ ହେଇଗଲାଣି, ତୁ ଯା। ଆରେ ଯା ପରା କହୁଛି। ବହୁ ହେଇଛନ୍ତି ବହୁ। ଦେଖ ବହୁ, ଏଇଟା ତମ ବାପ ଘର ନୁହେଁ, ଶାଶୁ ଘର। ଏଠି କିଛି ନୀତି ନିୟମ ଆଦର୍ଶ ଅଛି, ଆଉ ଏଠି ଚଳିବାକୁ ହେଲେ ତମକୁ ସେସବୁ ମାନିବାକୁ ପଡିବ। କାହିଁ? ବିବାହ ସମୟରେ ଏସବୁ ତ କିଛି କଣ୍ଡିସନ ନଥିଲା? ଝିଅ ବାପ ଘରୁ ଶାଶୁ ଘରକୁ ଆସିବା ସମୟରେ କିଛି କଣ୍ଡିସନ କରିକି ଆସେ ନା, କର୍ତ୍ତବ୍ୟ କରିବାକୁ ଆସେ, ଆଉ ତମେ ସେ କର୍ତ୍ତବ୍ୟ କରିବା ପାଇଁ ବାଧ୍ୟ। ମୋ ବାପ ଘରେ ମୁଁ ସୂତା ଛିଏ ବି ଉଠାଉନଥିଲି। ମୋ ବାପ ଘର ତମେ ହୁଏତ ଫୁଲର ବିଛଣାରେ ଶୋଉଥିବ, ହେଲେ ସେଇଟା ଏଠି ଆଶା କରିବା ବୃଥା। ଦରକାର ପଡିଲେ ତମକୁ ଖାଲି ମଶିଣାରେ ଶୋଇବାକୁ ପଡିବ, ଖାଲି ମଶିଣାରେ। କଣ କହିଲା? ଠିକ କହୁଛି, ଜାଣିନି ଶ୍ୱଶୁର ମହାଶା, ମୁଁ କୋଟିପତିର ଝିଅ। ତମେ ରାଷ୍ଟ୍ରପତିର ଝିଅ ହେଲେ ବି ତମେ ହଉଛ, ତମେ ହଉଛ ଶାଶୁ ଘରର ବୋହୂ। ଚିତ୍କାର କରନ୍ତୁ,
କହୁଛ? ତମର ଏତେ ସାହସ, ତମେ ବାପାଙ୍କୁ ଅସମ୍ମାନିତ କରିବ? କ୍ଷମା ମାଗ, ବାପାଙ୍କ ପାଦ ଧରି କ୍ଷମା ମାଗ। ତମ ଚଉଦ ପୁରୁଷ କ୍ଷମା ମାଗିବ। ଯଦି ମୁଁ ନ ମାଗେ ହାତଟାକୁ ସେଇଠି ରଖ ସୁମନ୍ତ ଛୋଟରା। ମୋ ସବୁ ଅନୁପମା ନୁହେଁ, ମୋ ରେଖା ସ୍ତ୍ରୀ ରେଖା, ଏ ଷ୍ଟ୍ରେଟ ଲାଇନ। ଆଉ ତମେ ଯେଟା ହଉଛ ସେ ରେଖାର ଗୋଟିଏ ବିନ୍ଦୁ, ସେଥିରେ ଗୋଟିଏ ଗୋଟିଏ ଜଜ୍। ମୁଁ ଚେଷ୍ଟା କଲେ ଏ ରେଖା ଭିତରେ ତମମାନଙ୍କ ଅସ୍ତିତ୍ୱଟା ଲୋପ ପାଇଯିବ। ଆଉ ଗୋଟେ କଥା ମନେ ରଖ, ମୋ ଉପରେ ଅଧିକ ଶତ୍ରୁ ଉପରେ ଆଜି ସ୍ୱାମୀ ଜାହିର କରିବାକୁ ଚେଷ୍ଟା କଲେ ମୁଁ ତମକୁ ଜେଲକୁ ପଠେଇଦେବି। ମୁଁ କ୍ଲବ ଯାଉଛି, ଆସୁ ଡେରି ହେଇଯାଇ ପାରେ, ଡ୍ରାଇଭରକୁ ପଠେଇଦେବ, ମତେ ଯାଇ ନେଇ ଆସିବ। କଣ କଲେ ବାପା, କଣ କଲେ ଆପଣ? ଥରେ ନିଜକୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି? ଏ ଦୁନିଆ ଆଖି ଆଗରେ ନିଜକୁ ଗୋଟାଏ ନିଚ୍ଛକ ବାପାର ପରିଚୟ ଦେବା ପାଇଁ ଯାଇ ଶେଷରେ ଆପଣ ନିଜ ପୁଅର ଜୀବନରେ, ସାଂସାରିକ ଜୀବନରେ ଏମିତି ଝଡ଼ ସୃଷ୍ଟି କରିଦେଲେ ଯେଉଁଥିପାଇଁ ସାରା ଜୀବନ ମତେ ଅଫସୋସ ନିଆଁରେ ଜଳିବାକୁ ପଡୁଛି। ଯେଉଁ ନିଆଁରେ ଆପଣ ଜଳୁଛନ୍ତି, ଏ ପରିବାର ଜଳୁଛି, ମୁଁ ଜଳୁଛି, ସେଥିପାଇଁ ଦାୟୀ ହେଉଛନ୍ତି କେବଳ ଆପଣ ନିଜେ। ବାପା ଆପଣ ନିଜେ ଆପଣ ଭୁଲ କରିଛନ୍ତି, ଅନୁତାପ କରନ୍ତୁ। ଯୋଉ ଅନୁପମାକୁ ଅଲକ୍ଷଣୀ କହି ଏ ଘରୁ ପାଦରେ ଆଡ଼େଇ ଦେଇ ବାହାର କରିଦେଇଛନ୍ତି, ସେଇ ଅନୁପମାର ଆଖି ଲୁହରେ ଆପଣ କେବେ ବି ଶାନ୍ତିରେ ରହିପାରିବେ ନାହିଁ। ବାପା ଆପଣ କେବେ ବି ଶାନ୍ତିରେ ରହିପାରିବେନି। ସୁମନ୍ତ, ସୁମନ୍ତ, ହେ ସୁମନ୍ତ, ଆପଣ
ଆପଣ ଟିକେ ଖେଳି ରହନ୍ତୁ, ମୁଁ ଗୋଟେ ଗ୍ରୁପ ଫଟୋ ନେବି। ନାଇଁ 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 ବୋଗତ ଶୁଣନ୍ତୁ, ନାଇଁ ନାଇଁ ବୋଗତ ଶୁଣନ୍ତୁ, ଆପଣ କହିବାକୁ ଚାହୁଁଛନ୍ତି ବୁଝିବା ଚେଷ୍ଟା କରନ୍ତୁ। ଶୁଣନ୍ତୁ, ଆପଣ ମନା କରୁନାହାନ୍ତି, କାହିଁକି ମନା କରନ୍ତୁ? ଶୁଣନ୍ତୁ, ମୁଁ କଣ କହିବାକୁ ଚାହୁଁଛି ବୁଝିବା ଚେଷ୍ଟା କରନ୍ତୁ, ଶୁଣନ୍ତୁ ମନା କରନ୍ତୁ। ସାର୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଦୟାକରି ଆପଣ ଉତ୍ତର ଦେବେ। ସାର୍, ଆପଣଙ୍କ କବିତା ଦ୍ୱିତୀୟ ପୃଥିବୀ ଯୋଉଟା ଆପଣଙ୍କୁ ନୋବେଲ ପ୍ରାଇଜର ମର୍ଯ୍ୟାଦା ଦେଇଛି, ଆପଣ ତା ସମ୍ପର୍କରେ କିଛି କୁହନ୍ତୁ ପ୍ଲିଜ। କଣ ଆଉ କହିବି, ଯନ୍ତ୍ରଣାରୁ କବିତାର ସୃଷ୍ଟି, ସାହିତ୍ୟର ସୃଷ୍ଟି। ସେଇଥିପାଇଁ ସେକ୍ସପିୟର କହିଛନ୍ତି, ଦ ସୁଇଟେଷ୍ଟ ସଙ୍ଗସ୍ ଆର୍ ଦୋଜ୍ ହୁ ଟେଲ୍ ସ୍ୟାଡେଷ୍ଟ ଥଟ୍ସ। ତାହିଁ ମୋ କବିତା ଦ୍ୱିତୀୟ ପୃଥିବୀ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ମୁଁ ତାହେଲେ ଆସୁଛି। ନମସ୍କାର, ଆସୁଛି ମ୍ୟାଡ଼ାମ। ଆଜ୍ଞା ମୁଁ ବି ଯାଉଛି ବାବୁ ଦୋକାନରୁ ମିଠା ଆଣି। ମୁଁ ଆଜି ମୋ ତରଫରୁ ଆପଣଙ୍କୁ ଆଉ ମାଙ୍କୁ ମିଠା ଖୁଆଇବି ମିଠା। ଅଭିମନ୍ ବାବୁ, ନୋବେଲ ପ୍ରାଇଜ ପାଇଥିବ ଆପଣ ତ ଖୁସିରେ ଫାଟି ପଡିବା କଥା, ହେଲେ ଆପଣ ଏମିତି ନିରବ ହେଇଯାଇଛନ୍ତି ଯେ। ନିରବତା ଭିତରେ ମୁଁ ସେଇ ଅନାଗତ ଝଡ଼କୁ ଦେଖୁଛି ଅନୁପମା ଦେବୀ। ଝଡ଼ ଆସିବ, ମୋ ହସ ଖୁସି ସୁଖ ସୌଭାଗ୍ୟ ସବୁ ଧ୍ୱଂସ ବିଧ୍ୱଂସ କରି ଚାଲିଯିବ। ମୋରି ସେଇ ରାକ୍ଷସୀ ସ୍ତ୍ରୀର କଥା କହୁଛି। ମୋର ଏତେ ବଡ଼ ସୌଭାଗ୍ୟ ଶୁଣିସାରିବା ପରେ ସେ କେବେ ବି ଚୁପ୍ ହେଇ ରହିପାରିବନି। ନୋବେଲ ପ୍ରାଇଜର ମୂଲ୍ୟ କୋଟିଏରୁ ଉର୍ଦ୍ଧ ଟଙ୍କା, ସେଇ ଟଙ୍କାର ଲୋଭ ମୋ ପତ୍ନୀର ମର୍ଯ୍ୟାଦା ପାଇବା ପାଇଁ ସେ ଏଠିକି ଧାଇଁ ଆସିବ, ଯେ ମୋର ପ୍ରତ୍ୟେକଟି ଶବ୍ଦକୁ ଅପମାନିତ କରିଛି, ଯେ ମୋର ବର୍ଷ ବର୍ଷ ତପସ୍ୟାକୁ ଗଇଠା ମାରି ଚାଲିଯାଇଛି। ସେ ଯଦି ଏଥିରେ ଭାଗି ହୁଏ ମୁଁ ଶୋଇପାରିବିନି ଅନୁପମା ଦେବୀ, ମୁଁ ଶୋଇପାରିବିନି। ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି? ଟେବୁଲ ଉପରେ ମୋ ଖାତା କଲମଟା ଅଛି, ଦୟାକରି ଟିକେ ନେଇ ଆସିବେ। ଆଜ୍ଞା। ପ୍ରସ୍ତୁତ କରୁଛନ୍ତି ମୁଖ୍ୟ ସମାଜ ଧୂପକାଠି। ଅନୁପମା ଦେବୀ, ଆଜ୍ଞା, ଗୋଟେ କଥା କହିବି, ରଖିବି ଆପଣ ଭଳି ମହାନ ବ୍ୟକ୍ତି କହିବେ, ମୁଁ ପୁଣି ରଖିବିନି। କୁହନ୍ତୁ ଆପଣ। କୁହନ୍ତୁ ଆପଣ। କହୁନାହାନ୍ତି କାହିଁକି ଯେ? ଆପଣ ମୋ ସ୍ତ୍ରୀ ହେଇପାରିବେ। ଅଭିମନ ବାବୁ, ଛି, ମୁଁ ଆପଣ କଣ ବୋଲି ଭାବିଥିଲି, ହେଲେ ଆପଣ ଏଇ କଥା ମୋତେ ରଖିଥିଲେ ନା? ନାଇଁ ଅନୁପମା ଦେବୀ, ଆପଣ ମୋତେ ଭୁଲ ବୁଝନ୍ତୁନି। ଆପଣ କଣ ଭାବିଛନ୍ତି, ମୋର ଏଇ ଅବସ୍ଥାରେ ଆପଣଙ୍କୁ ବିବାହ କରିବି, ସଂସାର କରିବି ମାନେ? ନାଇଁ ଅନୁପମା ଦେବୀ, ମୁଁ ଆପଣଙ୍କୁ ମୋ ମା କିରି ଦେଖିଛି। ମା ପ୍ରତି ସ୍ତ୍ରୀ ଶବ୍ଦଟା ଉଚ୍ଚାରଣ କରିବା ପାପ, ତଥାପି ପରିସ୍ଥିତିରେ ପଡି କହୁଛି ଆପଣ ମୋର ନାମକୁ ମାତ୍ର ସ୍ତ୍ରୀ ହେବେ। ନାମକୁ ମାତ୍ର ସ୍ତ୍ରୀ, କିନ୍ତୁ କାହିଁକି? ମୋ ସମ୍ମାନ ପାଇଁ, ମୋ କବିତ୍ୱର ମର୍ଯ୍ୟାଦା ପାଇଁ, ମୋ ନୋବେଲ ପ୍ରାଇଜର ଅର୍ଥକୁ ରକ୍ଷା କରିବା ପାଇଁ। ଅଭିମନ ବାବୁ, ଏଇ କାଗଜରେ ସବୁକିଛି ଲେଖିଦେଇଛି, ମରିବି କି ବଞ୍ଚିବି ଜାଣିବି, ଆଉ ଯଦି ମରିଯାଏ ମୋ ତରଫରୁ ଆପଣ ନୋବେଲ ପ୍ରାଇଜ ଗ୍ରହଣ କରିବେ, କିନ୍ତୁ ସେଇ କୋଟିଏରୁ ଉର୍ଦ୍ଧ ଟଙ୍କା ଆପଣ ନିଜ ଦାୟିତ୍ୱରେ ରଖିବେ, ସେଇଥିରେ ଗୁଡ଼ୁକୁ ମଣିଷ କରିବେ, ଶିବକୁ କିଛି ଦେବେ, ଆପଣ ବି କିଛି ଦେବେ, ଦରକାର ହେଲେ ସେଇ ଟଙ୍କାରେ ଆପଣ ସ୍କୁଲ କଲେଜ ମେଡିକାଲ ତିଆରି କରିବେ। ହେଲେ ପ୍ରଥମେ ସେ ରାକ୍ଷସୀ କବଳରୁ ସେ ଟଙ୍କାକୁ ରକ୍ଷା କରନ୍ତୁ, ନହେଲେ ମୁଁ ଶାନ୍ତିରେ ମରିବି ପାରିବିନି, ମୁଁ ମରିବି ପାରିବିନି। ହେ ଭଗବାନ, ଏପରି ପରୀକ୍ଷା ପ୍ରଭୁ, ମିଠା ଆଣିଛି ବାବୁ, ମିଠା ଆଣିଛି। ଦେ ଅନୁଭବ ଦେବି, ଇଚ୍ଛା ଦେ, ନିଅନ୍ତୁ ମା, ମିଠା ଖାଆନ୍ତୁ। ଅନୁପମା ଦେବି, ଆପଣ ମତେ ମିଠା କରିଦେବେନି? ଆଜ୍ଞା।
ଆଜି ଭଳି ଶୁଭ ଦିନରେ ମୋର ଅନୁରୋଧ ରଖିବେନି। ଏ ପକ୍ଷାଘାତ ରୋଗୀଟାକୁ ନିରାଶ କରିଦେବେ। ଏ ପୁଅଟାର ଶେଷ ଇଚ୍ଛା କଣ ଆପଣ ପୂରଣ କରିବେନି? ବାବୁ ଆପଣଙ୍କ स्त्री हेबि आपण से कवि मर्यादा बोली निश्चय रखे निश्चय रखे मु कवि अनुभवी सपरे द्वितीय पृथ्वी लेखि दिने जो लुहर कविता हस है आज कहे मत कथा हजेवा ठारू आज बेस मु पाई हार आज बेस मु जीति मुझे निश्चय जी देख देख हाथ ठारी डाके मोर द्वितीय पृथ्वी मु कवि अनुभवी सपरे द्वितीय पृथ्वी सपरे द्वितीय पृथ्वी अनुपमा देवी आपण जानते द लाइफ विथ ग्रेट पॉसिबिलिटीज दैट्स एंड्स विथ डिजास्टर ट्रेजेडी एंड फाइनली डेथ। ଅଜଣା ଚାଉଳ ଭାତ ଖାଇଲା ବେଳେ ଆଜି କଣ ପଚାରୁଛ କଣ ହେଇଛି? ମାନେ ତୁମେ ବୋପା ପୁଅ ଦି ଜଣ ମିଶି ମୋ ବେବି ପଡି ଦେବାକୁ ବସି ନଥିଲ? ଦେଖ ତୁମ ସମୁଦି ଥାନାକୁ ଆସନ୍ତୁ ତୁମ କଥା ବିଚାର ଏମାନେ ମୋତେ କ୍ଷୀର ଚିହ୍ନାଳି ମୋତେ ମୋର ମାମ ମାରି ଆଗେ ମୋତେ ପଡିକି ମାରିଦେବାକୁ ବସିଥିଲେ ଆଉ ଠିକ ସମୟ ମୋ ଡାଡି ନ ଆସିଦେଲେ ଏଠୁ କଣ ଚାଲିଛି? ରେଖା ତମ ମୁଣ୍ଡ ଖଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ବୋହୁ କାହିଁକି ମିଛ କଥା ଗୁଡାକ ପୋଲିସ ବାବୁଙ୍କ ଆଗରେ କହୁଛ? ମୋ ବେବି ମିଛ କହୁଛି ଆଉ ତୁମେ ଏବେ ସତୁଆ ଦେଖନ୍ତୁ ମୋ ବେବିର କେମିତି ଫାଟି ଯାଇଛି ଦେଖନ୍ତୁ ଆଉ କିରୋସିନ ଗନ୍ଧ ଥଣ୍ଡା ଯୋଗୁଁ ମୋ ନାକ ଭୁଡା ବନ୍ଦ ହେଇଯାଇଛି ସାର୍। ଆପଣ ଶୁଙ୍ଗନ୍ତୁ କିରୋସିନ ଗନ୍ଧ ଏପର୍ଯ୍ୟନ୍ତ ଛାଡ଼ିରୁ ଯାଇନାହିଁ ସାର୍। ମୋ ବାପାକୁ ତିନି ଦିନ ହେଲାଣି ନା। ହଁ ସାର୍ ବାହାଘର ବେଳେ ଏମାନଙ୍କୁ ଯୌତ ବାବଦ ଗୋଟେ ସ୍କିମ୍ କାର୍ 20 ଭରି ସୁନା ନଗଦ 2,00,000 ଟଙ୍କା କେସ୍ ଦେଇଥିଲି ସାର୍। ଏତିକିରେ ଏମାନଙ୍କର ମନର ଆଶା ମେଣ୍ଟିଲା ନା ପୁଣି ମୋ ବେବିକି 5,00,000 ଟଙ୍କା ମାଗିଲି। ମୋ ବେବି କହିଲା ନା ବର୍ତ୍ତମାନ ବାପାଙ୍କ ପରିସ୍ଥିତି ଭଲ ନାହିଁ କାରଣ ପାରାଦ୍ୱୀପ ସମୁଦ୍ରରେ ବାପାଙ୍କ ଡଲର ଟା ବୁଝିଲି। ଆପଣଙ୍କ ପ୍ରୋଟେକ୍ସନ ଦିଅନ୍ତୁ ମିଷ୍ଟର ଛୁଟ୍ରାଏ ଯୌତୁକ ନିର୍ଯାତନା ଘଟଣା ଆଜିକାଲି ସମାଜର ଅନେକ ଘଟୁଛି ସତ କିନ୍ତୁ ଆପଣଙ୍କ ଘରେ ଏଭଳି ଘଟଣା ଘଟିବାଟା ବିଶ୍ୱାସ କରନ୍ତୁ ସବ୍ ଇନ୍ସପେକ୍ଟର ବାବୁ ଆମେ ବାପୁ ପୁଅ ଏ ବିଷୟରେ ବିନ୍ଦୁ ବିସର୍ଗ ସୁଦ୍ଧା କିଛି ଜାଣିନୁ। ସବ୍ ଇନ୍ସପେକ୍ଟର ଏ ବିଷୟରେ ଆମେ କିଛି ବି ଜାଣିନୁ। ବିଶ୍ୱାସ କରନ୍ତୁ ଏବେ କମ୍ପ୍ଲେନ୍ ଅଫିସରୁ ବାପା ମୁଁ ଫେରୁଛୁ ମୋ ସାନ ଭଉଣୀ ପିଙ୍କି କୋର୍ଟ ଯାଇଛି ଆପଣଙ୍କ ବିଶ୍ୱାସ କରୁଛନ୍ତି ଯେ ଆମେ ବାପୁ ପୁଅ ବି ସିଏ କଦର୍ଯ୍ୟ କାମ କରିବୁ? ତାହେଲେ ଆପଣଙ୍କ ସ୍ତ୍ରୀଙ୍କର ଅଭିଯୋଗ ତାକ ମନଗଢ଼ା ତାଙ୍କ ଦେହରେ ମାଡ଼ରେ ଦାଗ କିରୋସିନରେ ଗନ୍ଧ ଏସବୁ ମିଛ ମିଛ ସବୁ ମନଗଢ଼ା। ଆପଣ କଣ ହେଲା ଆଡଭୋକେଟ ପିଙ୍କି ଛୁଟ୍ରାଏ କୁହନ୍ତୁ ସବ୍ ଇନ୍ସପେକ୍ଟର ଆପଣ ଡାଡି ଆପଣ ଭାଇ ରେଖା ଶ୍ରୀଦେବୀଙ୍କୁ ଯୌତୁକ ନିର୍ଯାତନା ଦେଉଛନ୍ତି ତାଙ୍କୁ ଫୋଡି ମାରିଦେବାକୁ ଆସୁଛନ୍ତି। ଆପଣ ନିଜେ ଦେଖିଛନ୍ତି ନା? ରେଖା ଶ୍ରୀଦେବୀ ନିଜେ କହୁଛନ୍ତି। ରେଖା ଶ୍ରୀଦେବୀ କହିବେ ବିଲେଇର 10ଟା ଗୋଡ ଆପଣ କଣ ମାନି ନେବେ? ରେଖା
ଆଡ୍ରେସରେ ଦେବେ ତାଙ୍କ ବ୍ଲାଉଜ୍ ଚିରି ଆପଣଙ୍କ ଏସ୍ପିଙ୍କ ଆଗରେ ଅଭିଯୋଗ କରିବେ ଆପଣ ତାକୁ ରେପ୍ କରୁଛନ୍ତି ବୋଲି କୁହନ୍ତୁ ଆପଣ କଣ ଦୋଷୀ ସାବ୍ୟସ୍ତ ହେବେ ଆପଣ ମୋ ଡାଡି କଣ ପାଇଁ ଭାବୁଛନ୍ତି ସବ୍ ଇନ୍ସପେକ୍ଟର ସ୍ୱର୍ଯ୍ୟକାନ୍ତ ଛୋଟରାୟ ଜଣେ ସାଧାରଣ ଲୋକ ନୁହନ୍ତି ସେ ଯେ ମ୍ୟାନ୍ ଅଫ୍ ପ୍ରୋ ତାଙ୍କର ପୁଣି ଟଙ୍କାର ଅଭାବ ହେଲା ଯେ ସେ ତାଙ୍କ ବୋହୂକୁ ଯୌତୁକ ନିର୍ଯାତନା ଦେଲେ ଆଜି ଦେଖିଲ ଆଉ ନିର୍ଯାତନା ଦେଇନାହାନ୍ତି ଏସବୁ କଣ ମନକୁ କହୁଛି ନା ମା ଆଉ କରନି ଭାଉଜ ସାର୍ ଆମ ଯୌତୁକ ନା ଫେରେଇ ଦିଅନ୍ତୁ ଓଡ଼ିଶା ଭଲ ଲାଗୁ ନାହିଁ ଗୁଜୁରାଟ ଚାଲିଛୁ ସାର୍ ଯୌତୁକ ହଁ କୋଉ ଯୌତୁକ କଥା କହୁଛନ୍ତି କାଇଁ ମୋ ନାଲା ଷ୍ଟିମ୍ ଗହଣାଟା ସୁନାର ନା ଇମିଟେସନ ଆଉ ଦୋକାନରୁ ଗହଣାଟା କିଣିଛ ଟିକେ ଶୁଣେ ନିଶ୍ଚିତ ଭାବରେ ସେ ଦୋକାନରେ ସିଲ୍ ମରା ହେଇଥିବ ଦେଖନ୍ତୁ ବିଙ୍ଗି ଦେବୀ ଆପଣ ଅଯଥାରେ ମୋର ସମୟ ନଷ୍ଟ କରୁଛନ୍ତି ଆପଣଙ୍କର ଯାହା କିଛି କହିବାର ଅଛି ସବୁ କୋର୍ଟରେ କହିବେ କୋର୍ଟରେ ତ ଆପଣଙ୍କ ସହିତ ମୋର ନିଶ୍ଚିତ ଦେଖା ହେବ ସବ୍ ଇନ୍ସପେକ୍ଟର କିନ୍ତୁ ବିନା ପ୍ରମାଣରେ ଆପଣ ଆମ ଘରୁ ସୂତା କିଏ ବି ନେଇପାରିବେନି କିନ୍ତୁ ବର୍ତ୍ତମାନ ଆପଣଙ୍କ ଡାଡି ଆପଣଙ୍କ ଭାଇ ମୋ ସହ ଥାନାକୁ ଯିବାକୁ ବାଧ୍ୟ ଆଉ ଏ କଥାରେ କଣ ଆପଣଙ୍କ ଭଜନରେ ଆଡଭୋକେଟକୁ ମୋତେ ବୁଝିବାକୁ ପଡିବ କିନ୍ତୁ ମୁଁ କହିଦେବି ସବ୍ ଇନ୍ସପେକ୍ଟର ମୋ ଡାଡି ଆଉ ଭାଇକୁ ଥାନାରେ ଆପଣ ବ୍ୟସ୍ତ ଅଟକେଇ ରଖିପାରିବେନି ଗୋଟାଏ ଘଣ୍ଟା ଭିତରେ ମୁଁ ସେମାନଙ୍କୁ ରିଲିଜ କରି ଆଣିବି ହଁ ଆଣିପାରନ୍ତି କିନ୍ତୁ ବର୍ତ୍ତମାନ ମୋତେ ମୋର କର୍ତ୍ତବ୍ୟ କରିବାକୁ ଦିଅନ୍ତୁ ଦିସ୍ ଇଜ୍ ଦ ୱାରେଣ୍ଟ ଅଫ୍ ଆରେଷ୍ଟ ପେପର ଆପଣ ମନ ଥାନା ବସନ୍ତୁ ଆରେଷ୍ଟ ପେପର ହଁ ଦେଖନ୍ତୁ ଯାଆନ୍ତୁ ଭାଇ ମନ ଦୁଃଖ କରନ୍ତୁନି ମୁଁ ସାଙ୍ଗେ ସାଙ୍ଗେ ଯାଇ ଆପଣମାନଙ୍କୁ ନେଇଯାଏ ଯାଆନ୍ତୁ ହେଲେ ପିଙ୍କି ମୁଁ ଛାଡ଼ିବିନି ତ ଆଇନ କଣ କରିବ ନ କରିବ ସେଇଟା ହୁଏତ ମୁଁ ଜାଣିନି ଯେ ଆମ ପରିବାର ମାନ ସମ୍ମାନ ଇଜ୍ଜତକୁ ନିଲାମ କରିଦେଲା ମିଛ ଯୌତୁକ ନିର୍ଯାତନା କେସରେ ଆମ ବାପ ପୁଅ ଦୁଇ ଜଣଙ୍କୁ ଥାନାକୁ ପଠେଇ ଦଉଛି ଏଇଟାକୁ ମୁଁ କେବେ ଛାଡ଼ିବି ନାହିଁ ଆଇ ମଷ୍ଟ ଫିନିଶ ଚାଲନ୍ତୁ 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 ଚେଷ୍ଟା କରନ୍ତୁ କହିଲୁନି ମୁଁ ଯାଇକି ଟ୍ରେନ୍ ଟିକେଟ୍ ଦିଟା ନେଇ ଆସୁଛି ତୁ ଗୋଟେ କାମ କର ଆକାଶ ଭିତରେ ଲୁଗାପଟା ପୁରେଇ ମୁଁ ସାଙ୍ଗେ ସାଙ୍ଗେ ଆସୁଛି ତୁ ରେଡି ଏଥର ତମ ମନ ଶାନ୍ତି ହେଇଗଲା ତ ଅଶାନ୍ତି ଲାଗୁଛି ତମକୁ ମୁଁ ଥାନାକୁ ପଠେଇ ପାରିଲିନି ମତେ ଥାନାକୁ ପଠେଇ ଦବା ଆଗରୁ ମୁଁ ତମକୁ କାଠଗଡା ଭିତରେ ଛିଡା କରେଇ ସାରିଥିବି ବହୁ ଆଇଛ ବହୁ ବହୁର ଏଇ କର୍ତ୍ତବ୍ୟ କରୁଛ ସ୍ୱାମୀ ଶଶୁକୁ ଜେଲକୁ ପଠେଇବ ମଦ ପିଇ ହୋଟେଲରେ ନାଚିବ କ୍ଲବରେ ବୟଫ୍ରେଣ୍ଡ ମାନଙ୍କ ସହିତ ରୋମାନ୍ସ କରିବ ମୁଁ କରୁଛି ସେସବୁ କହିବାକୁ ତମେ ମୁଁ ଏ ଘର ଝିଅ ତମେ ଏ ଘର ବହୁ ବହୁ ବହୁର ଡେଫିନେସନ କଣ ତମେ ଜାଣିଛ ତମେ ବହୁ ନୁହ ତମେ ଗୋଟେ ତୁ ମୋ ଉପରେ ହାତ ଉଠେଇଛୁ ମାନେ ମୁଁ ତତେ କେବେ ବି ଛାଡ଼ିବିନି ଭାଉଜ ଭାଉଜ ନୁହେଁ ଏ କାଳ ଭାଉଜ ଆଜିଠାରୁ ତୁ ମୋ ନଣନ୍ଦ ନୁହ କି ମୁଁ ତୋର ଭାଉଜ ନୁହ କଣ କହିଲ ତମେ ଠିକ କହିଛି ସେ ଆପଣ ମୁଁ କର୍ଣ୍ଣ ଆଉ ମୁଁ ହୋଟେଲ ମୁଁ ତାକୁ ଏ ଘରକୁ ବହୁ କରି ପଠେଇଛି ସମସ୍ତଙ୍କୁ ଏଠାକୁ ମାରି ଦେବାକୁ ଆସିଛି ମୋର ପ୍ରତିଶୋଧ ଯୋଗ୍ୟ ପୂରଣ ହେବାକୁ ଯାଉଛି ପୁନଃ ହବୁ ତୁ ବର୍ତ୍ତମାନେ ତୁ ମରିବୁ ନାହିଁ ମୁଁ ଯାଉଛି ବାପ ପୁଅ ଦିନ ମୁଁ ଜେଲ୍ ପଠରେ ବ୍ୟବସ୍ଥା ତମ ଦେଖି ନେଇଯାଏ ବିଜୁ ଭାଇ ତା ନହେଲେ ଏମାନେ ମୋତେ ମାରିଦେବେ ନେଇଯାଏ
स्वाभाविक अवस्था फेरी आसे आप नहीं आश्चय ने कुंती हस्तिनार महाराणी निश्चय हम से समय आसनी समय आसे मो माँ को लेकिन चली जी मुवल यही खबर दवा आसती आप खाली पलिजे आपको अधिक किसी टाँह देवी आप खुशी हे एठ जी ना ना कर्ण आप तो मत बहुत टाँह दे आज मो टा दरकार ना मुझे ना डक्टर ना आपण मो माँ विषय सब खुशी खबर शुण सारापर आपड़ी खाली पलिजे मो मन दुख आज मो टा दरकार ना कर्ण बाबू मो वर्ष वर्ष चेष्टा उद्यम परीक्षा सफल होती आज बहुत खुशी कर्ण बाबू आज बहुत खुशी जहां टा नि अच्छी से सब भोग कर कई ना समस्ते थे स्त्री पु संसार सबु आज सबु चली जा डॉक्टर पुटा मोर मर्डर हो जा चिंतार माँ तार सबुदिन आखि बुझला
ଆପଣଙ୍କର ଡକ୍ଟର ପୁଅ ମର୍ଡର ହେଇଛି। ଆଚ୍ଛା ତାଙ୍କ ନାଁଟା କ'ଣ କହିଲେ? ତାଙ୍କ ନାଁଟା କ'ଣ? ଗାଇନିଂ ସ୍ପେଶାଲିଷ୍ଟ ଡକ୍ଟର ଅମିତ ରାୟ। हे भगवान, ये कर्णर जन्म कौन केवल अन्याय करिबा पाई, पाप करिबा पाई, पुण्य बोली ता जीवन रे कौन किछि नाही। कौन हैला कहले? मते मारी दियो तो डॉक्टर, अपन मते मारी दियो तो मते मारी। ये अपन एमिति कहि कहू छ? मो ठीक कहू छी। आपणको पो अमित को कौन कहले? कौन कहले? कौन बाबू आप मार दे आप मार जीवन फेर ना बेले मो पु को मार दे तुम छाड़ी तुम छोड़ श्रम करी मो माठा को बंचाई दे शेषे मुकरी पुक मारिदे कहीं तो मोर पाप मुझे अभिमान्यार ओरिजिनल आई
ଯେତିକି ତୁ କହିବୁ ରଖି ତା ଆଉ କଣ କହିଥିଲେ ଭଲ ହେଇଥାନ୍ତା ପ୍ରେସର ବଢିବ ଥାନା ବୁ ଆସିଲେ ବଳେ ଜଣା ପଡିବନି ସାର କହିଥିଲେ ଆସିବା ପାଇଁ ଠିକ ବେଳରେ କଣ ଓଭର ଡ୍ୟୁଟି ପଡିଗଲା କି ନା ଅନ୍ୟ କୋଉ ରେପ କେସ୍ରେ ଚାଲିଗଲେ ସାର କଣ ହେଲା ସାର ଆଜି ପହଞ୍ଚିଲେନି ସାର ଭିତରକୁ ଆସନ୍ତୁ ଏଇ ସ୍ତ୍ରୀ ଲୋକ ମୋ ବେବି ଜାଗାକୁ ମାଡି ବସିଛି ପଚାରନ୍ତୁ ସେ ଏଠି କାହିଁକି ଅଛି ଆପଣ ଅଭିମନ ବାବୁଙ୍କ ସ୍ତ୍ରୀ ସେଥିପାଇଁ କଣ ପ୍ରମାଣ ଦେବାକୁ ପଡିବ ହଁ ପ୍ରମାଣ ଦେବାକୁ ପଡିବ ତମେ ଯେ ଅକ୍ଷୁର ବାବୁଙ୍କ ସ୍ତ୍ରୀ କି ପ୍ରକାର ପ୍ରମାଣ ଅଛି ତମ ପାଖରେ ଆଉ ତମେ ଯେ ଅଭିମନ ବାବୁଙ୍କର ସ୍ତ୍ରୀ କି ପ୍ରମାଣ ଅଛି ରଖିଛି ମୁଁ ନିଜେ ଧାରରେ ପ୍ରମାଣ ରଖିଛି ଅଭିମାନ୍ୟା ସହିତ ମୋ ବେବିକି ମୁଁ ନିଜେ ମ୍ୟାରେଜ୍ କରେଇଛି କନ୍ୟାଦାନ ବି ମୁଁ ନିଜେ କରେଇଛି ଯୋଉ ଯୋଉ ବାବଦ ସେଇ ଯୋଉ ଟୋକା ମାନେ ଚଢୁଛନ୍ତି ଗାଡି ଯୋଉ ଯୋଉ ଦେଇଛି ଆଉ 10.5 ଭରି ସୁନା ଦେଇଛି ସାର୍ ସାର୍ ବାହାଘର ଠାରୁ ଆରମ୍ଭ କରି ହନିମୁନ୍ ପର୍ଯ୍ୟନ୍ତ ଯେତେ ସବୁ ଫଟ ସେଇ ଦେଖନ୍ତୁ ଚନ୍ଦ୍ରମଣି କି କାଇଦାରେ ସବୁ ଫଟ ଉଠେଇଛି ମୋ ଝିଅ ଯାଇ କିଭଳି ଅବସ୍ଥାରେ ଫଟ ଉଠେଇଛନ୍ତି ଆଉ ପଚାରନ୍ତୁ ଏଠି କାହିଁକି ଅଛି ତୁରନ୍ତ ବିଦା ଗଲେ ସାର୍ ଆରେ ହଁ ଇଏ ତ ରେଖା ଶ୍ରୀଦେବୀ ଆଉ ଅଭିମନ୍ୟୁ ବାବୁଙ୍କର ବିବାହ ସମୟର ଫଟୋ ଆଉ ଏ ଫଟୋଟାକୁ ଦେଖନ୍ତୁ ଇନ୍ସପେକ୍ଟର ଆପଣ ଆଡଭୋକେଟ୍ ପିଙ୍କି ଛୁଟରାୟ ହ୍ୱାଟ ଏଠି ରେଖା ଶ୍ରୀଦେବୀ ଆଉ ଜଣଙ୍କ ସହିତ ବିବାହ ଭିତରେ ବସିଛନ୍ତି ଇଏ ହଉଛନ୍ତି ମୋ ଭାଇ ସୁମତ ଛୁଟରାୟ ନାଇଁ ସାର ମିଛ କଥା ସାର ଏମାନେ ମୋତେ ଫସିବା ପାଇଁ ଆଉ ଜଣେ ପୁରୁଷ ସହିତ ମୋ ଫଟୋ କମ୍ପ୍ୟୁଟର ଯୋଡି ଦେଇଛନ୍ତି ଇନ୍ସପେକ୍ଟର କମ୍ପ୍ୟୁଟରରେ ଫଟୋଟା ଯୋଡିଦେବା ଯଦି ସତ ହୁଏ ତାହେଲେ ରେଖା ଶ୍ରୀଦେବୀ ତାଙ୍କ ଫଟୋକୁ ଅଭିମନ୍ୟୁ ବାବୁଙ୍କ ଫଟୋ ସହିତ କମ୍ପ୍ୟୁଟରରେ ଯୋଡି ଦେଇଛନ୍ତି ନାଇଁ ସାର ଇଏ ସମ୍ପୂର୍ଣ୍ଣ ମିଛ କଥା ହଉଛି ନା ମିଛ କହୁଛି ହେଲେ ସେ ମିଡିଆ ବାଲା ତ ମିଛ କହିବେନି ଦେଖନ୍ତୁ ଇନ୍ସପେକ୍ଟର ଅଭିମନ୍ୟୁ ବାବୁଙ୍କ ନୋବେଲ ପ୍ରାଇଜ୍ ପାଇଥିବା ପରର ଫଟୋ ଆଉ ତାଙ୍କ ପାଖରେ ଏଇ ଯୋଉ ଭଦ୍ର ମହିଳା ବସିଛନ୍ତି ଇଏ ହଉଛନ୍ତି ତାଙ୍କ ସ୍ତ୍ରୀ ଏଥର ଆପଣ କହୁଛନ୍ତି ଇନ୍ସପେକ୍ଟର ଏଇ ଦୁଇ ଜଣଙ୍କ ଭିତରୁ ପ୍ରକୃତରେ ଅଭିମନ୍ୟୁ ବାବୁଙ୍କର ସ୍ତ୍ରୀ କିଏ ଦେଖନ୍ତୁ ରେଖା ଶ୍ରୀଦେବୀ ସବୁ ପ୍ରମାଣ ଗୁଡିକ ଯେତେବେଳେ ଆପଣଙ୍କ ବିରୁଦ୍ଧରେ ଯାଉଛି ମୋ ପ୍ରମାଣ ସେ ଅଭିମନ୍ୟୁ ବାବୁଙ୍କର ପ୍ରକୃତ ସ୍ତ୍ରୀ ଏକଥା ଏ ଘର ଚାକର ଶିବୁ କହିବ ଆଉ ମୋ ପୁଅ ଗୁଡୁ କହିବ ଦେଖନ୍ତୁ ମୋ ପୁଅ ଗୁଡୁକୁ ଦେଖନ୍ତୁ ଦେଖନ୍ତୁ ଠିକ ପଏଣ୍ଟ ଜାଗାକୁ ମୋ ବେବି ମାଟି ବସିଛି ଘର ବୁଡି ପାଣି ଆଣ୍ଠି ହେଲାନି ଘର ଭିତରେ କଣ କରୁଛ ଧାୟାତ ଗୁଡୁକୁ ଯାହା ପଚାରିବା କଥା ମୁଁ ପଚାରିବି କଣ ହେଇଛି ପୋଲିସ ବାବୁ ଏଠି ଏତେ ଲୋକ ଆପଣ ବି ଆସିଛନ୍ତି କଣ ହେଇଛି ତମେ ଏ ଘର ଚାକର ଶିବୁ ଆଜ୍ଞା କହିପାରିବ ଶିବୁ ଏଇ ଦୁଇ ଜଣଙ୍କ ଭିତରୁ ପ୍ରକୃତର ଅଭିମନ୍ୟୁ ବାବୁଙ୍କର ସ୍ତ୍ରୀ କିଏ କହିଛି ଶିବୁ ମୁଁ ତ ସେଇ କଥା ତମକୁ ପଚାରୁଛି କିଏ ତମେ ଆଉ ଏଠି କେସି କାହିଁକି ତମେ ଏମିତି ନାଟକ କରୁଛ ମୁଁ ସତ କହୁଛି ସାର୍ ଏଇ ହଉଛନ୍ତି ମୋ ବାବୁଆଣୀ ଏଇ ମୋ ମା ମା ଏଠି କାଇଁ ଠିଆ ହେଇଛ ଆଜି କଣ କିଛି ରୋଷେଇ ବାସ ହବନି ତମେ ଚାଲ ମୁଁ ଯାଉଛି ମାଂସ ଖାଇବୁ ଯା ଯିବ ଯେ ଗୁଡୁ ବାବୁ ହେଲେ ତମେ ତମ ମାଆଙ୍କୁ ଆମକୁ ଦିନେଇଲନି ଏଥର କୁହ ତମ ମା କିଏ ଏବଂ ମତେ ଭୋକ ଲାଗୁଛି ଖାଇକି ଦେବାଇ ଏହାପରେ ଆପଣଙ୍କର କିଛି କହିବାର ଅଛି ରେଖା ଶ୍ରୀଦେବୀ ବରଂ କୁହ ତମର ବୋଲି ତମେ ଅଭିମନ୍ୟୁ ବାବୁଙ୍କ ନୋବେଲ ପ୍ରାଇଜ୍ ଅର୍ଥକୁ ଆଶା କରି ଗୋଟେ ପ୍ଲାନ୍ କରି ଏଠିକି ଆସିଛ ଆଗ ତମେ ଚୁପ୍ କର ଦେଖନ୍ତୁ ରେଖା ଶ୍ରୀଦେବୀ ଆଇ ଆମ୍ ଅଣ୍ଡନ ଏଡି ସିଭିଲ କେସ୍ ଏଥର ଆପଣ କୋର୍ଟରେ ଆସ ନେଇ ପାରନ୍ତି ବିଶ୍ୱାସ କରନ୍ତୁ ମୋତେ ଅଭିମନ୍ୟୁ ବାବୁ ପ୍ରକୃତ ସ୍ୱାମୀ ଆପଣ ମୋତେ ବିଶ୍ୱାସ
ପ୍ରକୃତ ସ୍ୱାମୀ ସାର୍ ଚାଲିଲାନ ନେଲେ କିଏ କିଏ କଣ ହେଇଥିଲା ମୋର ପାରାଦ୍ୱୀପ ସମୁଦ୍ରରେ ମୋ ତଲଟା ବୁଡ଼ି କଙ୍ଗାଳୀ ଦାସ ଧନୀ ମହାପାତ୍ର ଓରଫ ମୋ ଶ୍ୱଶୁର ଯିବୁ କଣ ବେ ଏକା କୁଆଡେ ଚାଲିଯାଉଛୁ ତୋ ସ୍ନେହର ବେବିକୁ ସାଙ୍ଗ ଧରିବୁ ଯିବୁ ଆରେ ଘଟଣା କଣ ମୁଁ ତ କିଛି ବୁଝିପାରୁନି ହଉଛନ୍ତି କଙ୍ଗାଳୀ ଦାସ କର୍ଣ୍ଣଚୁଟ୍ରାର ଡାହାଣ ହାତ ରେଖାତ୍ରୀ ଦେବୀ ଏକ ଝିଅ ନୁହନ୍ତି କି ଇଏ ରେଖାତ୍ରୀ ଦେବୀଙ୍କର ବାପା ନୁହନ୍ତି ତାହେଲେ ରେଖାତ୍ରୀ ଦେବୀ ହେଉଛନ୍ତି ଅଭିମନ୍ୟୁ ବାବୁଙ୍କର ପ୍ରକୃତ ସ୍ତ୍ରୀ ଅଭିମନ୍ୟୁ ବାବୁଙ୍କୁ ଛାଡ଼ପତ୍ର ଦେଇ ଟଙ୍କା ଲୋଭରେ ମୋ ଭାଇଙ୍କୁ ମ୍ୟାରେଜ୍ କରିଛନ୍ତି କଙ୍ଗାଳୀ ଦାସ ମୋର ଭନୀ ମହାପାତ୍ର କର୍ଣ୍ଣ ଛୋଟା ନିର୍ଦ୍ଦେଶରେ ଏଇଟାକୁ ନିଜର ଝିଅ ବୋଲି କହି ମୋ ପୁଅ ସହିତ ପାହା ଦେଇଛି କେବଳ ସେତିକି ନୁହେଁ ଇନ୍ସପେକ୍ଟର କର୍ଣ୍ଣ ଛୋଟିଆ କଥାରେ ପଡ଼ି ଆମ ବାପା ପୁଅ ଦୁଇ ଜଣଙ୍କୁ ମିଛ ଯୌତୁକ ନିର୍ଯାତନା କେସ୍ରେ ଥାନାକୁ ବି ପଠେଇ ଡକ୍ଟର ଅମିତ୍ରାକୁ ବିଜୟ ଦାସ ଫୋନ୍ କରିନଥିଲେ ତାଙ୍କୁ ଫୋନ୍ କରିଥିଲେ ଏଇ କଙ୍ଗାଳୀ ଦାସ ଆଉ କର୍ଣ୍ଣ ଛୋଟିଆ ଆପଣ ଏ କଣ କହୁଛନ୍ତି ପିଙ୍କି ଦେବୀ ପିଙ୍କି ଠିକ ଅଛି ଇନ୍ସପେକ୍ଟର ବିଜୁ ତମେ ଏଠି ଭାଇ ସାରଙ୍କୁ ସତ କଥା ସାର୍ ବେଳେବେଳେ କଥା ଗୁଡାକ ମୁଁ ଭୁଲି ଯାଏ ସାର୍ ଏଥର ଭୁଲି ନାହିଁ ଆକୁ ଦେଖିଲା ପରେ ମୋ ମନ ପଡ଼ିଲା ଏଇ ସେଦିନ ଡାକ୍ତର ଆମ ଚଟିଟାକୁ ବ୍ରଏଲର କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ି ଦେଇଛି କାହିଁ ଚୁପ କରିଲୁ ଡକ୍ଟର ଅମିତ୍ରାକୁ ମୁଁ ମର୍ଡର କରିବେ ଆଉ ଡକ୍ଟର ଅମିତ୍ରାକୁ ମର୍ଡର କରୁଛୁ ତୁ କଣ ପ୍ରମାଣ ରଖିଛୁ ଅଛି କଣ ରଖିଛୁ ଏଇ ଦେଖନ୍ତୁ ସାର୍ କଣ ଦେବେ ଫଟୋ ଦେବେ ଡକ୍ଟର ଅମିତ୍ରା ମର୍ଡର ହେଇଥିବା ବେଳର ଫଟୋ କଙ୍ଗାଳୀ ଦାସ ତୁ ମରିଗଲା ରେ ରାମା ଏଥର ଫୁଟିଲା ବୋମା ଆଉ ପଳେଇ ଯିବା ବାମା ଏଇଠିକା ଧରିଲୁନି କଣ ବଡ ଯାଉଛୁ ମୁଁ ଗୁଜୁରାଟ ଦେବି କାହିଁ ସୁରାଟ ଯାଉନୁ କାହିଁ ସୁରାଟ ଦେବି ଯିବୁନି ମୁଁ ଯିବୁ ତାକୁ ରାଜର କରି କିଛି ଲାଭ ନାହିଁ ତା ବିଚାରଟା ପୋଲିସ ଟାଇପ୍ କରିବି କୁଆଡ଼େ ଯିବ ରେଖାଶ୍ରୀ ଦେବୀ ମୁଁ ତମକୁ ଦିନେ କହିଥିଲି ନା ମୁଁ ତମକୁ ନିଶ୍ଚିତ କାଠଗଡ଼ା ଭିତରେ ଛିଡ଼ା କରାଇଦେବି ଆଉ ଆଜି ହଉଛି ତାର ପ୍ରକୃତ ସମୟକପ୍ ପକେଇ ବିଚ୍ ରାସ୍ତା ଉପରେ ଚଲେଇ ଚଲେଇ ଥାନାକୁ ନେଇଆସ ହଁ ଶୁଣ ବିଜୁକୁ ଛାଡ଼ିଦେବ ଆଉ ମୁଁ ଦେଖୁଛି କର୍ଣ୍ଣ ଛୋଟାକୁ କଣ କଲେ ଜଲରେ ଟଙ୍କା ଟାଣ
तो भाउज कड़ा गला डाक ताकु मु ता पाखरे हाथ जोड़ी क्षमा मांगिले बापा डाक मा भाउज भीतर अछन डाक भाउज भाउज पापा कांचन को चिन्हिबारे भूल करथिले रे मा तू मते क्षमा करथे आपण ई कोन कोचंदे आपण जदी बनिकटे हात जोडी देबे मु छोटू होई जेबे बहु नाही बापा एथि पई केई दाई नोती एथि सुमो भाग्यर दोष आपण मते बहुले स्वीकार करचंती सेई मो पई जथेष्ट हला बा हला मु मानिली बिजू मौसा तम प्रति मु ढेर अन्याय करछि नाही मौसा नाही आज मु कहारी कथा सुनिबिनी मु जहां पहुची समस्त सुनो मौसा आसंता 10 तारिख दिन मो छ पिंकी सहित तमको विवाह हो मौसा पिंकी डेट फाइनल मार जाऊ छु बापा फाइनल बीजू को सागर ले जा बीजू को सागर ले जा कोची मो बहु पाखर भूल मागी ताकु सांगर नै घर को भूल मु नै मो किछि सुनिबिनी मो आ करे जाउछि मो बहु पाखर भूल मागी ताकु सांगर नै घर को हेलो बापा नै अनु बसा बांधिल ने ममता आधर बीतल आज तुम पी तुम नीच बसा को फेरी चुप तुमको एति अनुरोध तुमक जम्मा भूली जीवन तुमक तुम जम्मा भूली नाई रे शिव मा कौन के पु को भूली रही पारे मु तुम मान को देखा निश्चय आसबि हेले अभिमन बाबू को टंकार दायित्व मु तुम उपरे दे जाउति सेथिरे मो गुड्डु को पाठ पढ़ेब ता बापां को पड़े ता ना रखिब जाउछि गुड्डु नै बुझि जाय नै कर नै सते मु देखा पई निश्चय आसबि बुझि जाय अबुचा हो ना रे त न बुझि जाय गुड्डु बुझि जाउति आकाश
ଯାତ୍ରା ପ୍ରସ୍ତୁତ କରୁଛନ୍ତି ମୁଖ୍ୟ ସମାଜ ଧୂପକାଠି ନୂଆ ମେଗା ଧାରାବାହିକ। ସୂର୍ଯ୍ୟକାନ୍ତ ଛୋଟରାୟର ସାମ୍ରାଜ୍ୟଟା ଆଜି କର୍ଣ୍ଣର ହାତ ମୁଠାରେ। କିଏ ମୋ ଘର ଭିତରେ ଠିଆ ହେଇ ଏମିତି ହସୁଛି? ମୋ କର୍ଣ୍ଣ, ତୋର ଏତେ ସାହସ? ତୁ ମୋ ଘର ଭିତରେ ଠିଆ ହେଇ ହସି ଚାଲିଛୁ? ହସିବି, ଏଣିକି ସବୁବେଳେ ମୁଁ ଗଲେ ହସିବି। ମତେ ସାହାଯ୍ୟର ହାତ ବଢ଼େଇ ତୁ ମୋର ଏତେ ବଡ ସର୍ବନାଶ କରିଦେଇପାରିଲୁ, ଏଡ଼େ ବଡ ସୈତାନ ତୁ। ଏ ଶବ୍ଦଟା ଆପଣଙ୍କୁ ମୁହଁରେ ଶୋଭା ପାଉନି ମିଷ୍ଟର ଛୋଟରାୟ? ଆପଣ ନିଜେ ହଉଛନ୍ତି ଗୋଟା ସୈତାନ। ବର୍ଣ୍ଣ, ଆପଣ ନିଜେ ହଉଛନ୍ତି ବିଶ୍ୱାସଘାତ। ତାହେଲେ କଣ କରିବି, କଣ କରିବି? ଆପଣ କୋର୍ଟର କାଠଗଡ଼ାକୁ ପଠେଇଦେବି, ଡକ୍ଟର ଅମିତ ରାୟକୁ ଖୁନ କରିବ ଅପରାଧରେ, ଫାଶୀ ପାଇବୁ ତୁ ଫାଶୀ। ଆଉ ଆପଣ କଣ ଫୁଲମାଳ ପାଇବେ? ଫୁଲମାଳ କର୍ଣ୍ଣ, ଆପଣ ଖୁନ କରିନାହାନ୍ତି? ଆପଣ ଖୁନି ନୁହନ୍ତି? ମୁଁ ଖୁନ କରିଛି? ଏ ପ୍ରଶ୍ନଟା ଆପଣଙ୍କୁ ମନକୁ ପଚାରନ୍ତୁ, ଉତ୍ତରଟା ଠିକ ପାଇଛି। ନାଇଁ, ମୁଁ ଗାଡ଼ିକୁ ଖୁନ କରିନି। ଖୁନ କରିନାହାନ୍ତି? ନାଇଁ, ଖୁନ କରିନି। ପୂର୍ଣ୍ଣିମା ମଲା କେମିତି? ପୂର୍ଣ୍ଣିମା କୋଉ ପୂର୍ଣ୍ଣିମାକୁ ମୁଁ ଚିହ୍ନିନି କି ଜାଣିନି? ଜାଣିନ? ନାଇଁ ଜାଣିନି। ପୂର୍ଣ୍ଣିମା କିଏ ଚିହ୍ନି? ନାଇଁ, ପୂର୍ଣ୍ଣିମା କିଏ ଚିହ୍ନିନି, ଚିହ୍ନିନି, ଚିହ୍ନିନି। ତାହେଲେ ସୂର୍ଯ୍ୟକାନ୍ତ ଛୁଟିଲା, ଏ ପୂର୍ଣ୍ଣିମାର ମୁହଁକୁ ଦେଖି ଟିକେ ଭଲ କରି ଚିହ୍ନି ନିଅ। ତମଠୁ ତମେ ବଞ୍ଚିଛି। 20 ବର୍ଷ ତଳେ ଗୁଣ୍ଡା ଲଗେଇ ଯୋଉ ପୂର୍ଣ୍ଣିମାକୁ ମାରିଦେବାକୁ ବସିଥିଲେ, ସେଇ ପୂର୍ଣ୍ଣିମା ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇଛି। ସେଦିନ ମୁଁ ତମକୁ କହିଥିଲି ନା ସୂର୍ଯ୍ୟକାନ୍ତ ଛୋଟରାୟ, ମୋ ପୁଅକୁ ସାଙ୍ଗରେ ଧରି ମୁଁ ତମ ସାଙ୍ଗରେ ଲଢେଇ କରିବି ବୋଲି। ଆଜି ସେଇ ପୁଅ କର୍ଣ୍ଣ ତମରି ସାମ୍ନାରେ ଠିଆ ହେଇ, ଆଉ ସେଇ କର୍ଣ୍ଣ ଆଜି ଆପଣଙ୍କୁ ସବୁ ଗର୍ବ ଅହଙ୍କାରକୁ ଭାଙ୍ଗି ରୁଚି ଚୁରମାର କରିଦେଇଛି। ତମରେ ତମରେ ପୂର୍ଣ୍ଣିମା, ଏଇ କର୍ଣ୍ଣ ହଉଛି ତମରି ପୁଅ? ହଁ, ମୋରି ପୁଅ, ଆଉ ତମରି ପୁଅ କର୍ଣ୍ଣ। ମୋ ପୁଅ ଆଜି ତା ମା କଥାକୁ ରଖିପାରିଛି। ବାପା, ଆମେ ଯାହା ଶୁଣୁଛୁ ଆଉ ଯାହାଟା ଦେଖୁଛୁ ଏସବୁ କଣ ସତ ବାପା? ସୁମତ କହୁଛୁ ବାପା? ଏ କର୍ଣ୍ଣ ତାହେଲେ ମୋ ବଡ ଭାଇ? ସୁମତ ବହୁତ ବାପା, ଏ ମା ତୁମେ କହୁଛନ୍ତି ମୋ ଶାଶୁ? ବହୁତ ବାପା କହୁଛୁ? ସୁମତ ଦିଅନ୍ତୁ, ଆପଣଙ୍କ ପୁଅ ବୋହୂଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ କର୍ଣ୍ଣ, ଆଉ ତା ନହେଲେ ସେଇ ପାପ ପଙ୍କରେ ଆପଣ ଗୋଳେଇ ଘାଣ୍ଟି ହେଇ ମରିବେ। କର୍ଣ୍ଣ, ପାପକୁ ଲୁଚେଇଲେ ମହା ପାପ ବାପା। ସୁମତ କୁହନ୍ତୁ, ସୁମତ କୁହନ୍ତୁ, ଆପଣ ସତ କଥା କହିଛନ୍ତି ବାପା? କେବେ ମୁଁ ଶାଶୁର ସ୍ନେହ ପାଇନି, ତାଙ୍କୁ ଏତେ ନିକଟରେ ପାଇ ମୁଁ ଜମା ଛାଡ଼ିବିନି। କହିଦିଅନ୍ତୁ ବାପା, ସେ ମୋ ଶାଶୁ ବୋଲି ଆପଣ ମାନି ନିଅନ୍ତୁ, ମାନି ନିଅନ୍ତୁ ବାପା। ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି, ପ୍ଲିଜ୍ ବାପା, ପ୍ଲିଜ୍ ସତ କଥାଟା କହିଦିଅନ୍ତୁ। ପିଲା କିଛି ଦିନରୁ ଆଜି ପର୍ଯ୍ୟନ୍ତ ମୋ ମାର ସ୍ନେହରୁ ବଞ୍ଚିତ ହୋଇଥିଲି, ହେଲେ ଆଜି ଏଇ ମୟସ୍ତ୍ରୀ ନାରୀକୁ ମୁଁ କଣ ମା ବୋଲି ଡାକିପାରିବିନି? କୁହନ୍ତୁ ବାପା, ଇଏ କଣ ମୋ ମା ନୁହଁ? କରନ୍ତୁ, ଦୀର୍ଘ 20 ବର୍ଷ ତମର ବାପୁକୁ ଆଜି ନିଜ ମୁହଁରେ ସ୍ୱୀକାର କରନ୍ତୁ। ହଁ, ମୋ ପାପକୁ ମୁଁ ସ୍ୱୀକାର କରୁଛି, ମୋ ପାପକୁ ମୁଁ ସ୍ୱୀକାର କରୁଛି। ମୋ ସ୍ତ୍ରୀ ଏହାରି ବେକରେ ମୋ ମଙ୍ଗଳସୂତ୍ର ପିନ୍ଧେଇ ଦେଇଥିଲି, ଏହାରି ବେକରେ, ହେଲେ ସେ ମଙ୍ଗଳସୂତ୍ର କାହିଁ? ମଙ୍ଗଳସୂତ୍ର ଏଇ ସେ ମଙ୍ଗଳସୂତ୍ର ଦେଖନ୍ତୁ, ଇଏ ହେଉଛି ମୋ ମାଆର,
ହେଉଛି ଆପଣଙ୍କ ବୋହୂର। ନିଅନ୍ତୁ ବେରେ ସୁମନ୍ତ, ଏ ମଙ୍ଗଳସୂତ୍ରକୁ ମୋ ବୋହୂ ବେକରେ ପିନ୍ଧିକି। ହେଲେ ବାପା ବିମା ଅପରାଧୀ ସବିତାକୁ ତମେ କ୍ଷମା କରିଦେବ ପୂର୍ଣ୍ଣିମା। ହଁ ପୂର୍ଣ୍ଣିମା, ମଙ୍ଗଳ ସୂତ୍ରର ଅର୍ଥ କ'ଣ ମୁଁ ଆଜି ବୁଝୁଛି। ତମରି ମଙ୍ଗଳ ମନାସି, ଏ ମଙ୍ଗଳ ସୂତ୍ରକୁ ମୁଁ ଆଜି ତମରି ବେକରେ ପିନ୍ଧେଇଦେବି ପୂର୍ଣ୍ଣିମା, ତମରି ବେକରେ ପିନ୍ଧେଇଦେବି। ସୁମନ୍ତ ଭାଇ କାହିଁକି ଆଲୁ ମାନେ ମୋ ବୋହୂମାନଙ୍କ ବେକରେ ତୁ ମଙ୍ଗଳସୂତ୍ର ପିନ୍ଧେଇଦେ। ସ୍ୱୀକାର କରୁଛି ଏଇ କର୍ଣ୍ଣ, ଏଇ କର୍ଣ୍ଣ ହଉଛି ମୋରି ପୁଅ। ନାଇଁ, ମୁଁ କାହାର ପୁଅ ନୁହଁ, ମୋର ବାପର ପରିଚୟ ଦରକାର ନାହିଁ। ମୋ ଜନ୍ମ ହଉଛି ଡଷ୍ଟବିନ୍, ମୋର ବାସସ୍ଥାନ ହଉଛି ଫୁଟପାଥ, ଯୋଉଠି ଆସିଛି ଠିକ ସେଇଠି ବି ଚାଲିଛି। ନାଇଁ କର୍ଣ୍ଣ ନାହିଁ, ହେଲେ ତା ଆଗରୁ ମୁଁ ଆପଣଙ୍କୁ ଶେଷ କରିଦେଇଦେବି। ଏଇଭଳି ସୂର୍ଯ୍ୟକାନ୍ତମାନଙ୍କ ପାଇଁ ମୋର ଭଳି ହଜାର ହଜାର କର୍ଣ୍ଣମାନଙ୍କର ସୃଷ୍ଟି ପାଇଁ ଦାୟୀ। ଆଉ ସେଇ କର୍ଣ୍ଣମାନେ ଫୁଟପାଥ ଉପରେ ଜାରଜର ପରିଚୟରେ ବଞ୍ଚନ୍ତି, ପେଟ ପାଇଁ ଚୋରି କରନ୍ତି, ଡକାୟତ କରନ୍ତି, ପକେଟ୍ ବାହାର କରନ୍ତି, ଆଉ ଗାଡ଼ି ଚକ ତଳେ ଚାପି ହେଇ ମରନ୍ତି। ଅନାଥ ଆଶ୍ରମରେ ନିଜର ପିତୃତ୍ୱର ପରିଚୟ ପାଇବା ପାଇଁ ସେମାନେ ଖାଲି ଚିତ୍କାର କରନ୍ତି, ଚିତ୍କାର। ତେଣୁ ସେଇଭଳି ଦିନେ ସୂର୍ଯ୍ୟକାନ୍ତ ମୁଁ ଆଜି କେବେ ଛାଡ଼ିବିନି, ଆଇନ ବି ତତେ ଛାଡ଼ିବନି। କର୍ଣ୍ଣ ଚୋଟ୍ରାଏ, ଚୁପଚାପ ସେ ରିଭଲଭରଟା ମୋ ହାତକୁ ଦେଇଦେ, ତା ନହେଲେ ମୁଁ ବି ତତେ ବାଧ୍ୟ ହୋଇ ଗୁଳି କରିବି। କର୍ଣ୍ଣର ଜନ୍ମ ତ ମରିବା ପାଇଁ ଏ ସୂର୍ଯ୍ୟଟା ଏଇଠି ଅସ୍ତ ହବ ନା। କର୍ଣ୍ଣ ସେ ଭୁଲ ତ କର୍ଣ୍ଣ, ସେ ଭୁଲ କର୍ଣ୍ଣ, ଏ କର୍ଣ୍ଣ କର୍ଣ୍ଣ ତୁ ପରା ମୋ ପୁଅ, ମୁଁ ପରା ତୋ ମା। କେତେ ଦିନ ପରେ ଯେତେବେଳେ ମୋ ମଙ୍ଗଳ ସୂତ୍ରକୁ ମୁଁ ଫେରି ପାଇଛି, ତୁ ପୁଣି ତାକୁ ଅନ୍ଧେଇ ଦେବାକୁ ବସିଛୁ। ଆରେ କର୍ଣ୍ଣ ପରା ମହାଦାନୀ, ତା ପାଖରୁ କେହି କେବେ ଖାଲି ହାତରେ ଫେରିନି। ମୁଁ ଆଜି ତୋ ପାଖରେ କାନି ପତେଇ ଭିକ ମାଗୁଛି ରେ କର୍ଣ୍ଣ, ଭିକ ମାଗୁଛି ତତେ, ମୋ କାନିକି ତୁ ପୂର୍ଣ୍ଣ କରିଦେ ରେ, ମୋ କାନିକି ତୁ ପୂର୍ଣ୍ଣ କରିଦେ, ପୂର୍ଣ୍ଣ କରିଦେ ମୋ କାନିକି। Thank you.
मो मा कन्या दान देवी ये कौन नौ तो मा कन्या दान दबो तो मा कन्या को सिया जी भरी दबो तो मा कन्या को सिया जी भरी दबो हेलो मा मो जो दान देवी तो कानी रे जागा हो दिलो मा तो कानी आज जागा हो